ये भी तो ठीक है। जय जगन्नाथ, शुभ संध्या। चतुर्भुजो जगन्नाथ कंठशोभित कौस्तुभ पद्मनाभो देवगर्भ चंद्र सूर्यो विलोचन जगन्नाथ लोकनाथ नीलाद्रेश परोहरि दीन बंधु दयाल सिंधु कृपालुर्ज रक्षक कम्बुपाणी शक्रपाणी पद्मनाभो नरतम जगतापालको व्यापी सर्वव्यापी सुरेश्वर लोकराजो देवराजो शक्रभूपश्च भूपति नीलाचल पतिर्नाथ कृतान्त पुरुषोत्तम ताक्षोदेयो कल्पतारु विमला प्रीतिवर्धन बलभद्रो वसुदेवो माधव मधुसूदन परम कारुणिक अनंत कोटि ब्रह्मांडर मौनमणि कोटि कोटि ओडियांकर हृदयर आराध्य देवता समग्र विश्व चराचर स्रष्ट आनंद कंद परमानंद सचिदानंद अखिल रसघन विग्रह विश्व वेदनार वेद्य देवादि देव श्री श्री जगन्नाथंकर चरण कमल रे ए अकिंचनर कोटि कोटि प्रणाम। जय जगन्नाथ। आजिर ए पुण्य तिथि ओडिसा संगीत जगतर बादशाह एक अम्लान प्रतिभा लोकप्रिय गायक गीतिकार संगीतज्ञ जुब मानसर एक आदृत चेहरा सर्व पुरातन सहर माटीर भल पाउथिबा सेई सहरर माटीर बासनाको अक्षय महांति एक चर्चित चेहरा श्राद्ध दिवस नवेम्बर 17 तारीख ठीक आज को 21 वर्ष तले 2002 मसीहा रे ओडिसा रो माटी पानी पवन रे लीन होइबा परिचित नाटी खोका भाई आज ओडिसा राज्य भारत स्काउट गाइड संस्थार महाविद्यालय स्तरीय रोभ रेंजर दल महर्षि महाविद्यालय भुवनेश्वर निजको गौरवान्वित मन करुची ए पूज्य पूजारे अग्रणी भूमिका निभेइथिबारु मु डॉक्टर नमिता पटनायक राज्य सहकारी कमिशनर गाइड तथा अध्यापिका अर्थनीति विभाग महर्षि महाविद्यालय आज 184 तम जातीय आवासीय कार्यक्रम एक बिंदु जोग देइथिबा समस्त अक्षय स्मृति रे शामिल होइतिबा दर्शक मानकु स्वागत करुची शुभेच्छा जणाउची शुभकामना जणाउची। प्रथमे एई गूगल बोर्ड रे मु आज स्वागत करबी सम्माननीय मुख्य अतिथि बरेण्य अतिथि ओडिया सिनेमा को एक नूतन दिगंत देइथिबा एक नुआ दिगंत रे पहुंचेइथिबा वर्षियान अभिनेता जातीय तथा अंतर्जातीय स्तर रे जणे उच्चाभिलाषी चलचित्र निर्देशक प्रयोजक तथा सम्मानस्पद राज्यसभा सांसद श्रीयुक्त प्रशांत नंद महोदय को नमस्कार सर। परे परे स्वागत करिबे भारतीय प्रशासनिक सेवारु अवसर नेइथिबा वरिष्ठ प्रशासक वर्तमान समय रे ओडिया भाषा साहित्य और संस्कृति रे रुचि रखिथिबा एवं अक्षय महांती को अति अंतरंग भाव रे भेटिथिबा देखिथिबा एवं तांक विषय रे जानिथिबा श्रीयुक्त प्रसन्न कुमार होता महोदय को नमस्कार सर। स्वागत जनईबी सुदूर लंडन रु आम सह जोड़ी हेबे आउ किछि समय भितरे श्रीयुक्त देवदास छोटराय महोदय को विशिष्ट गीतिकार प्राक्तन कुलपति तथा भारत सरकार जने अवसर प्राप्त वरिष्ठ प्रशासक जे कि निजर रचना माध्यम रे ओडिसा माटी रे चहल सृष्टि करथिले एक अप्रतिद्वंदी विशिष्ट गीतिकार भाबे स्वागत करबी डॉक्टर अरुण पंडा महोदय को दीर्घ 36 वर्ष भारतीय प्रशासनिक अधिकारी भाव अनुभूति नियारा कार्यशैली
ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ କେତେବେଳେ ପଲିସି ତ କେତେବେଳେ ଷ୍ଟ୍ରାଟେଜି ଫର୍ମୁଲେସନ୍ ସେଇ 3 ବର୍ଷରେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ହେଉ ବା 7 ବର୍ଷର ହେଲ୍ଥ ସେକ୍ଟରରେ କାର୍ଯ୍ୟକ୍ରମ ହେଉ ବା 5 ବର୍ଷର ହାଉସିଂ ଏବଂ ଅର୍ବାନ୍ ଡେଭଲପମେଣ୍ଟର ଅନୁଭୂତି ହେଉ ପ୍ରତିଟି କ୍ଷେତ୍ରରେ ନୂତନତ୍ୱର ପରିଧି ସୀମାହୀନ ଆଉ ଅବ୍ୟକ୍ତ ଅବସର ପରେ ନିଜକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାରେ ତାଙ୍କର ଯୋଉ ପେସା କେତେବେଳେ ବୋର୍ଡ ଅଫ୍ ଟାଟା ପାୱାର ସାଉଥ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ହଉ ବା ନର୍ଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ହଉ ସବୁଥିରେ ସେ ଜଣେ ନିର୍ଦ୍ଦେଶକ କିନ୍ତୁ ମିନିଷ୍ଟ୍ରି ଅଫ୍ ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡିୟମ୍ ଏଣ୍ଟରପ୍ରାଇଜ୍ରେ ଯେତେବେଳେ April 30, 2020ରେ ଅବସର ନେଇଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀ କହିଥିଲେ ୟୁ ଆର୍ ରିଟାୟାର୍ଡ ବଟ୍ ନେଭର୍ ଟାୟାର୍ଡ ତେଣୁ ଭାରି ଖୁସି ଲାଗେ ଏ କଥା ଶୁଣିଲେ ହେଲେ ନିଶାରେ ଜଣେ ସଙ୍ଗୀତ ପ୍ରେମୀ ବିଭିନ୍ନ ସଙ୍ଗୀତ ଅନୁଷ୍ଠାନ ସହ ଜଡିତ ଡକ୍ଟର ଅରୁଣ ପଣ୍ଡା ନିଜକୁ ଭାଗ୍ୟବାନ ମନେ କରନ୍ତି ଯେତେବେଳେ ସାମିଲ ହୁଅନ୍ତି ବିଭିନ୍ନ ସାଂସ୍କୃତିକ ପରିବେଶରେ ସ୍ୱାଗତ ଜଣାଇବି ଯୁବ ପ୍ରଶାସକ ଜଣେ ବାଗ୍ମୀ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବରେ ନୂତନ ଦାୟିତ୍ୱ ନେଇ ଓଡ଼ିଶାର 4-4ଟି ମୁଖ୍ୟ ବିଭାଗର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଶ୍ରୀ ଦିଲୀପ ରାଉତରାୟଙ୍କୁ ଜଣେ ମିଷ୍ଟଭାଷୀ ଲୋକ ସମ୍ପର୍କ ସ୍ଥାପନକାରୀ ଭେରି ପପୁଲାର ପ୍ରଶାସକ ସ୍ୱାଗତ କରୁଛି ପ୍ରଫେସର ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ମନୋରମା ବିକ୍ରମ ମହାପାତ୍ରଙ୍କୁ ଜଣେ ଉଚ୍ଚକୋଟୀର ସାହିତ୍ୟିକ କବି ସମାଲୋଚକ ପ୍ରାବନ୍ଧିକ ଏବଂ ଗୀତିକାର ଆସନ୍ତୁ ଏ ସମସ୍ତଙ୍କ ସହିତ ଆମେ ଭେଟିବା ଆମେ ସେଇମାନଙ୍କୁ ସ୍ୱାଗତ କରିବା ଯେଉଁମାନେ ଆମ ଗହଣରେ ଆଜି ଏ ପୁଣ୍ୟତିଥିରେ ଅମ୍ଳାନ ପ୍ରତିଭା ପ୍ରତି ନିଜର ସ୍ୱରଚିତ ଗୀତ ଅକ୍ଷୟ ମହାନ୍ତିଙ୍କର ସ୍ୱରଚିତ କବିତାରେ ଆମମାନଙ୍କୁ ଶ୍ରଦ୍ଧାସୁମନ ଜଣେଇବେ ଏବଂ ଆମ ଗହଣରେ ରହିବେ ସେମାନଙ୍କୁ ସେମାନଙ୍କ ଭିତରେ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଅତି ଆପଣାର କହିଲେ ଅତ୍ୟୁକ୍ତି ହୁଏନି ବିଭୁ ଭାଇ ସମ୍ମାନପ୍ରଦ ସୁସ୍ମିତା ଅପା ଏବଂ ପୂଜ୍ୟ ପ୍ରଶାନ୍ତ ଭାଇନା ଆଦରଣୀୟା ଅନନ୍ତ ଅନ୍ତରା ଚକ୍ରବର୍ତ୍ତୀ ଏବଂ ସମ୍ମାନସ୍ପଦ ସୌରଭ ଭାଇ ଏବଂ ଅତି ଆଦରର ଯୁବ ପ୍ରତିଭା ବିଷ୍ଣୁ ମୋହନ କବି ଶ୍ରୀ ଆମର କଟକରେ ଅବସ୍ଥିତ ଶ୍ରୀ ମା ଅରବିନ୍ଦଙ୍କର ଗୋଟେ ଗବେଷଣା କେନ୍ଦ୍ର ଯୋଉ ମହାବିଦ୍ୟାଳୟ ରହିଛି ତାର ଅଧ୍ୟାପିକା ଅଧ୍ୟାପକ ଶ୍ରୀଯୁକ୍ତ ସଂଗ୍ରାମ ମିଶ୍ର ମହୋଦୟ ଏବଂ ତାଙ୍କ ସହିତ ରହିଛନ୍ତି ବିଧୁଭୂଷଣ ମିଶ୍ର ମହୋଦୟ ଝାଡ଼ଖଣ୍ଡରୁ ଯିଏ କଣ୍ଟ୍ରୋଲର ଅଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିର ଏ ସମସ୍ତଙ୍କ ସହିତ ଆମେ ପାଇବା ଆଉ ଜଣେ ଅକ୍ଷୟ ମହାନ୍ତିଙ୍କୁ ସେଇ ଅକ୍ଷୟ ମହାନ୍ତି ହଉଛନ୍ତି କିପରି ଅକ୍ଷୟ ମହାନ୍ତି ସେ ତାଙ୍କର ଯେତେବେଳେ ଅଭିଭାଷଣ ରଖିବେ ଆମ ସମସ୍ତଙ୍କୁ ଧନ୍ୟବାଦ ଦେବେ ଆମେ ସେତେବେଳେ ଜାଣିବା ଏବଂ ଏ ସମସ୍ତଙ୍କ ସହିତ ଆଉ ଜଣେ ପରିଚିତ ବ୍ୟକ୍ତିତ୍ୱ ଯିଏ ଆଜିର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବେ ସେ ହଉଛନ୍ତି ଅତି ପ୍ରିୟ ଆମର ଅକ୍ଷୟ ମହାନ୍ତିଙ୍କର ଅତି କ୍ଲୋଜ୍ ଅତି ନିଜର ସେ ହଉଛନ୍ତି ଡକ୍ଟର ଚିନାମଣି ସଞ୍ଜୀବ କୁମାର ଆଜିର ଏଇ କାର୍ଯ୍ୟକ୍ରମରେ ସେ ମଡରେଟର କାର୍ଯ୍ୟ କରିଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ମଞ୍ଚକୁ ତେବେ ସଦାସୁମନ ଜଣେଇବା ସଦାସୁମନ ଜଣେଇବା ପୂର୍ବରୁ ମୁଁ ଏତିକି ଅନୁରୋଧ କରିବି ଆମେ ସମସ୍ତେ ଗୋଟିଏ ମିନିଟ୍ ପାଇଁ ଯିଏ ଯୋଉଠି ବସିଛେ ଆଖି ବନ୍ଦ କରିବା 2 ମିନିଟ୍ ପାଇଁ କି ଆମେ ତାଙ୍କୁ ମନେ ମନେ ଅନ୍ତରର ସହିତ ଶ୍ରଦ୍ଧା ଜଣେଇବା ଏବଂ ତା ସହିତ ଆମେ ଏଇ କାର୍ଯ୍ୟକ୍ରମରେ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ତାଙ୍କୁ ଶ୍ରଦ୍ଧା ଜଣେଇବା ସେ ଲାଗି ମୁଁ ଅନୁରୋଧ କରିବି ସମସ୍ତେ
କେବେ ତମେ ନାହଁ କେବେ ମୁଁ ନାହିଁ ଏ ହଉଛି ଆଜିର ଶୀର୍ଷକ କେବେ ତମେ ନାହଁ କେବେ ମୁଁ ନାହିଁ କେବେ ତମେ ନାହଁ କେବେ ମୁଁ ନାହିଁ ସେଇ ଦୀପ ଅଛି ସେଇ ଫୁଲ ଅଛି ସେଇ ଦୀପ ଅଛି ସେଇ ଫୁଲ ଅଛି ହେଲେ ଆମ ଏ କାହାଣୀ ଶୁଣିବା ପାଇଁ କି ହେଲେ ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନାହ କେବେ ମୁଁ ନାହିଁ କେବେ ତୁମେ ନାହ କେବେ ମୁଁ ନାହିଁ ଏକ ଅଜଣା ପଥର ପଥିକ ଆମେ ଅନେକ ଫୁଲର ସୁଗନ୍ଧ ତଳେ ସବୁଜ ଦୁବଘାସର ଗାଲି ଜାନାଲି ଟୁକ୍ ଟୁକ୍ ସେ ସାଧବ ବହୁର ଧୀର ମନ୍ଥର ଗତି ଭସା ମେଘର ଟୁପ୍ ଟୁପ୍ ବରସା ସର ସବୁକିଛି ଆଳସୀ ଫୁଲର କିନ୍ତୁ କିନ୍ତୁ ସେଇ ଗୋଟିଏ କଥା କିଏ ନାହିଁ ତୁମେ ନାହଁ ଆଉ ତୁମେ ବି ନାହଁ ଆଜି ଏଇ ପରିପ୍ରେକ୍ଷୀରେ ଆମର ଆଭାସୀ କାର୍ଯ୍ୟକ୍ରମର ବିଷୟବସ୍ତୁ ଆଜି କେବେ ତମେ ନାହଁ କେବେ ମୁଁ ନାହିଁ ଏଇ ଶୀର୍ଷକଟି ଆମ ସମସ୍ତଙ୍କୁ ପ୍ରେରଣ କରିଛନ୍ତି ବା ଉଦ୍ଭାସିତ କରିଛନ୍ତି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଶାନନ୍ଦ ମହୋଦୟଙ୍କୁ ସ୍ୱପ୍ନ ସାଗରରେ ଯେତେବେଳେ ଶାମୁକାକୁ ଦେଖୁ ସେତେବେଳେ ଏ କବିତାଟି ମନେ ପଡୁଥିଲା ତେଣୁ ଦୁଇ ପଦ ସାଧାରଣ ବକ୍ତବ୍ୟ ଭାବରେ ବୋଲିଦେଲି ମୁଁ ଜଣେ କବି ନୁହେଁ ବା ମୁଁ ଜଣେ ଗୀତିକାର ନୁହେଁ ବା ମୁଁ ଜଣେ ମ୍ୟୁଜିକ୍ ଲଭର ଭଲ ପାଏ ଗୀତ ଶୁଣିବା ପାଇଁ ଏବଂ ହଜିଯିବା ପାଇଁ ତେବେ ଅକ୍ଷୟ ମହାନ୍ତି କାହିଁକି ତାଙ୍କ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ ଚର୍ଚ୍ଚାର ବିଷୟବସ୍ତୁ ଜଣେ ବନ୍ଧୁ ଅକ୍ଷୟ ମହାନ୍ତି ଆଜି ଆମ ସାଙ୍ଗରେ ଅଛନ୍ତି ସେ ନିଶ୍ଚିନ୍ତ ତାଙ୍କ ବିଷୟରେ କହିବେ ସୃଜନ ଆକାଶ ଥିଲା ସୁନୀଳ ସ୍ୱପ୍ନୀଳ ଅନୁଚିନ୍ତାର ପରିଧି ଥିଲା ସୀମାହୀନ ଯେଉଁଠି ପଡିଥିଲା ତାଙ୍କ ପାଦ ତାହା ପାଲଟି ଯାଇଥିଲା ତାଙ୍କ ସାମ୍ରାଜ୍ୟ ଆଧୁନିକ ଓଡିଆ ଗୀତର ସଠିକାଗାର ଶବ୍ଦ ଓ ଲୁଣ୍ଠନ ସୈଦିକ ବିଭବ ଆଦିର ବିରଳ ସ୍ଥପତି ସେ ଆଉ କିହେ ନିଅନ୍ତି ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ବଞ୍ଚିଥିଲା ବେଳେ ସେ ଥିଲେ ଓଡିଆ ହୃଦୟର ସ୍ପନ୍ଦନ ମୃତ୍ୟୁ ପରେ ବି ସେ ଆସନ୍ତୁ ତାଙ୍କୁ ବିଚ୍ୟୁତ ସେ ଆସନରୁ ତାଙ୍କୁ ବିଚ୍ୟୁତ କରିପାରେ ନାହିଁ କେହି ଏକାଧାରାରେ ସେ ଥିଲେ ଗାଳ୍ପିକ ଔପନ୍ୟାସିକ ସମାଲୋଚକ ଗୀତିକାର କଣ୍ଠଶିଳ୍ପୀ ସଙ୍ଗୀତଜ୍ଞ ଏବଂ କବି ଓ ଗାୟକ ତେବେ ଆସନ୍ତୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ସେଇ ସଙ୍ଗୀତ ସମାଜର ସମ୍ରାଟ ଶ୍ରୀ ଅକ୍ଷୟ ମହାନ୍ତିଙ୍କୁ ତାଙ୍କର ଏକୋଇଶତମ ଶ୍ରାଦ୍ଧ ଦିବସରେ ପ୍ରଥମେ ମୁଁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମକୁ ଆଗେଇ ବଢେଇ ନେବା ପାଇଁ ଆଜିର କାର୍ଯ୍ୟକ୍ରମର ମଡରେଟର ଡକ୍ଟର ଜେନାମଣି ସଞ୍ଜୀବ କୁମାରଙ୍କୁ ଏବଂ ସେ ଅନୁରୋଧ କରିବେ ଏଇ ଆଜିର କାର୍ଯ୍ୟକ୍ରମକୁ କିପରି ଭାବରେ ଆଗେଇ ନେବା ପାଇଁ ଓଭର ଟୁ ଡକ୍ଟର ଜେନାମଣି ମହୋଦୟ ଅନମ୍ୟୁଟ ସାର୍ ପ୍ଲିଜ ଅନମ୍ୟୁଟ ହ୍ୟାଲୋ ୟେସ୍ ସାର୍ ହ୍ୟାଲୋ ସମସ୍ତଙ୍କୁ ମୋର ନମସ୍କାର ମୋ କଥା ଶୁଣା ଯାଉଛି ୟେସ୍ ସାର୍ ସମସ୍ତଙ୍କୁ ମୋର ନମସ୍କାର ଆଜିର ଏ ଗୋଟେ ଅଭୁଲା କାର୍ଯ୍ୟକ୍ରମ ଯୋଉଠି ଆମେ ଏକୋଇଶତମ ଶ୍ରାଦ୍ଧବାର୍ଷିକ ପାଳନ କରୁଛୁ ଅକ୍ଷୟ ମହାନ୍ତିଙ୍କର ଆସନ୍ତୁ ପ୍ରଥମେ ଗୋଟେ ବିଷ୍ଣୁ ବନ୍ଦନାରୁ ଆରମ୍ଭ କରି ଆମେ ଯିବା ଆମର ସଙ୍ଗୀତ ଶିଳ୍ପୀ ମାନଙ୍କ ପାଖକୁ ଅକ୍ଷୟ ମହାନ୍ତି ପ୍ରଥମେ ବିଷ୍ଣୁ ବନ୍ଦନାରୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରୁଛି ସନ୍ତକାରଂ ଭୁଜଗଶରଣଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ସର୍ବଲୋକେକନାଥ ଓ ଶାନ୍ତି
शांति शांति मु विभुदास को अनुरोध करी से प्रथमे आज गोटे भजन जो आरंभ करेंगे से भजन रशेषता हूँ ओडिया चलचित्र प्रथम नारी कवि विनोदिन देवी गीतर को रचना करते श्रीजगन्नाथ चलचित्र जो थे अक्षय महांती संगीत निर्देशना देते से गीतटी से तो भकत भाव बंधारे से तो भकत जीवन धन तूता को खोजिले से खोजे से तो हृदय चंदन कणा कर नहीं मन से तो भकत भाव बंधारे से तो भकत जीवन धन अक्षय महांती गीत को श्रीजगन्नाथ चलचित्र कंठशिल्पी थे सी हूँ दक्षिण भारत हिंदी चलचित्र प्रच्छदपट नायिका एस जानकी किंतु जेहेतु संगीत को से निविड़ भाव भल पाते बहु स्टेज कार्यक्रम निजे रेकर्डिंग करते अक्षय महांती निज स्वर से आसतु विभाई को आमंत्रण करी विभाई को आमंत्रण करी गीत परेषण करेंगे से तो भकत भाव बंधारे से तो भकत जीवन धन यही कही रखे निकटरे विनोदिन देवी आम गहणी ना महाजन कथा मन पक 1965 अक्षय महांती प्रथम चलचित्र निर्देशन बहु गीत जो गीत आज समस्त मन अच्छी गीत रिकार विनोदिन देवी रकत टलम खईर पांच फल कहल साधव बाणी एक देशर फल आसत भाई आम सहित जोगदे नमिता सहित जोगाजोग कर ना किसी विभु भाई आम सहित जोगाजोग कले नमिता शुणा जा हाँ विभाई से गोटे लिंक रे दउछन से गोटे स्टेज रे बोलुछन से सेठी आम संगे रे लिंक रे आसीबे बोली ले आमे कार्यक्रम टिक आगेवा सौरभ मध्ये प्रेजेंट करन सहित हाँ मु भाबुछी आपण सौरभ नायक अरुण संग तो आरंभ कर दियो हटा रहो ना अरुण सर भी अछन अरुण संग को तल दबा अरुण संग दियन त हां मेट कहे रखे व्यू व्यू हंगर टिक देरी होत तनो प्रशांत नंद जने व्यक्तित्व गहन अच्छा जी कि मुझे प्रथम आग टे शुणते प्रथम पाखु अक्षय महांती विषय एवं तापरे अन्य माने बोलते अन्य माने कहते मुझे आल हाँ तेणु मत प्रथम मोर अनुरोध मत आग कहतुनि गायबापी कि आग मिस्टर प्रशांत नंद को कहतु मुझे आज प्रकृत बहुत लोक को शुणापी बहुत मानते गीत शुणापी अदरवैज शुणापी तेणु अनुरोध करी जदि आपने समस्त ठीक भावती प्रथम आग प्रशांत नंद महोदय आगे प्रथम शुणा दरकार प्रसन्न हुता सर अच्छा अन्य मैंने अच्छा से देवदास छोटराय सर जॉइन करेंगे आप कहे से पाखु खुब शीघ्र टे शुणी कि गोटे गीत किसी जन कह गीत कहे एमती कले भी हम तेणु जो प्रकार आप भावे ठीक से कर प्रथम आग कले भल जहाँ कहते स्वागत योग्य निश्चिंत भाव स्वागत कर आमर जहाँ कहले कि वक्तव्य रझे कि संगीत रेणु प्रथम आम वयोज्येष्ठ प्रशांत नंद महोदय प्रशांत नंद को इनभाइट कर प्रशांत नंद को आमंत्रण कर प्रशांत भाईना कहीं आसुना स्क्रीन रे सिले कि अच्छी हाँ प्रशांत आज नमस्कार आप
माने आपर जते जण जॉइन करछंती समस्तंगर डिमांड रहिछि प्रथमे आरंभ करिवे प्रशांत भाईना तापर अन्यन कथा पर खाजिबो एई गोटे कथा कहिबी आपनगर मने थई पारे 2002 मसिया नवंबर 17 तारीख जो लीजेंडरी फिगर जे अक्षय महांती एतो चली गले आपण पेपर अन्यन जगह रे गुटी कथा वक्तव्य देथिले बा लेखिथिले से कथा मध्य मोर आज मन पड़े आपण कहिथिले ओडिसा भाग्य थिला आगो अक्षय मिलिथिला ओडिसा रो दुर्भाग्य पड़िला अक्षय सबुजन पई छोडाय गला ए वक्तव्य अत्यंत भल पाउथुआ लोक हि कहि पारे जे अक्षय महांती सहित आपण अतप्रत भाव जड़ीच सबुठार बड़ कथा होची अक्षय महांती थिले प्लेबैक सिंगर किंतु अभिनय करूथिले प्रशांत से माटीर मणिषर गोटे कथा मन पड़े उड़ी गले सहित अक्षय महांती बस सहित आपण जो अभिनय एते निखुण थिला एबे मध्ये आमे ताकु एपर्यंत मो आखे झलसी उठुची जे प्रशांत भाईना से कांधरे से जो गोटे पुटुली पकई एबे उड़ी जाऊला गेंडाड़िया झाड़ी देले पर जो गीत आपंकर भयस एते जोड़ी होता से थिले प्लेबैक सिंगर सी पथपटे थिले आपण किंतु अभिनय करथिले समस्त किंतु भावुथिले सती प्रशांत ही तो बुझुचंदी भाईना आज आपण पाखरु कार्यक्रम आरंभ आगे समस्त को नमस्कार विशेष करी आउ जने जीव बंधु जी अछंती प्रसन्न होता जहां को मु टोका टोका लागुची ताकु मध्य मु नमस्कार एतने जणौची जे बहुत दिन हलाने देखा ही नहीं से न देखा हवा दिन गुड़ा को नमस्कार करुची प्रसन्न आउ अन्य समस्त अछंती अक्षय महांती विषय चर्चा करने अक्षय महांती विषय कह जहाँ को पचारे ओडिशा सीए कि ना कि समय आपदे विषय मु नुआ कथा किसी कहीपर मोर खाली मन अच्छे 2002 मसीह जो सका खबर आसला जे कखा भाई नहांती बोली मुझु भुवनेश्वर दौड़ी गली दौड़ जाके मो प्रथम काम थी तक तो स्टेट ऑनर मिलवा कथा से स्टेट ऑनर कौट मिल कमी एक कथा बहुत अभ्यास ना तथा जेहेतु मुझे सरकार से होगा किटा कौन जथेष्टापर मु कहली ना बर्तमान मु अक्षय भाई को धरिकी अक्षय भाई का शब नुह अक्षय भाई को धरिकी सी जो जो जगह भल लगुला मुतक बुले कटक सब गलिकंदी जो गलिकंदी को सी जाऊे से गलिकंदी जी तापर से गलिकंदी में नहीं मुझे पहुंचली सती चौर से मोर कौन रहा कथा मोर से कथा रहा जे से जानी पार नले जे ये जो ट्रक रे फूल सजा है जहाँ को नापी कि प्रसन्नता अन्य मैंने ठिया से जानी पार ना जे ये फूल सजा गोटे मेढ़ नुह कि मुसलमान मानकर जो ताजिया बाहर कटक रे ये ताजिया नुह ये हूँ गोटे इतिहास जहाँ को लेकिन जाऊँच इतिहास ही जा तेणु जेहेतु से एक जानी पार नथिले कटक कौन सी लोक से हेतु सेमती लक्ष लक्ष लोक हजार हजार लोक नथिले कहीं नथिले बोली मोर दुख नथिला दुख थिला एथिपई कि जे जे भी ठिया होता से कहला अरे किए अकमान चली गला कि अरे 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 से कटक आरे आरे बुझी जाए हुए जे केत बड़ शून्य स्थान हो चलीगला तापरे मु से समय अपेक्षा कली जिते बड़े शब दाह हब नि लगला मुहरे आउ सड़क अन पल आसली भूली गली जे अक्षय महांती मरी जाइए से एक वर्ष है मुझ श्राद्ध दिवस को जाए कारण एवं आज भी काली भी नमिता को मुझे कहली ये कौन स्मृतिर अक्षय
ସ୍ମୃତି କଣ କାହା ପାଇଁ ସ୍ମୃତି ଯେଉଁ ଅଛନ୍ତି ବର୍ତ୍ତମାନ ନାହାନ୍ତି ପୁଣି ଆସିବେ ତେଣୁ ସମୟ ନାଁଟା ରହିଲା କେବେ ତୁମେ ନାହ କେବେ ମୁଁ ନାହିଁ କିଏ ରହିବ କେଠି କିଏ ବି ରହିବେନି ଆମମାନେ ଯେତେ ପ୍ରସନ୍ନ ମତେ ଟୋକା ଟୋକା କହିଲେ ବି ନା ସିଏ ନା ମୁଁ ଆମମାନେ ଜାଣିଛୁ ଆମେ ଦିନମାନ ସବୁ ଗଣୁଛୁ କିନ୍ତୁ ସେ ଗଣିବାରେ ବ୍ୟସ୍ତ ନାହୁଁ ସେ ଅନ୍ୟ କାମରେ ବ୍ୟସ୍ତ ଅଛୁ ଯେମିତି ଆମର ମନେ ନ ପଡ଼ିବ ଯେ ଆମର ବି ପାଖେଇ ଆସିଲାଣି ଯିବାକୁ ବୋଲି ଏବଂ ତାରି ଭିତରେ ଯେତେବେଳେ ଏ ଟାଇଟଲଟା ରହିଲା କେବେ ତୁମେ ନାହ କେବେ ମୁଁ ନାହିଁ ସେତେବେଳେ ମୁଁ ଯୋଉ କଥା କହିବି ଅରୁଣ ବାବୁ ଆଉ ଅନ୍ୟମାନେ ଯୋଉମାନେ ଅଛନ୍ତି ମୁଁ ତ ତାଙ୍କୁ କହିପାରିବିନି ମୁଁ ତ ସେ ହକା ଭାଇକି କହିବି ଖୋକା ଭାଇକି କହିବି ଖୋକା ଭାଇକି କହିବି ପଚାରିବି ତମ ସାଙ୍ଗରେ ମୋର ଦେଖା ହେଲା କେବେ ଯେ ଆଜି ମତେ ତମ କଥା ମନେ ପଡିକିରି ବହୁତ ନିଜର ନିଜର ଲାଗୁଛି ଏଇ ଯେ ପରିବେଶଟା ଏବଂ ତମର କଣ୍ଠ ବି ଶୁଭିଯାଉଛି ମତେ ମୋର ତମ ସାଙ୍ଗରେ ଦେଖା ହେଲା ସେଇଦିନ ଯୋଉଦିନ ମୁଁ 1958 ନ୍ୟାସନାଲ ମ୍ୟୁଜିକ ଆସୋସିଏସନରେ ଗୋଟେ ଡ୍ରାମା ନାଟକରେ ଅନୁଭବ ଅଭିନୟ କରିବା ପାଇଁ କି ମୁଁ ରିହର୍ସଲ କରୁଥିଲି ସେତେବେଳେ ସହଟା ନିତେ ପଲିତ କହିଲେ ଯିଏ ଡାଇରେକ୍ଟର କହିଲେ କି ନାଇଁ ସେ ଅକ୍ଷୟ ବୋଲି ଖୋକା ଆସୁଛି କୋଉ ଖୋକା କିଏ ଆସୁଛି ମୁଁ ଜାଣିନି କୋଉ ଖୋକା ସିଏ ଆମର ତ ସେଠି ଗୋବିନ୍ଦ ତେଜ ହିରୋ ଆଉ ମୋ ଭଉଣୀ ଉର୍ବଶୀ ତ୍ରିପାଠୀ ଓ ଇଲନାନୀ ଯିଏ ସିଏ ଗୋଟେ ମୋର ବଡ଼ ଭଉଣୀ ଆଉ ମୋର ପାର୍ଟ ଥାଏ ଆମକୁ ଅଲ୍ ଇଣ୍ଡିଆ ଆଉ ଅଲ୍ ଓଡ଼ିଶା ଡ୍ରାମା କମ୍ପିଟିସନ ସେତେବେଳେ ହଉଥିଲା ସାହିତ୍ୟ ନାଟକ ଏକାଡେମୀ ତରଫରୁ ସେ ବରହମପୁର ପାଇଁ ପ୍ରିପାରେସନ ଚାଲିଥାଏ ଆଉ ମୁଁ କି କଷ୍ଟ କରି ଘରୁ ଆସିଥାଏ ସେଠି ରିହର୍ସଲ କରିବାକୁ ପାଠ ପଢା ଟାଇମରେ ସେ କଥା ମୁଁ ଜାଣେ ଇଏ ପୁଣି କିଏ ଖୋକା ଭାଇ ଆସିଲେ କିଏ ଖୋକା ଆଉ ଆସିଲେ ତାପରେ ଆସି ଦେଖିଲି ନାକ ଲମ୍ବା ଲମ୍ବା ନାକ ସିଏ ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ ତାଙ୍କ ନାଁ ହଉଛି ପାର୍ଥ ସାରଥୀ ବୁଲୁ ଭାଇ ମୁଁ ସବୁ ପଚାରିଲି ଯେ ଖୋକା ଭାଇ ଆସିଛନ୍ତି ଇଏ କିଏ ଗୋବିନ୍ଦ ତେଜ କହିଲେ ତମେ ଜାଣିନ ମୁଁ କହିଲି ନାଇଁ ଜାଣିନି ନା ଇଏ ବର୍ତ୍ତମାନ ଆମର ଯୋଉ ଷ୍ଟୁଡେଣ୍ଟସ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସର ଫେଷ୍ଟିଭାଲ ହୁଏ ସେ ଫେଷ୍ଟିଭାଲରେ ଯୋଉ କମ୍ପିଟିସନ ହୁଏ ସେ କମ୍ପିଟିସନରେ ସେ ଓଡ଼ିଶା ପାଇଁ ଫାର୍ଷ୍ଟ ହେଇକିରି ଆସିଛନ୍ତି ଉତ୍କଳ ୟୁନିଭର୍ସିଟିରେ ଆଉ ଗୀତ ଗାଇଲେ ସିଏ ମାଲକୋ ସାଗର ସେ ଯୋଉ ମହମ୍ମଦ ରଫିଙ୍କ ଗୀତ ଯେ ଓ ଦୁନିଆ କେ ରଖବାଲେ ଆଉ ଏମିତି ଗାଇଲେ ଯେ ସମସ୍ତେ କହିଲେ ଯେ ଯୋଉଟାକୁ ମହମ୍ମଦ ରଫି ଗୀତ ଗାଇ ସାରିଲା ପରେ ରକ୍ତ କିଛି ବାହାରି ପଡ଼ିଥିଲା ତାଙ୍କ ମୁହଁରୁ ଅଥଚ କି ମାନେ ଆନନ୍ଦରେ ଆଉ ଆରାମରେ ସେ ଗାଇ ଦେଇକି ଆସିଲେ କହିଲେ ଆରେ ବାବା ରେ ବାବା ସେ ଗୀତ ତ ମୋ ମନେ ଅଛି ଏଟା ଇଏ ଗାଇ ଦେଇଛନ୍ତି ଯେ ବସିଲେ ମୁଁ ନମସ୍କାର କଲି ତାପରେ ସେଠୁ ନିତେ ପାଲିତ ପଚାରିଲେ ଆଉ କକା ଅବିକା ନୂଆ ଗୀତ କଣ କରୁଛ ନା ପାର୍ଥ ସାରଥୀ ଆଉ ଗୋଟେ ଗୀତ ଲଗେଇଛି ମୁଁ କହିଲି କଣ ସେଠୁ ସେ ପଚାରିଲେ କଣ ସେଠୁ ସେ କହିଲେ ଟୁପ୍ ଟାପ୍ କହେ ଟୁପ୍ ଟାପ୍ ତାରା ତାରାରେ ସେ ଯୋଉ ଗୀତ ଲେଖିଥିଲେ ତାକୁ କାଗଜ କଲମ ଲେଖିନଥିଲେ କହିଲେ ମୁଁ ଫାର୍ଷ୍ଟ ଲାଇନ୍ ଏଇଆ ଲେଖିଛି ଆଉ ଏଇଟାକୁ କରିବି ବୋଲି ମୁଁ ସେଇଦିନ ତାଙ୍କ ପ୍ରଥମ ଥିଲି ଜାଣେ ତାପରେ ମା ସିନେମାରେ ସେ ଗୀତ ଗାଇଲେ ସେତେବେଳେ ଗାଇ ସାରିଥିଲେ ମା ସିନେମାରେ ତାପରେ ପରେ ଆଉ ବହୁତ ଦେଖା ସାହା ହେଇନି ତାଙ୍କ ସାଙ୍ଗରେ ମୋର ଦେଖା ହେଲେ ଯାଇକି ପୁଣି ମୁଁ ବାଣୀବିହାରରେ ପାଠ ପଢୁଥିଲା ବେଳେ ଦେବଦାସ ଭାଇ ତ ନାହାନ୍ତି ଆସିନାହାନ୍ତି ସିଏ ଜାଣିଛନ୍ତି ଭଲ କିରି 25 ବର୍ଷ ୟୁନିଭର୍ସିଟିର ଫଙ୍କସନ୍ ହବ ସିଲଭର ଜୁବୁଲି ଫଙ୍କସନ୍ ହବ ସେଥିପାଇଁ ସେ ଆସିଥିଲେ ଆସିକିରି ଦେଖିଲେ ମୋ ରୁମ୍ରେ କେବଳ ମୋ ରୁମ୍ରେ ଗୋଟିଏ ରୁମ୍ରେ ବହିପତ୍ର କିଛି ନାହିଁ ତା ପାଖ ରୁମ୍ରେ ସେମିତି ଖାଲି ତା ଦେହରେ ବହିପତ୍ର କିଛି ନାହିଁ ଆଉ ଖାଲି ଗୁଡ଼ିଏ ଟୋକା ସେଠି ବସିଛନ୍ତି ଗପସପ କରିବାକୁ ଆଉ ବଦମାସି କରିବା ପାଇଁ କି ସେମାନେ ଅଛନ୍ତି ତେଣୁ ସେ ଜାଗାଟା ତାଙ୍କ ଶୁଆ ହେଇଗଲା ସେ କହିଲେ ଗୋଟେ କାମ କରିବା ପ୍ରଶାନ୍ତ ତୁ ସବୁ ସାଙ୍ଗମାନଙ୍କୁ ବିଦା କରିଦେ ବର୍ଷା ହଉଛି ଏଠି ବର୍ଷାରେ ଆମେ କିଛି ଦିନ କଟେଇ ଦେବା ଆମେ ବର୍ଷାରେ କିଛି ଦିନ କଟେଇକି ରିହର୍ସାଲ କରିବା ଭିତରେ ହଠାତ୍ କଣ ହେଲା ନା କଟକରେ ହିନ୍ଦୁ ମୁସଲମାନ ଦଙ୍ଗା ଆରମ୍ଭ ହେଇଗଲା ଯେତେବେଳେ ହିନ୍ଦୁ ମୁସଲମାନ ଦଙ୍ଗା ଆରମ୍ଭ ହେଇଯାଏ ସେଇଠୁ
ସମସ୍ତେ ବ୍ୟସ୍ତ, କ'ଣ ହବ କ'ଣ ହବ, ଯେଉଁମାନେ କଟକରୁ ଆସିଥିଲେ ସମସ୍ତେ କହୁଥିଲେ ଆମେ କେମିତି ଘରକୁ ଫେରିବୁ, କିନ୍ତୁ ଖୋକା ଭାଇ କହୁଥିଲେ ଯାହା ହେଇଛି ଯାହା ହେଇଛି, ତୋର ମୋର ବସିବା, ଆମେ ଏଠି ଗୀତ କରିବା, ଦେବଦାସକୁ ଡାକିବା ଆଉ ବାବୁକୁ ଡାକିବା, ଦେବଦାସ ବାବୁ ଲେଖନ୍ତି, ବାବୁକୁ ଡାକିବା, ଏଠି ଗୀତ ତିଆରି ଗୀତ ତିଆରି ସେଇ କିଛି ଦିନ ଭିତରେ ଏତେ ଘନିଷ୍ଠତା ହେଇଗଲା ଏବଂ ସମସ୍ତଙ୍କୁ ଅନୁରୋଧ କରିବି ପିଲାମାନଙ୍କର ଗୀତକୁ ଉପଭୋଗ କରିବା ସହିତ କିଛି ଅଲଗା କନେକ୍ସନ ଆସୁଛି ବୋଧେ। ବିଭୁ ଭାଇ ଲାଇନ ରେ ଅଛନ୍ତି ଗୋଟେ ଷ୍ଟେଜ ରେ, ସେ ତାଙ୍କ ଗୀତଟା ବୋଲିବା ପାଇଁ ରେଡି ହଉଛନ୍ତି, ଆପଣ କହିସାରିଲେ ସେ ବୋଲିବେ। ଯଦି ରେଡି ହେଇଗଲେଣି ତାହେଲେ ବୋଲି ଦିଅନ୍ତୁ। ଆଚ୍ଛା ଷ୍ଟେଜ ରେ ଲୋକମାନେ ଅପେକ୍ଷା କରିବେ। ଆଜ୍ଞା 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 ହଁ ବିଭୁ ଭାଇ ୟେସ ଆମେ ଆମ ସହିତ ଅଛନ୍ତି ଆମ ସହିତ ଅଛନ୍ତି ଗୀତ ଗାଇବାର ଥିଲା ଜ୍ଞାନମଣି ସମସ୍ତେ ସେଠି ଅଛନ୍ତି ତ ମୁଁ ଗୋଟେ ଗୀତ ଆଣିବ ଆସିଥିଲି ଏଇଟା ଅକ୍ଷୟ ନଦୀଙ୍କର କମ୍ପୋଜିସନ ବିନୋଦିନୀ ଦେବଙ୍କ ଲେଖା ବହୁତ ଶ୍ରୀ ଜଗନ୍ନାଥ ବୋଲି ଗୋଟେ ସିନେମା ଚଳଚ୍ଚିତ୍ର ଥିଲା ତୁମମାନେ ବହୁତ ପିଲାମାନେ ଜନ୍ମ ବି ହେଇନଥିଲେ ସେ ଚିତ୍ର ଚଳଚ୍ଚିତ୍ର ମୁଁ ଦଶ ହେଇକି ନମସ୍କାର କରୁଛି ଆଜି শীত ফকত ভাবনি ভকত জীবন ধারা তু খোঁজিলে তু তাকু খোঁজিলে শীত তু তাকু খোঁজিলে শীত খোঁজ শীত চন্দন নাই মন শীত ভকত জীবন ধন
कही भी आज्ञा आज्ञा अच्छा तो से जो बाणीबेहरे थिलु सेठी गोटे ऐतिहासिक गीत गोटे ऐतिहासिक माने इतिहास गीत नुह जो गीत इतिहास हो गला सेटा जौवन आम जौवन जो लिखिले देवदास भाई एवं ताकू कोरस पई की तैयारी कले तापरे सी कड़े गले सी नहाती आउ सी जो पुण परवर्ती काल रे बाणीबेहर को फेरले से मु भी ना पुण चली गला कि मु चलचित्र कली अभिनय कली पुण डायरेक्टर हेली डायरेक्टर हेला परे तापरे सब वाले मो चलचित्र सी था एमती भी कथा नुह मो चलचित्र प्रफुल्लकर आसिले प्रफुल्लकर आसवा परे तापर हठात देखला बेलू भारी अभिमानिया लोक सी अभिमान कले कले जे प्रशांत मु तते केते भल पाउतली तू प्रथम चलचित्र कलु तू केमते आउ जन को नेगुल प्रफुल्लकर को मु कली मु भूल करची कि ठीक करची इतिहास कहबो किंतु तमुक तो छाड़ी ने मु केबे जदि भी प्रफुल्लकर जदि म्यूजिक देइछन्दि भी सेतिरे ताले तमे तादिरे देखिबो साधुर अक्षय महंती अछन्ति एमती भी हैला जेतेबेले पूजा चलचित्र कली से पूजा चलचित्र जबरदस्ती नहीं गली मुझे चल तुम पे गीत तैयारी मैड्रास तमें से तमें निजे गीत गाइब तमक भल लगे एमती भी नदी अच्छी से जो गीत से गीत गाइले बहुत बढ़िया भी हो गला से आम गलु मैड्रास आम गलु बम्बे आमर माँ ममता चलचित्र माँ ममता चलचित्र प्रफुल्ल आ प्रफुल्ल भाई आ अक्षय भाई भितर जो मनमाली नाला सी भी कटिगला कारण दीज जाक मिसिक गाइले दिन बसंत आम रात बासंती तेणु आउ किसी भितर कि नाला से गोटे एमती अवस्था आसला जोबले मु कहली जे अक्षय भाई तुम केते बड़ तुम हृदय केते बड़ तार परिचय तुम दे सारी बर्तमान मोर जो इच्छा जे आम सांग चलचित्र करवा
ନା ଏଇଟା ଠିକ୍ ହେଉଛି ମୁଁ କହିଲି ଏକଦମ ଠିକ୍ ହେଉଛି ତାପରେ ମୁଁ ସ୍ୱପ୍ନ ସାଗର ଫିଲ୍ମ ଆରମ୍ଭ କଲି ସେ ଦେବଦାସ ଛୋଟରେ ସେତେବେଳେ ବିଥିଲେ ବମ୍ବେରେ ବସିଲୁ ଗୋଟେ ଘର ଗୋଟେ ବହୁତ ବଡ଼ ଗେଷ୍ଟ ହାଉସ୍ ଥିଲା ସେ ଗେଷ୍ଟ ହାଉସ୍ରେ ବସିଲୁ ମ୍ୟୁଜିସିଆନ୍ସ ମାନେ ଆସିଲେ ସେ କମ୍ପୋଜ୍ କରିବେ ବୋଲି ଦଶ ଦିନ ବିତିଗଲା ଗୋଟିଏ ଗୀତ ବି ହେଇପାରିଲାନି ମୁଁ କହିଲି କେବେ କ'ଣ ହେଇଛି ଆମେ ଗୀତ କରିବାନି ଆମେ ପୁରା ଓଡ଼ିଆ ପିକ୍ଚର୍ କରୁଛେ ଦଶ ଦିନ ଖାଲି କରିବା କରିବା ବୋଲି ବସିଲେ କେମିତି ହବ ନା ମାଡ଼ୁ ନାହିଁ ମୁଁ କ'ଣ କରିବି ମୁଁ କହିଲି ମାଡ଼ିବାକୁ କ'ଣ ଦରକାର ସେ କହିଲେ ମାଡ଼ିବାକୁ ତ ଯାହା ଦରକାର ତୁ ତ ମନା କରିଦେଉଛୁ ମୁଁ କହିଲି ହଁ ମୁଁ ମନା କରିଦେଉଛି ସେ ଯାହା ବି ହଉ ବହୁତ କଷ୍ଟରେ ଯୋଉ ଆରମ୍ଭ ହେଲା ଦୁଇ ଦିନ ଭିତରେ ଏଇ ଗୀତ ସରିଗଲା ଯୋଉ ଗୀତ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନକୁ ଛୁଉଁଛି ବା ନମିତା ବି ଗାଇବାକୁ ଚେଷ୍ଟା କରିଛନ୍ତି ଡକ୍ଟର ନମିତା ପଟ୍ଟନାୟକ ତାରି ଭିତରେ ସେଇ ଲାଇନ ଥିଲା ଯେ ସେଇ ଫୁଲ ଅଛି ସେଇ ଦୀପ ଅଛି କେବେ ତୁମେ ନାହ କେବେ ମୁଁ ନାହିଁ ଏଇଟା ହଉଛି ଗୋଟେ ସଙ୍ଗୀତ ଯୋଉଟା ଖାଲି ଲିରିକ୍ସ ଗୋଟେ ପ୍ରିୟା ଆଉ ପ୍ରିୟ ପାଇଁ ନୁହଁ ଗୋଟେ ପ୍ରେମିକା ଆଉ ପ୍ରେମିକା ପାଇଁ ନୁହଁ ଇଏ ହଉଛି ସମସ୍ତଙ୍କ ପାଇଁକି ଅକ୍ଷୟ ମହାନ୍ତି ବିଷୟରେ ଆମେ ଯେତେବେଳେ କଥାବାର୍ତ୍ତା କରୁଛେ ଆଇଦର ଆମେ ତାଙ୍କର ପ୍ରେମିକା ନହେଲେ ତାଙ୍କର ପ୍ରେମିକା ଏବଂ ସିଏ ମଧ୍ୟ ଇତିହାସର ସବୁଠୁ ବଡ଼ ଜାଗାରେ ରହିକିରି ସେ ଆମର ସ୍ମୃତି ହେଇକିରି ରହିଛନ୍ତି ଯୋଉ କଥା କହୁଛନ୍ତି ତାକୁ ମାନିବାକୁ ମୁଁ ରାଜି ନୁହଁ କାରଣ ବହୁତ ବେଳେ ସିଏ ମୋ ପାଖରେ ନାହାନ୍ତି କିନ୍ତୁ ମୋ ପାଖରେ ଥିଲେ ପୁଣି ତାପରେ ଆସିଛନ୍ତି ପୁଣି ମୁଁ ତାଙ୍କ ପାଖରେ ଥିଲି ବହୁତ ବେଳେ ସିଏ ମୋତେ କହିଛନ୍ତି ମୁଁ ନାହିଁ ତେଣୁ ଆମେ ପ୍ରେମିକ ପ୍ରେମିକା ଭଳିଆ ସେ ସ୍ୱପ୍ନସାଗର କଥା ଅଲଗା କିନ୍ତୁ ଏବେ ବି ମୁଁ ଭାବୁଛି ଯେ କେବେ ତମେ ନାହ କେବେ ମୁଁ ନାହିଁ କେବେ ମୁଁ ନାହିଁ କେବେ ତମେ ନାହ ଏଇ ଅବସ୍ଥାରେ ଅଛି ପୁଣି ହବ ପୁଣି ଦେଖା ହବ ପୁଣି ଦେଖା ହବ ପୁଣି କଥାବାର୍ତ୍ତା ହବ ହେଲେ ସେତେବେଳକୁ ମୁଁ ଥିବି ଆଉ ତମେ ନଥିବ ଏମିତି ଅବସ୍ଥା ଆସିବନି ସେତେବେଳେ ଏଇ ଅବସ୍ଥା ଆସିବ କେବଳ ତୁମେ ଥିବ ମୁଁ ଥିବି ଏଇ ପ୍ରକାରର ଭାବନାରେ ରହୁଥିବା ଲୋକ କଦାପି ସ୍ମୃତିରେ ଅକ୍ଷୟ କହିପାରିବନି ମୋର ସେ ସ୍ମୃତିରେ ନାହାନ୍ତି ସେ ମୋର ଲିଭି ଯାଇଥିବା ଲୋକର କଥା ଯାହା ଖାଲି ମନେ ପଡୁଛି ତା ଭିତରେ ସେ ଅଛନ୍ତି ଏକଥାକୁ ମୁଁ ବିଶ୍ୱାସ କରିପାରୁନି ଏକଥାକୁ ମୁଁ ଗ୍ରହଣ ବି କରିପାରୁନି ଅକ୍ଷୟ ଭାଇ ଖୋକା ଭାଇ ସିଏ ଏଇଠି କୋଉଠି ଯାଇଛନ୍ତି ଆସିବେ ସେ ଯଦି ନ ଆସୁଛନ୍ତି ତାଙ୍କୁ ଡାକିବା ପାଇଁ କି ଅକ୍ଷୟ ମହାନ୍ତି ଖୋକା ଭାଇ ଆସ ଆସ ବୋଲି କହିବା ଦରକାର ନାହିଁ କିଶୁ ପାନ ଦୋକାନ ନେଇକି ପାନ ଦେଇକି ତାକୁ ଡକେଇବା ଦରକାର ନାହିଁ ସିଏ ବଳେ ଚାଲି ଆସିବେ ବିଭିନ୍ନ ଲୋକଙ୍କ ମୁହଁରେ ଆସିବେ ଯେମିତି ବିଭୁ ମୁହଁରେ ଆସୁଛନ୍ତି ଯେମିତି ଆଉ ସବୁ ଲୋକମାନଙ୍କ ମୁହଁରେ ଆସୁଛନ୍ତି ଠିକ ତାଙ୍କର ଅବିକଳ ତାଙ୍କରି ଯୋଉ କଣ୍ଠ ସେଇ କଣ୍ଠ ଭଳିଆ ଗୋଟିଏ କଣ୍ଠ ମୁଁ ପାଇଥିଲି ରାଉରକେଲାରୁ ଏକଦମ ମିଶି ଯାଉଥିଲା ଗୋଟିଏ ଗୀତ ଗାଇଥିଲେ ଲୋକ ପଚାର ଆଜ୍ଞା ପ୍ରଶାନ୍ତ ମୁଦୁଲି ସେ ବିଚାରା ଚାଲି ବି ଗଲା ସିଏ ବି ନାହିଁ ତ ମୂଳ କଥା ହଉଛି ଯେ ସିଏ ରହିବା ନ ରହିବା ତାଙ୍କର ବର୍ତ୍ତମାନ ଅବର୍ତ୍ତମାନ ଆ ଭିତରେ କିଛି ଫରକ ପଡ଼େ ନାହିଁ କାରଣ ଯେକୌଣସି ସମୟରେ ତାଙ୍କ ଗୀତ ବାଜିଗଲେ ସେ ଅଛନ୍ତି ବୋଲି ମନେ ହୁଏ ଯଦି ଏ କଥା ମନେ ହୁଏ ତାହେଲେ ସେ ଗଲେ କେତେବେଳେ ଏବଂ ସେମିତିଆ ଲୋକ ସେ ନୁହନ୍ତି ମୁଁ ତ ବହୁତ ଦୁଃଖୀ ତାଙ୍କୁ ସିଏ ଆମର ଯେତେବେଳେ ଆସାମର ଯିଏ ପାଇଲେ ଭୂପେନ ହଜାରିକା ଯେତେବେଳେ ପାଇଲେ ମତେ କହିଲେ ପ୍ରଶାନ୍ତ ଆଉ ଭୂପେନ ହଜାରିକା ସବୁଠୁ ବଡ଼ ଅବଡ଼ ପାଇଲେ ଆଉ ମୁଁ ତାକୁ ଗୀତ ଶିଖେଇଛି ବହୁତ ଗୀତ ମୋଠୁ ସେ ନେଇଛି ଅଥଚ ମୁଁ ଏଇଠି ଅଛି ମୁଁ କହିଲି ତମେ ଯୋଉଠି ଅଛ ଅଛ ତମେ ଯୋଉଠି ଅଛ ସେଇଠି ବି ଆମେ ରହିବୁ ଆମେ ଆଉ ଆସାମକୁ ଦୌଡ଼ି ଯିବୁନି କି କୌଣସି ଆୱାର୍ଡ ମାଗିବାକୁ ଚାଲିଯିବୁନି ଆମ ଆୱାର୍ଡ ତ ଆମ ଲୋକଙ୍କ ଭିତରେ ଆମ ଆୱାର୍ଡ ତ ଲୋକଙ୍କ ଛାତିରେ ଆମ ଆୱାର୍ଡ ଆମ ପାଖରେ ଆମେ ଇଏ ଏଥିରୁ ଏତେ ବଡ଼ ଆୱାର୍ଡ କିଏ ଦେବ ତମକୁ କିଏ ଦେଇପାରିବ ଏମିତି ଆୱାର୍ଡ ଆମକୁ ଆଉ କାହାକୁ ଯାହା ତମେ ପାଇଛ ମୁଁ ତ ଯଦି ଭାବୁଛି ସେଇ କଥା ହିଁ ଭାବୁଛି ତେବେ ଆଜିକାର ଏଇ ଯୋଉ ଏବେ ତୁମେ ନା କିମ୍ବା ମୁଁ ନାହିଁ ମୋର ଗୋଟିଏ କଥା ଖାଲି ମୁଁ କହିଦିଏ ଆପଣମାନଙ୍କୁ ସମସ୍ତେ ଜାଣି ରଖିଥାନ୍ତୁ ଯେତେବେଳେ ଶୁଣିଲି ଯେ କକା ଭାଇ ଦେହ ବହୁତ ଖରାପ ଆଉ ଭାଉଜଙ୍କୁ ଫୋନ କଲି ଭାଉଜ କହିଲେ ହଁ ବହୁତ ତାଙ୍କ ଦେହ ଖରାପ ମୁଁ ଯାଇଥିଲି ସେ କଟକ ହସ୍ପିଟାଲରେ ଥିଲେ ଗୋଟେ କ୍ୟାବିନ୍ରେ ଗଲା ବେଳକୁ ସେ ବସିଛନ୍ତି ଅନେଇଛନ୍ତି ସମସ୍ତେ କହିଲେ ପ୍ରଶାନ୍ତ ତମେ ଆସ ତମକୁ ଦେଖିଲେ ସେ ରିଆକ୍ଟ କରିବେ କିଛି ତ କଥା କହୁନାହାନ୍ତି ମୁଁ ସେଇଠୁ ତାଙ୍କ ପାଖକୁ ଗଲି ମୁଁ କହିଲି କଣ କକା ଭାଇ
କଣ କିଛି କହିବନି ମୋତେ ଅନେଇଲେ ଏମିତି ତାପରେ ସେଠୁ ତାପରେ ସେଠୁ ମୁଁ କହିଲି ଯେ ବହୁତ ଇଚ୍ଛା ହଉଛି ତମଠୁ ଶୁଣିବାକୁ କହ ଭାଇ ଯେ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ ସେ କହିଲେ କଣ ଖାଲି ଏତିକି ତାପରେ କହିଲେ ମନେ ପଡ଼ୁନି ସେତିକି କଥା ଲାଷ୍ଟ କଥା ତାଙ୍କ ସାଙ୍ଗରେ ତାପରେ ବାହାରିକି ଆସିଲି ବାହାରେ ବହୁତ କାନ୍ଦ ମାରିଲା କାନ୍ଦ ମାରିଲା ଏଇଥିପାଇଁ କି ଯେ ସେ ତ ବଞ୍ଚିଥିଲେ ମୋତେ କାନ୍ଦ କାହିଁ ମାରିଲା ମୁଁ କହିଲି ସେ ବଞ୍ଚିଛନ୍ତି ଠିକ ଅକ୍ଷୟ ମହାନ୍ତି ମରିଗଲେ ଅକ୍ଷୟ ମହାନ୍ତି ମରିଗଲେ ମାନେ ଅକ୍ଷୟ ମହାନ୍ତି ଆଉ ନୂଆ ଗୀତ ତିଆରି ହେଇପାରିବ ନାହିଁ ଶୂନ୍ୟସ୍ଥାନ ହେଇଗଲାଣି ଓଡ଼ିଶାରେ ତେଣୁ ମନକୁ ବୁଝେଇଲି ଯେ ଇଏ ଶରୀରଟା କିଛି ନୁହଁ ଏ ଶରୀରକୁ ନେଇକି ପଡ଼ିବାକୁ ପଡ଼ିବ କିନ୍ତୁ ସେ ଯାହା ସବୁ ଛାଡ଼ି ଦେଇଯାଇଛନ୍ତି ସେଇ ଆମର ସମ୍ପତ୍ତି ସେଇ ଆମର ଅକ୍ଷୟ ମହାନ୍ତି ତାକୁ ମନେ ରଖି ତାକୁ ଭାବି ମୁଁ ଆଜି ଯାକେ 21 ବର୍ଷ କାଳ ତାଙ୍କର ଅବର୍ତ୍ତମାନ କେବେ ହେଇଛି ବୋଲି ମୁଁ ଭାବୁନାହିଁ ଆଉ ଭାବିପାରିବି ନାହିଁ ଆଉ ମୁଁ ଥିବା ଯାକେ ମୋର ବୁଦ୍ଧି କାମ କରୁଥିବା ଯାକେ ମୁଁ କେବେ ବି ଭାବିନି କକା ଭାଇ ଚାଲି ଯାଇଛନ୍ତି ବୋଲି କକା ଭାଇ ଅଛନ୍ତି ଆମ ପାଖରେ ଅଛନ୍ତି ଡାକିଲେ ଓ ନ କରିପାରନ୍ତି କିନ୍ତୁ ଡାକିଲେ ଗୋଟେ ଗୀତ ଶୁଣେଇ ଦେଇପାରିବେ ତାଙ୍କ ରୂପରେ ଅନ୍ୟମାନଙ୍କ ପାଇଁ ଜୟ ଶ୍ରୀ ଜଗନ୍ନାଥ ଯେତିକି ମୁଁ କହୁଛି ଆଉ କହିବାକୁ ବହୁତ ଲମ୍ବା କଥା ଅଛି କିନ୍ତୁ ଏ ଯୋଉ ମାଧ୍ୟମରେ ଆମେ କଥାବାର୍ତ୍ତା କରୁଛୁ ତା ପାଇଁ ସେ ସ୍କୋପ୍ ନାହିଁ ପ୍ରସନ୍ନ ମୁଁ ଏତିକି କଥା କହିପାରିଲି ବାକି ଯାହା ବଳିଗଲା ତମେ କହିବ ଭାଇନା ବହୁତ ସୁନ୍ଦର ଭାବରେ ଆପଣ କହିଲେ ଏବଂ ସୁନ୍ଦର ଭାବରେ ଆପଣଙ୍କର ଯୋଉ ନିଜର ଅନୁଭୂତି ଅଛି ବା ସେ ବାଣୀବାର ହସଲ କଥା କହିଲେ ଯୋଉଠି ଯୌବନ ଆରମ୍ଭ ହେଇଥିଲା ଯୌବନର ଗୀତ ଆପଣ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଥୁକୁଲ ଚଳଚ୍ଚିତ୍ରରେ ସେ ଯୌବନର କିଛି ଝଲକ ଦେଇଥିଲେ ଏବଂ ଏଇଟା ଗୋଟେ ସବୁଠାରୁ ବଡ଼ ସାମଞ୍ଜସ୍ୟ ହଉଛି ଯେ ଅକ୍ଷୟ ମହାନ୍ତି ପ୍ଲେ ବ୍ୟାକ୍ ପଛରେ ରହିବେ ଗୀତ ବୋଲିବେ ପ୍ରଶାନ୍ତ ନନ୍ଦ ସେଠି ଅଭିନୟ କରିବେ ଏତେ ସୁନ୍ଦର ସାମଞ୍ଜସ୍ୟ ମୁଁ ଭାବୁଛି ହିନ୍ଦୀ ଚଳଚ୍ଚିତ୍ରରେ ଯଦିଓ ମୁକେଶ ପାଇଁ ବୋଲୁଥିଲେ ଅନ୍ୟାନ୍ୟ ରାଜ କପୁର ବୋଲୁଥିଲେ କିନ୍ତୁ ଅକ୍ଷୟ ମହାନ୍ତି ପ୍ରଶାନ୍ତ ନନ୍ଦ ସେଇ ଯୋଉ ମୁକେଶ ସେ ଜେନମଣି ବାବୁ ସେଇ ଯୋଉ ମୁକେଶ ଆଉ ରାଜ କପୁର ତାଙ୍କର ଭଏସ୍ ଅଲଗା ଅଲଗା ଥିଲା ଏବଂ ଆମେ ମୁଁ ଜଣେଇଦେବାକୁ ଚାହିଁଥିଲି ଯେ ନା ଆମ ଭଏସ୍ ଅଲଗା ଅଲଗା ନୁହଁ ସେଥିପାଇଁ କି କେବେ ଦୀପ ଅଛି କେବେ ଫୁଲ ଅଛି କହିଲା ଭିତରେ ତା ଭିତରେ ମୋର କିଛି କଥନି ତା ଭିତରେ ମୁଁ ଦେଇଛି ଏବଂ ଲୋକ ବାରି ପାରିଲେ ନାହିଁ ଯେ ଅକ୍ଷୟ ମହାନ୍ତି କହୁଛି ନା ପ୍ରଶାନ୍ତ କହୁଛି ଯଦି ଏ କଥା ଏଇ ଏକ୍ସପେରିମେଣ୍ଟ ମୁଁ କରିସାରିଛି ଏବଂ ଏ ଏକ୍ସପେରିମେଣ୍ଟରେ ମୁଁ ନିଶ୍ଚିତ ଭାବରେ ମୁକେଶ ଆଉ ରାଜ କପୁରଙ୍କର ଯୋଉ ଉଦ୍ୟମ ତା ଉଦ୍ୟମରୁ ଆଉ ପାଦେ ଆଗେଇ ଯାଇଥିଲି ଗର୍ବ ଗୌରବର ବିଷୟ ଏବଂ ଆପଣ ମଧ୍ୟ ଏବେ ନିଜେ ବି କହୁଛନ୍ତି ଯେ ସିଏ କେବେ ସ୍ମୃତି ହେଇନାହାନ୍ତି ସେ ସବୁବେଳେ ରହିଛନ୍ତି ଏବଂ କୋଉ ମୁହୂର୍ତ୍ତରେ ଆପଣ ତାଙ୍କୁ ମିସ୍ କରିନାହାନ୍ତି ବହୁତ ଭଲ କଥା ପ୍ରଶାନ୍ତ ଭାଇନା ଆପଣ ଆମ ସହିତ ଯୋଗ ଦେଲେ ଏବଂ ଆମ ସହିତ ରହିବେ ଆହୁରି ମଧ୍ୟ ଆପଣଙ୍କର କଥୋପକଥନ ଆମେ ଶୁଣିବୁ ଏବେ ଆମେ ଅନୁରୋଧ କରିବି ଆମର ଆମେରିକାରୁ ଜଏନ କରିଛନ୍ତି ଶ୍ରୀଯୁକ୍ତ ଦିଲୀପ କୁମାର ଖା ସେ ଅନୁରୋଧ କରୁଛନ୍ତି ମତେ ପ୍ରଶାନ୍ତ ଭାଇନାଙ୍କୁ ଦୁଇ ପଦ କଥା ହେବେ କଣ ତାଙ୍କର ପ୍ରଶ୍ନ ଅଛି ମୁଁ ଅନୁରୋଧ କରିବି ପ୍ରଶାନ୍ତ ଭାଇନାଙ୍କୁ ତାଙ୍କର ଉତ୍ତର ରଖିବା ପାଇଁ ମିଷ୍ଟର ଦିଲୀପ ଫ୍ରମ ନ୍ୟୁୟର୍କ କ୍ୟାନ୍ ୟୁ ପ୍ଲିଜ୍ ଆଡମିଟ୍ ୟୋର ଭିଡିଓ ଆଣ୍ଡ ୟୁ କ୍ୟାନ୍ ଆସ୍କ ୟୋର କ୍ୱେଶ୍ଚନ୍ ଆର୍ ୟୁ କ୍ୟାନ୍ ଇଣ୍ଟରାକ୍ଟ ୱିଥ୍ ସାର୍ ୟେସ୍ ପ୍ଲିଜ୍ Thank you for giving me this opportunity. Namaskar, yes. Namaskar, unko samastanku mo namaskar. Namaskar. Kuntu. ଆପଣ ଗୋଟେ ରିକ୍ୱେଷ୍ଟ କରିବେ ଯଦି ପସିବଲ ହବ ଆପଣ ଭିଡିଓଟାକୁ ଅନମ୍ୟୁଟ୍ କରିପାରିବେ ଆମେ ସବୁ ଦେଖିବାକୁ ଚାହୁଁଛୁ ଆମେ ଦେଖିବୁ ଆପଣଙ୍କୁ ଛୋଟ ବେଳୁ ବଡ଼ ହେଇଛୁ ଆମେ ଆପଣଙ୍କୁ ଦେଖିକି ଆପଣଙ୍କ ନାଁ ଶୁଣିଲେ ମତେ ସେ ନୟା ମୁଭିର ପୁରା ଆଖି ସାମ୍ନାରେ ଭାସିଯାଏ ସିନେମାଟା ସେଥିପାଇଁ ମୁଁ ଚାହୁଁଛି ଯଦି ପସିବଲ ଇଫ୍ ପସିବଲ ମୁଁ ଭାବୁଛି ଭାଇନାଙ୍କର ବୋଧେ ଅଜାଣତ ସେଟା ମ୍ୟୁଟ୍ ହେଇଯାଇଛି ଆଚ୍ଛା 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 ପ୍ରଥମରୁ ଭାଇନାଙ୍କର ସ୍କ୍ରିନ୍ରେ ଥିଲେ କିନ୍ତୁ ତା ସ୍କ୍ରିନ୍ କି ଟୋକା ଦେଖାଉଛନ୍ତି
ଆଚ୍ଛା ସେଥିପାଇଁ ଜଣେ କହିଲେ ଆପଣ ଟୋକା ଦେଖାଯାଉଛି ନା ଆମେ ଇଣ୍ଡିକେଟର ଆପଣ କେମିତି ଦେଖୁଛନ୍ତି କିନ୍ତୁ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଆପଣ ଯଦି ଅନମ୍ୟୁଟ୍ କରିବେ ଭିଡିଓଟାକୁ ମୁଁ ଅନମ୍ୟୁଟ୍ କରିଛି ଭିଡିଓଟାକୁ ଅନମ୍ୟୁଟ୍ କରିବି ଆଜ୍ଞା ତାହେଲେ ଆମେ ଯାହା କହୁଥିଲି ଆପଣଙ୍କ ସିନେମା ଦେଖି ଦେଖି ସବୁ ଆମେ ବଡ ହେଇଛୁ ବହୁତ ଇନ୍ସପାଇରେସନ ପାଇଛୁ ଆପଣଙ୍କର କଣ୍ଟ୍ରିବ୍ୟୁସନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଅଛି ଥ୍ୟାଙ୍କ ୟୁ ସୋ ମଚ୍ ଫର ଦ୍ୟାଟ ଆଉ ଆଇ ୱିଶ୍ ୟୁ ସକ୍ସେସ୍ ଇନ୍ ୟୋର ପଲିଟିକାଲ କ୍ୟାରିୟର ଅଲସୋ ମୋର ପ୍ରଶ୍ନ କିଛି ନଥିଲା ଗୋଟିଏ ପ୍ରଶ୍ନ ଥିଲା ଯେ ଅନମ୍ୟୁଟ୍ କରନ୍ତୁ ତାହେଲେ ଆମେ ଆପଣଙ୍କୁ ଦେଖିପାରିବୁ କୌଣସି ପ୍ରଶ୍ନର ଭଲ ଉତ୍ତର ମୁଁ ଦେଇପାରେ ନାହିଁ ବୋଲି ମୁଁ ନିଜେ ଭାବେ ତେଣୁ ପ୍ରଶ୍ନକୁ ମୁଁ ଡରେ ଯୋଉଟା ପ୍ରସନ୍ନ ବିଲକୁଲ ଡରେ ନାହିଁ ପ୍ରସନ୍ନ ଡରେ ନାହିଁ ବୋଲି ସେ ଆଇଏଏସ୍ ପାଇଗଲା ଆଉ ମୁଁ ସେ ପରୀକ୍ଷାରେ ବସିବି ନାହିଁ କାରଣ ସେ ପ୍ରଶ୍ନ ସବୁ ଦେଖିବାକୁ ମୋର ଇଚ୍ଛା ନାହିଁ ଭୟ ଲାଗେ ବହୁତ ଭଲ କହୁଛନ୍ତି ବହୁତ ଭଲ ଲାଗିଲା ଆପଣଙ୍କ କଥା ଶୁଣିକି ଥ୍ୟାଙ୍କ ୟୁ ସୋ ମଚ୍ ଓଭର ଟୁ ନମିତା ମ୍ୟାମ୍ ଦେଖିବା ପାଇଁ ଭାଇନାଙ୍କୁ ଆପଣ ଆସନ୍ତୁ ଆମେ ପାଟିରୁ ଭାଇନା ବାହାରି ପାରେ ଯେ ଓଡିଶାର ମାଲି ମାଟି ସମସ୍ତେ ଆମେ ଭାଇନା ଡାକୁ ମୁଁ ଯେତେ ଚେଷ୍ଟା କରୁଛି ସାର କହିବା ପାଇଁ ହେଇପାରୁନି ତ ଆପଣ ଥରେ ନ୍ୟୁୟର୍କରୁ ଆସନ୍ତୁ ଭାଇନାଙ୍କୁ ଏଠି ପାଖରେ ଦେଖିବେ ଆଉ ସେ ସୁଯୋଗ ହରାଉଛନ୍ତି ନିଶ୍ଚିତ ନିଶ୍ଚିତ ଭାବରେ ପ୍ଲାନ କରିବା ସେଇ ହିସାବରେ ଥ୍ୟାଙ୍କ ୟୁ ଓଭର ଟୁ ସଞ୍ଜୀବ ଭାଇ ପ୍ରଶାନ୍ତ ଭାଇ ନା ସେ ଅଛନ୍ତି ସ୍ଟେଜରେ ସ୍ଟେଜରୁ ଆସିଛନ୍ତି ନାଇଁ ଆମେ ଯିବା ପ୍ରଶାନ୍ତ ସାର୍ ପାଖକୁ ଯିବା ହଁ ପ୍ରଶାନ୍ତ ଭାଇ ଆସିଛନ୍ତି ଏବଂ ମୁଁ ଭାବୁଛି ଆଜିର ମହଲଟି ଏତେ ସୁନ୍ଦର ଭାବରେ ଆତ୍ମୀୟତା ରହିଛି କାରଣ ବନ୍ଧୁ ଅଛନ୍ତି ପ୍ରସନ୍ନ ମହୋଦୟ ଅଛନ୍ତି ଏବଂ ସେ ଭାରି କମ୍ଫର୍ଟେବଲି କଥାବାର୍ତ୍ତା କରୁଛନ୍ତି ଏବଂ ଉଭୟ ତାଙ୍କୁ ଯୁବକ ସ୍ଲୋହ ଗୁଣ ଅଛି ବୋଲି ପ୍ରଶାନ୍ତ ଭାଇନା କହିସାରିଲେଣି ପ୍ରସନ୍ନ ଭତା ମହୋଦୟଙ୍କୁ ଏବେ ସାର୍ ଆପଣ କିଛି ବକ୍ତବ୍ୟ ରଖନ୍ତୁ ଆପଣ ବକ୍ତବ୍ୟ ପ୍ରଥମ ଥର ପାଇଁ ଗତ ବର୍ଷ ଅକ୍ଟୋବର 12 ତାରିଖ ଜୟଦେବ ଭବନ ଏବଂ ସେଇ ବକ୍ତବ୍ୟରେ ଆପଣ ଗୋଟିଏ ଶବ୍ଦ ଉଚ୍ଚାରଣ କରିଥିଲେ ଅକ୍ଷୟ ମହାନ୍ତଙ୍କ ପାଇଁ ଯେ ସେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ବିଶେଷ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ତାଙ୍କର ବକ୍ତବ୍ୟରେ ହଉ ବା ଏଇ କଥାରେ ହଉ ସମ୍ଭ୍ରାନ୍ତ ବୋଲି ଅକ୍ଷୟ ମହାନ୍ତିଙ୍କୁ ଏଇ ଯୋଉ ଆଡଜେକ୍ଟିଭ କେହି ୟୁଜ୍ କରୁନଥିଲେ ଏତେ ମନକୁ ମୋର ଛୁଇଁଥିଲା ତାପରେ ମୁଁ ବାରମ୍ବାର ଆପଣଙ୍କ ସହିତ ମୋର ଫେସବୁକ୍ରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ମୁଁ ସାମିଲ ହେଇଥିଲି ଆଜି ଆମର ସୌଭାଗ୍ୟ ଯେ ଆପଣ ଦିଲ୍ଲୀରେ ଥିଲେ ମଧ୍ୟ ଆମ ସହିତ ଏଇ ଯୋଉ ସାମିଲ ହେଇଛନ୍ତି ଆପଣଙ୍କର ନିଜ ଅନୁଭୂତି ଏବଂ ଆପଣ ଜଣେ ବଡ ଅକ୍ଷୟ ପ୍ରେମୀ ଅକ୍ଷୟକୁ ଭଲ ପାଉଥିବା ଅକ୍ଷୟଙ୍କର ପ୍ରତ୍ୟେକ ଗୀତକୁ ଅନୁସରଣ କରୁଥିବା ବ୍ୟକ୍ତିତ୍ୱ ଦୟାକରି ଆପଣ ବକ୍ତବ୍ୟ ରଖନ୍ତୁ ପ୍ରଶନ୍ କୁମାର ହୋତା ମହୋଦୟ ସମସ୍ତଙ୍କୁ ମୋର ପ୍ରଣାମ ମୋର ନମସ୍କାର ମତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଶାନ୍ତ ନନ୍ଦଙ୍କ ମନଛୁଆଁ କଥାବାର୍ତ୍ତା ପରେ ଆଉ କିଏ ତାଙ୍କର ବଢିକି କହିପାରିବ କାରଣ କାଳେ ଅରୁଣ ପଣ୍ଡା କହିପାରନ୍ତି କାରଣ ସେ ଗୀତିକାର ଆଉ ବାଗ୍ମୀ ମଧ୍ୟ ତେବେ ଅକ୍ଷୟ ମହାନ୍ତିଙ୍କ ସଂସ୍ପର୍ଶରେ ମୁଁ ଆସିବାର ସୌଭାଗ୍ୟ ଲାଭ କରିଥିଲି ମୋର ଏକମାତ୍ର କ୍ୱାଲିଫିକେସନ ଆଜି ବକ୍ତା ହେବାର ବା ଆପଣଙ୍କ ସାଙ୍ଗରେ ବକ୍ତବ୍ୟ ରଖିବାର ସାମ୍ନାରେ ବକ୍ତବ୍ୟ ରଖିବାର ଅଧିକାର ହେଉଛି ମୁଁ ତାଙ୍କୁ ଅନେକ ପ୍ରକାର ଜାଣିଥିଲି ସେ ଭଗବାନ ମୋତେ ସେ ସୁଯୋଗ ଦେଇଥିଲେ ମାନସିଂ ପାଟଣାରେ ଆମେ ରହୁଥିଲୁ ସେ ପାଖରେ ରହୁଥିଲେ ସେତେବେଳେ ମୁଁ ନବମ ଶ୍ରେଣୀ ଅଷ୍ଟମ ଶ୍ରେଣୀର ଛାତ୍ର ବେଳଠୁ ମୁଁ ଥିଲି ସିଏ ମୋଠୁ ଯଥେଷ୍ଟ ବଡ଼ ଥିଲେ ମୁଁ ତାଙ୍କୁ ସେତେବେଳଠୁ ରାସ୍ତାରେ ଯିବା ଆସିବା ଲକ୍ଷ୍ୟ କରୁଥିଲି ତାଙ୍କୁ ମୋ ବଡ଼ ଭାଇ ଯାଇକି ତାଙ୍କ ହାତ ଧରିକି ଆମ ଘରକୁ ନେଇ ଆସିଥିଲେ ବାପା ନଥିବା ଅବସ୍ଥାରେ ଟୁର୍ରେ ଯାଇଥିବା ଅବସ୍ଥାରେ କାଳେ ବାପା ମାଇଣ୍ଡ କରିବେ ବୋଲି ଘରେ ବହୁତ ପ୍ରକାର ରନ୍ଧା ବଢ଼ା ହେଇଥିଲା ତାଙ୍କ ପାଇଁ ଆଉ ସେ ଗୀତ ବି କିଛି ଗାଇଥିଲେ ସେତେବେଳଠୁ ଆମେ ତ କାବା ହେଇକି ସବୁ ଦୂରରୁ ଦେଖୁଥିଲୁ ପାଖରେ ଆସିବାର ଭରସା ନଥିଲା ତାପରେ କାଳକ୍ରମେ 1964-65 ଦେବଦାସଙ୍କ ଯୋଗୁଁ ମୋ ତାଙ୍କ ସାଙ୍ଗରେ ପରିଚୟ ହେଲା ମୋର ଗୋଟେ ଗପ ବାହାରିଲା 1964 ଆସନ୍ତାକାଲିରେ ତାକୁ ପଢିକିରି
ଦେବଦାସ ଦେଇକି ସେଟା ନେଇକି ଅକ୍ଷୟ ମହାନ୍ତିଙ୍କୁ ଦେଖେଇଲେ, ସେ କହିଲେ ଆରେ ଏ ପିଲା ମୁଣ୍ଡରେ ତ ମସଲା ଅଛି, ତାକୁ ଡାକ ଦେଖିବା। ସେଥିରୁ ସେ ମତେ ତାଙ୍କ ଘରକୁ ଗଲି, ମୁଁ ଡରି ଡରିକି ଯାଇଥାଏ, କେହି ନଥାନ୍ତି ସେ ଘରେ, କେବଳ ଅକ୍ଷୟ ମହାନ୍ତି ବସିଥାନ୍ତି ଆଉ ଦେବଦାସ ମୁଁ। ଅକ୍ଷୟ ମହାନ୍ତି 6ଟି ଗୀତ ମୋ ଆଡ଼କୁ ଚାହିଁକି ଗାଇଲେ। ମୋର ଯେ ଯୋଗ୍ୟତା ଅଛି ତାଙ୍କୁ ପ୍ରଶଂସା କରିବାର, ମୁଁ ଏଇଟା ଭାବିପାରିଲିନି, ମୁଁ ଚୁପଚାପ ବସିଥାଏ। ସେଥିରୁ ଦେବଦାସ ମୋ ଆଡ଼େ ବିରକ୍ତିର ସହିତ ଚାହିଁଲା, ସେଇଟା କି ଗୋଟେ ଗବା ପିଲାଟେ, ସିଏ ଆସିଛି ପଦେ ଭଲ କଥା ବି କହିଜାଣୁନି। ଅକ୍ଷୟ ମହାନ୍ତି ଜାଣିପାରିଲେ ତା ଆଖିରୁ ତା ବିରକ୍ତିର ଭାବ, କହିଲେ ଆରେ ଆରେ ସେ ମୋର ଅଳ୍ପ କେତେକ ସଚ୍ଚା ପ୍ରଶଂସକ ଅଛନ୍ତି, ଯେଉଁମାନେ ମୋ ଗୀତକୁ ଏତେ ହୃଦୟରେ ଶୁଣନ୍ତି ଯେ ସେମାନେ ନିରୁତ୍ତର ହେଇଯାନ୍ତି, ସେ ତାଙ୍କ ଭିତରୁ ଇଏ ଜଣେ। ତାପରେ ସିଏ ଗୋଟେ ଗପ ଲେଖିଲେ ଦେବଦାସକୁ ଚିଡ଼ିବାକୁ, ପିଲା ଲୋକ ବୋଲି ଦେବଦାସ ତା ପ୍ରତିତ୍ୱରେ ଲେଖିଲେ ବଡ଼ ମଣିଷ। ମୁଁ ଗୋଟେ ଟ୍ରାୟୋଲୋଜି ମାନେ ତୃତୀୟ ଗପକୁ କମ୍ପ୍ଲିଟଲି ସେ ବୋଲି, ସୋ ତାକୁ ପଢିକି ମଧ୍ୟ ଅକ୍ଷୟ ମହାନ୍ତି କହିଲେ ଏ ପିଲା ନିଶ୍ଚୟ ଆଗକୁ ଯିବ। ବହୁତ ଦିନ ଚାଲିଗଲା, ତାଙ୍କର ଗୀତ ଶୁଣି ଶୁଣି ଖୁସି ଥିଲେ। ତାପରେ କଲେକ୍ଟର କଟକ ହେଇକି ପୁଣି ତାଙ୍କୁ ଭେଟିବାର ସୁଯୋଗ ମିଳିଲା। ସେ ଅକ୍ଷୟ ମହାନ୍ତିଙ୍କ ପ୍ରତିଭା ବିଷୟରେ କହିବି, ମୋ ବ୍ୟକ୍ତିଗତ କଥା କହିଲେ ବହୁତ ସମୟ ଲାଗିଯିବ। ଅକ୍ଷୟ ମହାନ୍ତିଙ୍କ ପ୍ରତିଭା ଆପଣ ଭାବିକି ଦେଖନ୍ତୁ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆପଣ କହିବେ ଏଇ କଣ ବକବାସ, ଅକ୍ଷୟ ମହାନ୍ତି କେମିତି ସ୍ୱାଧୀନତା ସଂଗ୍ରାମୀ ହେଲେ? ଆପଣ ଦେଖନ୍ତୁ 1947 ସ୍ୱାଧୀନତା ଭାରତକୁ ଆସିଲା, କିନ୍ତୁ ଓଡ଼ିଶାରେ ରକ୍ଷଣଶୀଳତା ଚାଲି ରହିଥିଲା, ଲାଗି ରହିଥିଲା। ଅକ୍ଷୟ ମହାନ୍ତି ପ୍ରଥମ ଥର ପାଇଁ ଯୁବ ସମାଜକୁ ଗୋଟେ ନୂତନ ସ୍ୱର ଦେଲେ, ପ୍ରୌଢ଼ମାନଙ୍କୁ ଆହ୍ୱାନ କଲେ ଯେ ଗୋଟେ ଜୀବନ୍ତ ହେବାକୁ। ତାଙ୍କ ଗୀତରେ ଜୀବନର ସ୍ଫୁର୍ତ୍ତି ଭରି ରହିଥିଲା, ସେଇଟା ଆମେମାନେ ଛୋଟ ପିଲା ହେଲେ ବି ଅନୁଭବ କରିପାରୁଥିଲୁ। ସେଇଟା ହିଁ ତାଙ୍କର ଓଡ଼ିଆ ଜାତିକୁ ସ୍ୱାଧୀନତା ଆଣିବାର ଗୋଟେ ପରାକାଷ୍ଠା। ମୁଁ ବେଶୀ କହିବିନି, ଅଳ୍ପ ଅଳ୍ପ ଚୁମ୍ବକରେ କହିବି। ଅକ୍ଷୟ ମହାନ୍ତିଙ୍କର ବହୁବିଧ ପ୍ରତିଭା ଅଛି, ବହୁମୁଖୀ ପ୍ରତିଭା ଅଛି, ବହୁବିଧ ପ୍ରଶଂସକ ଅଛନ୍ତି। ଯାହା କହିଲେ ପ୍ରଧାନନନ୍ଦ ସାର୍, ସେ କେବେ ଆମ ଗହଣରୁ ଯାଇନାହାନ୍ତି, ଆମେ ସମସ୍ତେ ତାଙ୍କୁ ପ୍ରତିଦିନ ଅନୁଭବ କରୁଛୁ। ମୁଁ ଏବେ ଦେବଦାସ ବଦମାସ ଏତେ ଦିନ କାଳ ମୋତେ ସେ ଗୀତଟା ଦେଇନଥିଲା, ମୋର ଦୁର୍ଭାଗ୍ୟ ଥିଲା, ମୁଁ ସେ ଗୀତଟା ଶୁଣୁନଥିଲି। ସେ ଗୀତଟା ହଉଛି ଜ୍ୟୋତ୍ସ୍ନାଣେ ପ୍ରଜାପତି ବଂଶିଆଣେ ମାୟା। ସେ ଲିରିକ୍ ବି କ'ଣ, ସେ ଟ୍ୟୁନିଂ ମ୍ୟୁଜିକ୍ ବି କ'ଣ, ତୃପ୍ତି ଦାସଙ୍କ ଗାୟକୀ ବି କ'ଣ, ତ ମୁଁ ତେଣୁ ତାକୁ କେବେ ସେ ପ୍ରକାର ଗୀତକୁ, ସେ ପ୍ରକାର ସଙ୍ଗୀତକୁ କେବେ ଭୁଲି ହେବନି, ସେଗୁଡ଼ାକ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନେ ଯେତେ ଯାହା କହିଲେ, ମାନ୍ୟ ପ୍ରଶାନ୍ତ ବି ଯାହା କହିଲେ, କେହି କହିନାହାନ୍ତି ଯେ ଅକ୍ଷୟ ମହାନ୍ତି ବାଗ୍ମୀ। ଆପଣ ତାଙ୍କ ସେ ଦିଗଟାକୁ ଦେଖିନାହାନ୍ତି, ମୋର ସୌଭାଗ୍ୟ ଥିଲା ମୁଁ ତାଙ୍କୁ ଦେଖିଥିଲି। ମୁଁ ତାଙ୍କୁ ଠିକ୍ ଠୌରେଇକିରି କଟକ ସହରର 1000 ବର୍ଷ ପୂର୍ତ୍ତି ବୋଲି ଗୋଟେ ଉତ୍ସବ ପାଳନ କରାଗଲା, ସେତେବେଳେ ମୁଁ କଟକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କଲେକ୍ଟର କଟକ ବି ଥିଲି। ମୁଁ ଯାଇକି ତାଙ୍କୁ ଅନୁରୋଧ କଲି ଯେ ଆପଣ ସେଥିରେ କହିବେ, ସେ କହିବେ, ସେ କିଛି ବିଦ୍ୟୁତି କଲେନି, କିଛି ଆଡମ୍ବର କଲେନି, କହିଲେ ମୁଁ କହିପାରିବି ନ କହିପାରିବି ଏକଥା କିଛି କହିଲେନି, ସିଏ ଜାଣିପାରିଲେ ମୁଁ ତାଙ୍କୁ ଠିକ୍ ଠୌରେଇଛି। ସେଥିରୁ ସେ ଗୋଟେ ତାଲିକାଟା ମୁଁ ଥାଏ, ମୁଁ ଘୋଷକ, ମୁଁ ଉଦ୍ୟୋଗୀ, କ'ଣ କହନ୍ତି, ଅର୍ଗାନାଇଜର, ସବୁ ମୁଁ ମଞ୍ଚ ପରିଚାଳନା କରୁଥାଏ। ରାଜ୍ୟପାଳ ପୂର୍ଣ୍ଣାଚାର ସାହେବ ବସିଥାନ୍ତି, ପ୍ରଥମେ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ କହିଲେ, ତାପରେ ବୋଧହୁଏ ରାଧାନାଥ ମହାଶୟ କହିଲେ, ତାପରେ ମୁଁ ନାଁ ଆନାଉନ୍ସ କରିନଥାଏ, ମୁଁ କହିଲି ଏବେ ଜଣେ କଟକ ସହର ଖାଣ୍ଟି କଟକିଆ କଟକ ସହର ବିଷୟରେ କହିବେ, ଆଉ ରାଜ୍ୟପାଳଙ୍କୁ ଅକ୍ଷୟ ମହାନ୍ତିଙ୍କ ରାଜ୍ୟପାଳଙ୍କୁ କଟକ ସହରର ଆତ୍ମା ବିଷୟରେ ପରିଚୟ କରାଇବେ। ସ୍କ୍ରିନ୍ କୋଡ଼ ସେ ବସିନଥାନ୍ତି ମଞ୍ଚରେ, ସ୍କ୍ରିନ୍ କୋଡ଼ ବାହାର ପଡ଼ିଲେ ଅକ୍ଷୟ ମହାନ୍ତି। ପ୍ରାୟ ଶହୀଦ ଭବନରେ ଗୋଟେ ବି ସିଟ୍ ଖାଲି ନଥିଲା, ଲୋକ ଠିଆ ହେଇଥିଲେ। ସେ ତ ମୃଦୁ ଗୁଞ୍ଜରଣ ହେଲା, ସେ ସୋ କଲ୍ଡ ବୁଦ୍ଧିଜୀବୀ ମାନେ, ଆରେ କଲେକ୍ଟର ପିଲା ଲୋକ, ସେତେବେଳେ ମୁଁ ଟିକେ ଟୋକା ଥିଲି ପ୍ରଶାନ୍ତନନ୍ଦ ଭଳିଆ ସେତେବେଳର। ସୋ ସେ ଆରମ୍ଭ କଲେ, କିଛି ଆପଣମାନେ କ୍ଷମା କରିବେ, ଆମେ ଯେତେବେଳେ କଥା କହୁ, ଆମ ଓଡ଼ିଆ ଜାତିର ଗୋଟେ ବଦ ଅଭ୍ୟାସ ହେଲା ବହୁ ଗୌରଚନ୍ଦ୍ରିକା କରୁ, କିନ୍ତୁ ଅକ୍ଷୟ ମହାନ୍ତିଙ୍କର ସେଥିରେ ବ୍ୟତିକ୍ରମ ଥିଲେ, ସେ ଗୌରଚନ୍ଦ୍ରିକା କରୁନଥିଲେ, ସେ ସିଧା ସଡ଼କ ବକ୍ତବ୍ୟ ରଖୁଥିଲେ। ସିଏ ଆରମ୍ଭ କଲେ, ସେ କହିଲେ ଜଣେ ଛୋଟଲାଟ ଥିଲେ, ସିଏ ଗୋଟେ ଭଲ ରୂପା ତାରକସି କାମ
ନେଇଥିଲେ କଟକ ବିଶିଷ୍ଟ ବୃଦ୍ଧ ଶିଳ୍ପୀଙ୍କ ଠାରୁ, ସେଇଟାକୁ ବଡ଼ ଲାଟଙ୍କ ସ୍ତ୍ରୀ କେମିତି ଦେଖିଦେଲେ, ମାଗିଦେଲେ ଛୋଟ ଲାଟଙ୍କର କିଛି ଉପାୟ ନାହିଁ ନ ଦେଇକିରି। ଛୋଟ ଲାଟ ପୁଣି ସେ ଶିଳ୍ପୀଙ୍କ ପାଖକୁ ଆସିଲେ ଯେ ଆଉ ଗୋଟେ ମୋତେ କପି କରିକି ଦିଅ। ସେ କହିଲେ ସମୟ ଲାଗିବ, ସେ କହିଲେ ମୁଁ ତ ଯାଉଛି ଭାରି ଇଂଲଣ୍ଡ ଫେରିକିରି, ମୋତେ ଦୁଇ ତିନି ଦିନ ଦିଅ, ମୁଁ ଯେତେ ପଇସା ଚାହିଁବ ଦେବି। ସେ କହିଲେ ନାଇଁ, ସାତ ପନ୍ଦର ଦିନ ଲାଗିପାରେ। ସେ କହିଲେ ନାଇଁ ନାଇଁ ସେମିତି ହବନି, ତମେ ଯାହା ପଇସା ମାଗିବ ମୁଁ ଦେବି। କହିଲେ ଆଜ୍ଞା, ଏଇଟା ପଇସାର କଥା ନୁହେଁ, ଜହ୍ନପକ୍ଷ ଆସିବ, ପୂର୍ଣ୍ଣମୀ ରାତି ହବ, ସେଇଦିନ ମୁଁ ସେଟାକୁ କଳ୍ପନାରେ ଯାହା ରଖିଥିବି ସେଇଦିନ ସେ ଜହ୍ନ ଆଲୁରେ ତାକୁ ତିଆରି କରିବି। ଏଇ ଯୋଉ କଥାଟା, ଏଇଟା ହଉଛି କଟକର ଆତ୍ମା। ଅକ୍ଷୟମନ୍ତ୍ରୀଙ୍କ ବକ୍ତବ୍ୟରେ ସେଟା ସବୁଠୁ ବେଶୀ କରକାରୀ ହେଇଥିଲା। ଆଉ ମତେ ବି କିଛି ପ୍ରୋତ୍ସାହନ ମିଳିଥିଲା ଯେ ଜଣେ ଉପଯୁକ୍ତ ବାଗ୍ମୀଙ୍କୁ ମୁଁ ଅନେକ ମଞ୍ଚରେ ଠିଆ କରାଇଛି। ସେ ଶୁଖିଲା କଥା କହୁନଥିଲେ, ସେତେବେଳେ ହୃଦୟ ଦେଇ କଥା କହୁଥିଲେ। ସେ ଜଣେ ଅପୂର୍ବ ଲୋକ, ସେ କେବେ ହାତ ପାତି ନାହାନ୍ତି, କେବେ ମୁଁ ତାଙ୍କ ହାତ ପାତି, ମୁଁ ଓଡ଼ିଶାର ଭିନ୍ନ ଭିନ୍ନ ପଦପଦବୀରେ ଥିଲି, ସେ କେବେ ମୋତେ କିଛି କହିନାହାନ୍ତି। ସେଟା ମୋର, ମୁଁ ଲେଖିଛି ଗୋଟେ ଲେଖା, ଜେନାମଣି ବୋଧେ ଦେଖିଥିବେ, ଘୋର ପଶ୍ଚାତାପ ବୋଲି। ସେଥିରେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଇଛି, ତାଙ୍କ ପାଇଁ କିଛି କରିପାରିଲି ବୋଲି ଯୋଉ ପଶ୍ଚାତାପ, ସେଟା ମୋତେ ସାରା ଜୀବନ ଜଳେଇବ। ଆମେ ସମସ୍ତେ ତାଙ୍କୁ ଜୟ କରୁଛେ, କିନ୍ତୁ ତାଙ୍କ ପାଇଁ ଆମେ କେହି କିଛି ଠିକ ଭାବରେ କରିପାରିନେ। ସେଇଟା ଗୋଟେ ଓଡ଼ିଆ ଜାତିର ପକ୍ଷରେ ଘୋର ଅପମାନର ବିଷୟ, ବ୍ୟକ୍ତିଗତ ଭାବରେ ମୋ ପାଇଁ ଅପମାନର ବିଷୟ, ଏବଂ ସରକାର ତଥା ନେତୃଗଣଙ୍କ ପାଇଁ ମଧ୍ୟ ଅପମାନର ବିଷୟ। ମୁଁ ଭାବୁଛି କିଏ ନା କିଏ ବୁଦ୍ଧିମାନ ନେତା ତାକୁ କେବେ ନା କେବେ ଦୂର କରିବେ, ଦେଖାଯାଉ। କିନ୍ତୁ ସେଥିରେ କିଛି ଆଏସ୍ ନାହିଁ। ଅକ୍ଷୟ ମହାନ୍ତି ଯାହା ନନ୍ଦ ସାର କହିଲେ, ସେ ସମସ୍ତଙ୍କ ହୃଦୟରେ ଏବେ ବି ଅଛନ୍ତି, ରହିବେ। ତାଙ୍କ କୃତି ଏତେ ଅମର, ତାଙ୍କର ତାଙ୍କ ସାହିତ୍ୟିକ ଅକ୍ଷୟ ମହାନ୍ତି ବିଷୟରେ ପଦେ କହିବି। ସେ ମୋର ଦୂରଦର୍ଶନରେ ଗୋଟେ ଭିଡ଼ିଓ ଅଛି, ତାଙ୍କର ଏକମାତ୍ର ଇଣ୍ଟରଭ୍ୟୁ ଅନ୍ ଲିଟରେଚର। ଅକ୍ଷୟ ମହାନ୍ତିଙ୍କୁ ବହୁତ କମ୍ ଲୋକ ସାହିତ୍ୟିକ ଭାବରେ ପଢିଛନ୍ତି। ମୁଁ ତାଙ୍କ ପ୍ରତି ୱାର୍ଡ ପଢିଛି ବୋଲି କ୍ଲେମ୍ କରୁଛି, ଭାବୁଛି ପଢିଛି ବୋଲି, କିଛି ହଟିଯାଇନି ହାତରୁ, ଯାହା ସବୁ ପଢିଛି। ଏବେ ତାଙ୍କ ପୁଅ ମିତ୍ରମାନଙ୍କଠୁ ମଗେଇକି ସବୁ ପବ୍ଲିକେସନ୍ସ ଆଣିକରି ପଢିଛି। ଏପର୍ଯ୍ୟନ୍ତ ମୋ ମନରେ ଗୋଟେ ଆଶା ରହିଛି, ସେ ଗାୟକ ଯୋଉ ବହିଟା ସେ ଲେଖିଛନ୍ତି, ସେଇଟାକୁ ଦେବଦାସ ଆଉ ମୁଁ ମିଶିକି ପ୍ରଶାନ୍ତ ନନ୍ଦଙ୍କୁ ଦେଖି ମୋର ବି ଆଶା ହେଉଛି, ଆମେ ତିନି ଜଣ ଯଦି ମିଶିଯାଆନ୍ତୁ, ଟଙ୍କା ପଇସା ଖର୍ଚ୍ଚ ଯୋଗାଡ଼ କରିବା, ସେ ଗାୟକଟାକୁ ଗୋଟେ ଓଡ଼ିଆ ସଙ୍ଗୀତର ଗୋଟେ ମାଇଲଷ୍ଟୋନ୍ ହିସାବରେ ଗୋଟେ ଚଳଚ୍ଚିତ୍ର କଲେ ଗୋଟେ କୃତି ହୁଅନ୍ତା। ସମସ୍ତେ ଚାଲିଯିବା, କିନ୍ତୁ ଗୋଟେ ସେମିତି ଜିନିଷଟେ କରିପାରିଲେ, ତାକୁ ପୁରା ଓଡ଼ିଆ ସଙ୍ଗୀତର ଟ୍ରାଡିସନ୍ କ'ଣ, ସେତେବେଳେ କ୍ଲାସିକାଲ୍ ମ୍ୟୁଜିକ୍ର ଟ୍ରାଡିସନ୍ କ'ଣ ଥିଲା, ସେଥିରେ ଓଡ଼ିଆ ସଙ୍ଗୀତ କେମିତି ପରିସ୍ଫୁଟ ହେଲା, ସେମିତି ଅକ୍ଷୟ ମହାନ୍ତି, ସେଥିରେ ବାଳକୃଷ୍ଣ ଦାସ କଥା ଲେଖା ହେଇଛି, କିନ୍ତୁ ଅକ୍ଷୟ ମହାନ୍ତି ବି ଅଛନ୍ତି। ଦୁଇ ଜଣଙ୍କୁ ମିକ୍ସ କରିକିରି ଯଦି କରିପାରିବା, ସେଟା ଗୋଟେ ହଁ ଗାୟକ ଦେଖାଉଛନ୍ତି ଆପଣ। ସୋ ମୁଁ ତା ଦ୍ୱାରା 1800 କିଣିକି ମୋ ସାଙ୍ଗମାନଙ୍କୁ ବାଣ୍ଟିଥିଲି ସେତେବେଳେ। ସୋ ଅକ୍ଷୟ ମହାନ୍ତି ଅମ୍ଳାନ ପ୍ରତିଭା, ଅକ୍ଷୟ ମହାନ୍ତି ବହୁମୁଖୀ ପ୍ରତିଭା, ଅକ୍ଷୟ ମହାନ୍ତି ଜଣେ ବିଶିଷ୍ଟ ସ୍ନେହୀ ଲୋକ। ତାଙ୍କର ସବୁ ବଡ଼ ଗୁଣ ହେଲା ଭାରି ସ୍ନେହୀ। ସେ କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି, କବି କରିଛନ୍ତି, ସଙ୍ଗୀତଜ୍ଞ କରିଛନ୍ତି, ଇତ୍ୟାଦି କରିଛନ୍ତି, ସେ ଗୋଟେ ସେଟା ଗୋଟେ ହିସାବ ମୁଁ ଦେଇପାରିବିନି, କାହିଁକିନା ଯେଉଁମାନେ କୃତଜ୍ଞ ସେମାନେ ସେମାନେ ନିଜ ହୃଦୟରେ ଅନୁଭବ କରିବେ। ମୁଁ ହୃଦୟରେ ଅନୁଭବ କରୁଛି ମୋ ଜୀବନର କେତେଟା ନିରୋଳା ମୁହୂର୍ତ୍ତରେ ମୁଁ ଯଦି କିଛି ଆନନ୍ଦ ପାଇଛି, ସେଥିପାଇଁ ମୁଁ ଅକ୍ଷୟ ମହାନ୍ତି ପାଖରେ କୃତଜ୍ଞ, ଆଉ ଆପଣମାନଙ୍କ ପାଖରେ ମଧ୍ୟ କୃତଜ୍ଞ, ମୋତେ ଏ କଥା କହିବାକୁ ସୁଯୋଗ ଦେଲେ। ଧନ୍ୟବାଦ। ଧନ୍ୟବାଦ ପ୍ରଶାନ୍ତ କୁମାର ଭୋତା ମହୋଦୟ, ଆପଣ ଦୁଇଟି କଥାକୁ ଅତି ସୁନ୍ଦର ଭାବରେ ଆମ ଆଗରେ ଉପସ୍ଥାପନ କଲେ। ଯେ ଅକ୍ଷୟ ମହାନ୍ତି ମଧ୍ୟ ତାଙ୍କର ଗୋଟେ ଲେଖାରେ ଲେଖିଥିଲେ, ଯଦି ମୁଁ 10ଟି ସଙ୍ଗୀତଜ୍ଞଙ୍କୁ ଯଦି ଉତ୍ତାରି ପାରିଲି, ସେଟା ହବ ମୁଁ ଏଇ ଯୋଉ ସୋସାଇଟି ପାଇଁ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍। ଆଉ ଗୋଟେ କଥା ଆପଣ କହିଲେ, ଯୋଉ ସମୟରେ କଟକ ହଜାର ବର୍ଷ, କଟକ ତାର ହଜାର ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରୁଥାଏ ଏବଂ ଗୋଟେ ମ୍ୟାଗାଜିନ୍ ବାହାରିଥାଏ, ସେ ମ୍ୟାଗାଜିନ୍ର ଦାୟିତ୍ୱ ନେଇଥାନ୍ତି ନଦିଆ ବିହାରୀ ମହାନ୍ତି, ଆଉ ଅକ୍ଷୟ ମହାନ୍ତି ସେଟା ବାହାରିଥାନ୍ତି। ହଠାତ୍ ଅକ୍ଷୟ ମହାନ୍ତି ଆସି ଦେଖିଲେ ଯେ ମ୍ୟାଗାଜିନ୍ କାମ ସରିଯାଇଛି, ତାଙ୍କ ପାଇଁ କିଛି ଲେଖା ନାହିଁ, ଏବଂ ଭୀଷଣ ରାଗି ଲୋକ। ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଭାଇ, ବଡ ଭାଇ, ଆପଣ ମୋ ପାଇଁ କାହିଁ ରଖିନାହାନ୍ତି? ନା ଠିକ ଅଛି ଅକ୍ଷୟ, ଜାଗା ନାହିଁ, ଏତିକି ଜାଗା ଅଛି, ତୁ ଲେଖିଦେଇ ପାରିବୁ।
मात्र एतिक स्पेस रे अखंड लेखिथिले कटक पुण्यवती पुण्यवानक नरक ए लेखाटी समस्तक लेखा अपेक्षा बेस्यादृत होइतला आ बेस लोकप्रिय होइतला ए कथार मु केवल आपनको एति एडिशन कर देली जेतो हजार वर्षर शहर पूर्ति उपलक्षे ए लेखाटी से मैगजीन रे तांको दिया जाइतला मु से लेखाटी लिखते धन्यवाद प्रसन्न कुमार भट्ट महोदय जे आपनको आमे पाइलु एवं सुंदर वक्तव्य आमे ग्रहण करू एबे नमिता आमे दिबा आम ग्रह रे अछंती भारतीय प्रशासनिक क्षेत्र रो पूर्वतन अधिकारी एवं से एकाधार रे प्रसन्न कुमार भट्ट मध्यम कहि सारछन जे एकाधार रे गीतिकार मु गीतिकार हिसाब रे जाननी किंतु तां कंठस्वर बारी पारी बारीच एवं तांग सीडी टाकु मध्य मु रखीची दुईटी तारार राती ओम प्रकाश महांतार म्यूजिक डायरेक्टर एवं लिरिक्स बा जे गीतकार थिले तेउतन देवदास छोटराय एवं सबुठरो बड़ कथा होची जे अरुण पंडा जेतले भुवनेश्वर थिले सेतले अखमांति फाउंडेशन तरफरु एवं प्रफुल्लकर फाउंडेशन रो कोऑर्डिनेटर हिसाब रे मु बहुवार काम पाउ जाईची गोटे स्टेज मध्ये शेयर करिचु एवं तांके पगरे संगीत को भलो पाहिबार जो अत्यंत आग्रह पाइचु सर आपड़ी से समय मानते कोड़े वर्ष तर क्या कह पंद्रह वर्ष तल क्या कहते अच्छा कहीं आप संगीत को भल पाते संगीत को भल पाता लोक के बुद्ध हो जाए कि सब तारुण्य ही था तेनालीर मुहर तारुण्य आवाहन उपलब्धि कर गोटे चलचित्र गीत गाई अक्षय महांति हस लुह भरा दुनिया से चलचित्र डुएट सॉन्ग था गीता दास ये दुज व्यक्ति गाई से गीत गीतिकार थे देवदास छोटराय अद्भुत गीत प्रशांत महांत अच्छा जमी टुपटाप कथा कहे तारा से कहते ये गीत देखते गोटे शब्द जानवे बलिष्ठ गीतिकार से थे तार कंपोज कर अक्षय महांति जह्न हसिले भी जो छना जह्न कांदिले भी जो छना सफिसीएंट ये शब्द ओडिया गीति कथा को नहीं कौटी थोद आम अनुमान कर बाहर एवं ये परिप्रेक्षी जेहेतु डॉक्टर अरुण कुमार पंडा को आम पाई आम निश्चित भाव में अनुरोध करूर वक्तव्य रखिए आम गीत टी शुण नमस्कार प्रथम तो मुझे धन्यवाद देवी मत सुजोग जे बहुत कथा मु जानी नथिली जोटा प्रशांत नंद महोदय कहिले प्रसन्न होता सर कहिले एवं आहुरी अनेक आज आर्टिस्ट अछंती जो माने सुनामधन्य आर्टिस्ट ओडिसा रो से माने मध्य गीत गाइबे अक्षय महांतिंकर विभिन्न जो से माने गाइचंती किंबा कंपोज करिचंती से सब गाइबे मु बेसी समय नेबी नाही मु खाली बहुत शीघ्र टिके कहिबी तापरे गोटे स्टांजा से जो गीत टी जो कहते हैं जह्न हसीदेले जो छना जह्न कांदिले भी जो छना से गीतर गोटे स्टांजा मु गाइबि ता पूर्वरु मु कहि रखे केमिति मोर चिन्हा परिचय होला जेतेबेले मु सेटलमेंट ऑफिसर हेकरी जॉइन कली कटक रे सेतेबेले प्रियव्रत पटनायक थिले कलेक्टर कटक थिले एवं मु तांक अंडर रे ट्रेनिंग नै थिले ढेंकानाल रे तनु से मते जानि थिले एवं सब वाले आमे तांको घरे मध्य विभिन्न प्रकार आमे सब गीत बोलुथुलु ए सब चालथिला तो सेतबेले 1988 रे जो दिवाली दीपावली रो जो गोटे पार्टी टाइप रो करंती सब गेट टुगेदर हुए सेथिरे मते प्रियव्रत सर मते कहले अरुण तमे आसिबो तो सेठी मु जाईथिली सेतबेले विभिन्न लोग गीत बोलुथले तो मते कहले गोटे गीत बोलिया पई मु सेतबेले गोटे से जो साबरी ब्रदर्स कर गोटे अछि मोहे आई ना जग से लाज इतनी जोर से नाची आज के घुंगरू टूट गए तो सेटा मु गाई थी से अक्षय महांति से बस थे मु तो प्रथम मोर वॉइस भी बाहर नथला मु कहली जहां को आमे देखी करी राती राती आमे तांको देखी छु तांको प्रोग्राम देखी छु तांका अगर की गीत आमे बोलिबु तो जाउ से मु गीत बोली थी एवं सेतबेले देखा हितला तार किछु दिन परे थरे मु ऑफिस रे बसछि मत राती दिन 12टा बेले गोटे फोन आसिला मोर से जे प्राइवेट सेक्रेटरी थिला मत कहले जने कि अक्षय महांति आपन सत कथा हो चाहौ छथिं मु कहली कि अक्षय महांति कथा हो चाहौ छथिं मु आउ मत मोटे स्ट्राइक भी कलानी जे ये होचंती सेई सेई अक्षय महांति दी अक्षय महांति
ମୁଁ କହିଲି କିଏ ଆଚ୍ଛା ମୁଁ କହିଲି ହଉ ଠିକ ଅଛି ଦିଅନ୍ତୁ ସେଠୁ ଯେତେବେଳେ ଫୋନରେ ଲାଇନରେ ଆସିଲେ ମତେ କହିଲେ ଅରୁଣ ଆଉ ମୁଁ ଅକ୍ଷୟ ମହାନ୍ତି କହୁଛି ମୁଁ ତାଙ୍କ ଭଏସ୍ରୁ ଜାଣିଦେଲି ମୁଁ କହିଲି ହଁ ନମସ୍କାର ଏମିତି ମୁଁ କଥାବାର୍ତ୍ତା ହେଲି ମୁଁ କହିଲି କହନ୍ତୁ କଣ ମାନେ ପୁରା 12 ବେଳକୁ ଦିନ 12 ବେଳକୁ ମତେ କହିଲେ ତମେ ଏବେ ଟିକେ ପଳେଇ ଆସିବ ସେ କଟକ ପାନ୍ଥ ନିବାସକୁ ମୁଁ କହିଲି ବର୍ତ୍ତମାନ ତ ମୁଁ ଅଫିସରେ ବସିଛି କେମିତି ଯିବି କହିଲେ ତମେ ଚାଲିଆସ ତମେ ଆସ ଟିକେ ସେଠୁ ମୁଁ ତାପରେ କିଛି ଗୋଟେ କଣ କେତେ ଘଣ୍ଟେ ପରେ ମୁଁ ତାପରେ ଗଲି ପାନ୍ଥ ନିବାସକୁ ଗଲା ବେଳକୁ ସେ ଗୋଟେ ରୁମ୍ରେ ସେ ଗୋଟେ ଖାଲି ଦେହ ଗୋଟେ ଲୁଙ୍ଗି ପିନ୍ଧିଛନ୍ତି ଗୋଟେ ହାରମୋନିୟମ ଧରିକି ବସିଛନ୍ତି ଆଉ ଆଗରେ ସବୁ କାଗଜ ଫାଗଜ ଗୁଡା ସବୁ ଲେଖା ହେଇଛି ସବୁ ଗୀତ ଫତ ଲେଖା ହେଇଛି ଲେଖିକିରି ଏଇ ଗୀତଟାକୁ ମାନେ ଗୀତଟାକୁ ଗାଇଲେ ଏଇ ଜହ୍ନ ହସିଦେଲେ ଜୋଛନା ଏଇ ଗୀତଟାକୁ ଗାଇଲେ ତାପରେ ମତେ କହିଲେ ଏଇଟା କେମିତି ଲାଗୁଛି ମୁଁ କହିଲି ବହୁତ ବଢିଆ ଲାଗୁଛି ମୁଁ ଆଉ କଣ କହିବି ତାଙ୍କୁ ମୁଁ କହିଲି ବହୁତ ବଢିଆ ଲାଗୁଛି କହିଲେ ଆଚ୍ଛା ଏଇଟା ଶୁଣ ଏଇଟା କେମିତି ମୁଁ କହିଲି ମତେ କାହିଁକି ଏମିତି କହୁଛନ୍ତି ମୁଁ ଭାବିପାରିଲିନି ମୁଁ କହିଲି ମତେ କାହିଁକି କହୁଛନ୍ତି ସେଇଠୁ ମତେ କହିଲେ କହିଲେ ତମେ ଗୀତଟା ଗାଇବ ସେଠୁ ମୁଁ କହିଲି ମୁଁ ଏମିତି ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ପୁରା ମୁଁ କହିଲେ ହଁ ତମେ ଗାଇବ ସେଠୁ ତାପରେ ମତେ କହିଲେ ବୁଝିଲ ଗୋଟେ କଥା ମୋର ଗୋଟେ ସେଣ୍ଟେନ୍ସ ମନେ ଅଛି ମୋର ଗୋଟେ ମତେ କହିଲେ ବୁଝିଲ ଅରୁଣ ଗୋଟେ କଥା ତମକୁ ଆଗରୁ କହିଦିଏ ମୋ ପାଟିଟା ହଉଛି କଟକ ମ୍ୟୁନିସିପାଲିଟି ନର୍ଦ୍ଦମା ଯେମିତି ଡ୍ରେନ୍ ମୋ ପାଟିଟା ହଉଛି ସେଇଭଳିଆ ମୁଁ ତମକୁ କେତେବେଳେ କଣ କହିଦେବି ତୁମେ ଟିକେ ମାଇଣ୍ଡ କରିବନି ମୁଁ କହିଲି ନାଇଁ ମୁଁ କିଏ ମାଇଣ୍ଡ କରିବାକୁ ମୁଁ ଆପଣଙ୍କୁ କଥାକୁ କିଏ ମାଇଣ୍ଡ କରିବାକୁ ମୁଁ ଏମିତି ହାତ ଯୋଡ଼ିକି ତାଙ୍କୁ କହିଲି ହଁ ଚାଲ ଛାଡ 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 ହଉ ତାପରେ ଏମିତି ଗୀତ ବୋଲେ ତେଣୁ ସେଇ ଦିନ ଠାରୁ ତାଙ୍କର ମୋର ଦେଖା ହେଲା ଏବଂ ତାପରେ ଗୀତ ଯାହା ବି ରେକର୍ଡିଂ ହେଇଛି ଯାହା ହେଇଛି ଏବଂ ଯେତେବେଳେ ପରେ ମୁଁ ତାପରେ ଆଉ ଆଉ ବେଶୀ କିଛି ରହିଲାନି ହଁ ଯେତେବେଳେ ମୁଁ କଲେକ୍ଟର କେଉଁଝର ଥିଲି ସେତେବେଳେ ସେ ଆସିଲେ ତୋର ଗୀତ ବୋଲିବା ପାଇଁ ଆସିକିରି ତାଙ୍କୁ ଆମେ ଷ୍ଟେଜକୁ ନେଇକିରି ଗଲୁ ସେଠୁ କହିଲେ ଯେ ମୁଁ ଗୋଟେ ବର୍ତ୍ତମାନ ଗୀତ ବୋଲିବି ଆଉ ତମ କଲେକ୍ଟରଙ୍କୁ ଆସିବାକୁ ପଡିବ ମୁଁ କହିଲି ନାନୀ ମୁଁ ହାତ ପାତ ଯୋଡ଼ିଲି ମୁଁ କହିଲି ନାନୀ ମାନେ ମତେ ବଡ ଅସୁବିଧା ଲାଗିଲା କାରଣ ବହୁତ ଲୋକ ସେଠିକାର ସବୁ ଜମା ହେଇଥିଲେ ସେଠୁ ଗୋଟେ ତାଙ୍କର ଗୀତ ଅଛି ବହୁତ ପ୍ରସିଦ୍ଧ ଗୀତ ଗୋଟେ କଳଙ୍କିତ ଏ ନାୟକ ଆଖିରୁ ଲୁହ ବି ପଡିଲେ ଝରି ସେଠୁ ମତେ କହିଲେ ନାଇଁ ନାଇଁ ଆମେ ମିଶିକିରି ଗାଇବା ସେଠୁ ସିଏ ଗୋଟେ ଲାଇନ୍ ଗାଇଲେ ତାପରେ ମୁଁ ତାଙ୍କ ସହିତ ଗୋଟେ ଲାଇନ୍ ଗାଇଲି ତାପରେ ସିଏ ଗୋଟେ ଗାଇଲେ ତାପରେ ମୁଁ ଗୋଟେ ଗାଇଲି ସେ ସେମିତି ତାଙ୍କ ସହିତ ସେଇ ଦିନରୁ ସେତିକି ମୋର ତାଙ୍କ ସହିତ ଚିହ୍ନା ପରିଚୟ କଥାବାର୍ତ୍ତା ଏବଂ ଏଇ ଯୋଉ ଗୀତଟି ବର୍ତ୍ତମାନ ମୁଁ ଟିକେ ଗୋଟିଏ ଷ୍ଟ୍ରାଞ୍ଜା ବୋଲିବି କାରଣ ବହୁତ ସିଙ୍ଗର ଅଛନ୍ତି ଆଉ ବେଶୀ ସମୟ ମୁଁ ନେବି ନାହିଁ ତେଣୁ ମୁଁ ଅନୁରୋଧ କରିବି ମୋ ସାନ ପୁଅ ସେ ସବୁ ବଜାଏ କିବୋର୍ଡ ଏସବୁ ବଜାଏ ତାଙ୍କୁ ମୁଁ କହିବି ସେ ଟିକେ ତାର ସେ କଡ୍ସ ଟିକେ ଦବ ହେଲେ ଏଇ ଗୀତର ଗୋଟିଏ ଷ୍ଟ୍ରାଞ୍ଜା ମୁଁ ଗାଇବି ଆଡଭୋକେଟ କୁନି ପୁଅକୁ ନମସ୍କାର ଭୁଲ ବାର ଥିଲେ କ୍ଷମା କରିବେ ମତେ ମୁଁ ଗୋଟେ କିଛି ଗୋଟେ ସିଙ୍ଗର ନୁହେଁ ଖାଲି କିଛି ମୌକା ମିଳିଥିଲା ତେଣୁ ଟିକେ କଣ ଗାଇଥିଲି ଜହ୍ନ ହସି ଦେଲେ ଜୋଛନା ଜହ୍ନ କାନ୍ଦିଲେ ବି ଜୋଛନା ଜହ୍ନ ହସି ଦେଲେ ଜୋଛନା ଜହ୍ନ କାନ୍ଦିଲେ ବି ଜୋଛନା ଜହ୍ନ ହସି ଦେଲେ ଜୋଛନା ଜହ୍ନ କାନ୍ଦିଲେ ବି ଜୋଛନା ଏ ଜହ୍ନର ବୁକୁ ପରେ ରାହୁର କଳା ଛାଇ ଜହ୍ନ ହସି ଦେଲେ ଜୋଛନା ଜହ୍ନ କାନ୍ଦିଲେ ବି ଜୋଛନା Okay.
priya mora jodi hose dinore bi janno dise priya mora jodi hose dinore bi janno dise তুমি তেনে খোঁজ জন্ম এনে হজছি মো মন তুমি তেনে খোঁজ জন্ম এনে হজছি মো মন মন তুম মোর আইনা জন্ম খালি গোটে বাহানা মন তুম মোর আইনা জন খালি গোটে বাহানা এ জনর বুক উপরে এ জনর বুক উপরে এ জনর বুক উপরে রাহুর কলা ছাই জন হসি দেলে জোছনা জন কান্দিলে বি জোছনা হে লা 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 হে লা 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 রে লা হে লা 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 রে লা লে লা রে লা धन्यवाद नमस्कार थैंक यू सर बहुत सुंदर मो टिके संजीव भाई टी अनुरोध करिवे हम संगरे भी जॉइन करछंती अंतरा से सोनपुर रो से तांकर स्टेज काम अछि स्टेज को जिबे ता पूर्व रो हमको टिके गोटे गीत बोली चली जिबे अनुरोध करछंती मेसेज दे छंती आ गोटे कुनी पुओ डीबी स्कूल झारसुगुडा रो जॉइन करिछि से गोटे Dibyansu Padi, are you there, Baba? Yes, ma'am. Okay, you just carry on. Good minute, Bolidia. Tumaswaga Suman, yes. Om Bakratunda Makaya, Surya Koti Sama Prabha, Nirvignam Kurume Deva, Sarva Kareshu Sarvada. Om Deepam Jyoti Param Jyoti, Deepam Jyoti Janardana, Deepa. आरतु मे पाप दीप ज्योति नमोस्तुते शुभम करतु कल्याणम आरोग्यम सुख संपद द्वेष बुद्धि विनाशाय आत्म ज्योति नमोस्तुते आत्म ज्योति प्रदीप्ताय ब्रह्म ज्योति नमोस्तुते ब्रह्म ज्योति प्रदीप्ताय गुरु ज्योति नमोस्तुते आदि मु अक्षय मान्तिंकर स्मृति गोटे गीतर गोटे पद बोलियाकु जाउचे जा रे भासी भासी जा नौका मोर भासी जा महानदीर नील ढेउ रे भासी भासी तू भासी जा थैंक यू मैम ओके आमे तो दिव्यांश को असेस धन्यवाद आमे एबे अंतरा को जीवा आगे आगे अंतरा औ सौरभ भाई हां नहीं अंतरा बर्तन अंतरा बोलिबो हां आगे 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 अंतरा स्क्रीन रे असुनी हां अच्छी अच्छी अंतरा अच्छी हां अंतरा प्लीज अनम्यूट योर वीडियो प्लीज अंतरा हां अंतरा नहीं असिनी जॉइन करछिला कॉल मैसेज देला मैसेज देला तापरे नहीं अच्छा अच्छा गोटे मिनट सो ठीक अछि अंतरा को डाको मु एठी गोटे कथा कहय चाहे सौरभ भाई गुटे दे दियंतु सौरभ भाई भी पढेबे हां सौरभ स्क्रीन रे अछि हां आइ आइ अच्छा ठीक सौरभ भाई गुटे आमे कथा पूरा कमे देबा अशेष अशेष सामो तरफरु तुमको अशेष धन्यवाद कारण ई जो डोरी रे पढाई छे आमे नाम को मात्र सेई जोग जन्मा पुरुष तांकरी पई आज एठी तेनु से गोटे अहतिक आकर्षण एवं से आकर्षण रे सौरभ केते थर बुड़ी केते थर भासी छि तार ठिकणा मध्य नाही कारण सौरभ तांको गीत को एते भलो पाए एवं
मुखे बर्तमान सौरभ जो गीत टी आम अनुरोध करू से गीत क्लासिक बेस गीत से गीत बोली सारा अक्षय महादेव पछक अन गीत विशेषत्व हूँ ए गीतर गीतिकार थे शिवव्रत दास किंतु गीत टी मन को इमित छुईला एवं अक्षय महादेव को इमित प्रतिष्ठित करदेलापर से लोभ संवरण न कर पारि से गीतर मुखुड़ा को लेकिन आउ गोटे गजल करते से गीतटे अनुमान कर पारे आप नदीर नाम अलस कन्या नदीर नाम अलस कन्या नदीर नाम अलस कन्या तीरर नाम तंद्रा ग्रामर नाम स्वप्नपुरी प्रियार नाम चंद्रा किंतु ये गीतर बहुत दिन पर यहाँ हूँ 72 रो गीत किंतु 86 बेलू अक्षय महांती गोटे गजल कले से गजल रो मुखुड़ा टी रखिले नदी तोर दे ना अलस कन्या हेले अच्छी से ही नदी हेले आसे ना बन्या एवं सौरभ को आम अनुरोध करू से पुराणा गीत जो नदीर नाम अलस कन्या तीर नाम तंद्रा ग्रामर नाम स्वप्नपुरी प्रियार नाम चंद्रा शिवव्रत दास लेखार अक्षय महांती स्वर से बर्तमान परिदर्शन कर सर्वप्रथमे मु समस्त प्रणाम जनाउछि जेते हमर प्रतिष्ठित व्यक्तित्व मानकु आउ मु त कोका भाई को सहित शेष आड़कु मु टिके टिके मिसकली से मो सौभाग्य थिला तेणु मु सबले भल पाए बहुत गीत तो अच्छे कोका भाई जोटा मो मत गाइले भल लगे कुछ गीत से भितर नदीर नाम अलस कन्या मु बहुत थर गाए तेणु चेष्टा करी मुका भाया मान मजा हुआ जो कलाकार जो कहती आम बहुत छोट आम तो से हिसाब से चेष्टा कर गायबी आप निश्चय भल लगे बोली मोर आशा नदीर नाम अलस कन्या तीरर नाम चंद्रा ग्रामर नाम स्वप्नपुरी प्रियार नाम चंद्रा प्रियार नाम चंद्रा नदीर नाम अलस कन्या तीरर नाम चंद्रा ग्रामर नाम स्वप्नपुरी प्रियार नाम चंद्रा प्रियार नाम चंद्रा आखिर नाम समूकार लुहर नाम मुक्ता आखिर नाम समूकार लुहर नाम मुक्ता प्रेमर नाम पद्म मधु विरह नाम तार ईर्षा नाम प्रभंजन अनुराग से भद्रा ग्रामर नाम स्वप्नपुरी प्रियार नाम चंद्रा प्रियार नाम चंद्रा चमत्कार मु अक्षय महांती को सुनी से अक्षय महांती को कम्पीट करुथिले बहुत सिंगर बहुत कलाकार किंतु ए गीतटा नदीर नाम अलस कन्या आसला परे निंदुक माने भी प्रशंसा करिबो लागिले तेणु अक्षय महांती पछुक आउ के फेरी नाहांती तेणु ये गोटे माइलस्टोन ओडिया गीत कले ओडियात्व जो अच्छी ओडियार जो देखुं कि कंपैरिजन प्रथम छुआ कदम कदम फूल आप सेकंड पद टा तो कले नहीं गाय दी गाय दी
प्रथम छुआ कदम्ब फूल कथार नाम बंसी प्रथम छुआ कदम्ब फूल कथार नाम बंसी बेपथु नाम पत्र झड़ा मनता बन कतार लाज नाम कृष्ण चूड़ा चुंबनता निद्रा रामर नाम स्वप्नपुरी प्रियार नाम चंद्रा तार लाज कृष्ण चूड़ा चुम्बन ता निद्रा माने ए कंपैरिजन मु कोनोसी जो इंग्रजी गीत किछ सुने हिंदी गीत किछ सुने बंगाली ए कंपैरिजन मु कोठी पाइनी गोटे अद्भुत कॉम्बिनेशन केतेबेले गोटे भलो जिनस होतला जे गीतिकार आ संगीत निर्देशक गायक कंठशिल्पी गोटे जगार बस गीत करुले तेनाली गीतर स्वर ताल लय एमती दीर्घ के पचास वर्ष तलर गीत आज सज फूल धन्यवाद नेक्स्ट आम अंतरा आसले कि अंतरा आसले स्क्रीन को गोटे मझीरे टिके खाली डाकिया पई चाहिबे झारखंड रु विधुभूषण मिश्र नहीं टिके आमे तांको टिके डाकी दियंतु तापरे सरो भाईंकर आगोटे गीत सुनि देबा से पळेबे टिके तांकर बाहर को जीवा को छि विधुभूषण मिश्र विधुभूषण मिश्र हेलोनी हां अंतरा को डाकु छि टिके खाली विधुभूषण मिश्र को डाकी दियंतु विधुभूषण मिश्र महोदय अछंती नमस्कार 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 सुनिली प्रशांत सार प्रसन्न सारण सार माने तांको विषय एते सुनिचु एते आगुरु भी जानिचु किंतु आपण मानंकु मु सत सत धन्यवाद देबे जे आपण माने तांको संस्पर्श रे आसीचंती किंतु मु केबे तांको संस्पर्श रे आसी पारि नै सेति पे बहुत मु निजको माने दुखित मन करछु हतभाग्य भी भाबी भी निश्चय कने आपण मानंकु सुनला परे आपण तो एकलव्य मु हो वंचित थी कि गीत प्रत्येक गीत सब मन छुआ जहाँ कहले से अम्लान प्रतिभा जने एवं गोटे छोट पाटे गायला जो मुझे ही भावी थी दुई लाइन शुणे भी विषय तो कहले जहा कह राति सर तेणु मु जस्ट दुई पद से गायकि स्मृति तो कह अलरेडी प्रशांत सर कहिके जाइछन सुति के साकर दियंतु विधु भाई अंतराय बो के साकर दियंतु जा जा रे भासी भासी जा नौका मोर भासी जा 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 रे भासी भासी जा नौका मोर भासी जा महानदी रो नील ढेउ रे नाची नाची तू भासी जा महानदी रो नील ढेउ रे नाची नाची तू भासी जा समलपुर नई रे आहा चिन्हा न करे ननी आहा चिन्हा न करे ननी गाधुआ तुठे दिसुछि तार नाली पण तो कानी आहा नाली पण तो कानी कोहरे ननी कोहरे केते निरिदय तो बापा मा तोते ए जाए देले निबाहा नौरिया तू सुनी जा
चलिछि मोर बर खोजा नाउरिया तू सुनी जा चलिछि मोर बर खोजा बापा खोजंती दूर बंधु आउ मां खोजे घर जोइया बापा खोजंती दूर बंधु आउ मां खोजे घर जोइया जा जा रे भासी भासी जा नौका मोर भासी जा महानदी रो नील ढेउरे नाची नाची तू हासी जा ताको प्रति विनम्र प्रणति मोर बहुत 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 ए गीतटि किंतु आज्ञा आसीचि गोटे यूरोपियन रो डैन्यूब रिवर रो एक्सपीरियंस रु जोंटी जॉन स्रॉस आ विली ये गोटे आलबम करते भारत बर्ष रुई जन व्यक्ति से गीत सुनला पर इंस्पायर्ड होते गोटे हूँ भूपेन हजारिका गंगा बेहती है क्यों आउटे अक्षय महांती शिवव्रत दास जदिओ आर गीतिकार बहुत गीतर मुकुड़ा ही अक्षय महांती दे था गीत महानदी मान आरंभ रु शेष पर्यंत विभिन्न लोक जगार संस्कृति को नहीं लोक संस्कृति को नहीं एदर सेलर जे नाविक से हूँ हिरो आउ विभिन्न मेड मान को भेटुची एवं प्रत्येक जगार एथेरे गोटे आलोचना इमिति कौनसी पर्व ना कौनसी भसाणी उत्सव ना जे गीत टी बाजी ना धन्यवाद एबे आमे जीवा अंतरा पाखु को बोधे अंतरा पाखु को अंतरा प्रथम तुमको शुभेच्छा जनाउची मो कथा सुना जाउची अंतरा अंतरा आगुरु कहिथला से जो गीत टी बोलिबो से गीत उपरे प्रशंसा जानिछन्ति कि नाही से गीत होउछि प्रकृतरे अक्षमान्दिकर शेष म्यूजिक डायरेक्शन किंतु परे किछि आसिला सेटा होउछि पुओ मोर जगत जीता पुओ मोर जगत जीतारे एटा मोर एक्सपीरियंस रे कहुची एटा जेमिति कहा जाए सत कहिबि ना मिछ कहिबि अंगेले जाइथिबा कथा कहिबि मु तांको घर को जाय थाए हटात तांको सनपो कहले संजीव दादा को सुना गीत एटा सुनी चौहान गाइथिले जन्म फांकी दे ए गीतर गीतिकार थरे देवदास छोटराय एवं से गीत कहले केमिति लागुची मु कहली बहुत भलो लागुची तापर दी पाद से पछु आसी कहले कले सेतळ गुडे प्रचार चलेनी जे अक्षय महांती गीत बोली पारु नहांती अक्षय महांती म्यूजिक डायरेक्शन दे पारु नहांती ए भली गुडे अपप्रचार चलीथला से कहले संजीव ए गीत आसला परे सब निंदुक मानकर पाटी चुप होई जीव तापर मु आसीली गीत सुनिले से कैसेट मिलला सम्राट रु से कहले ना तू पिक्चर टा दे आपण दिस अंतरात से गीत को उठेची से गीत रे गुडे सेपरेशन अछि हीरो हीरोइन थरो सेतरे सिद्धांत महापात्र हीरो सेपरेशन बळे जो म्यूजिक बाजीची एवं जो कंपोजिशन हेची एबे 20 वर्ष हला मु जे कोनसी कंपटीशन को जाउची यंगस्टर जो माने जूनियर कोंतु सब जूनियर कोंतु सीनियर ग्रुप कोंतु ए गीत को प्राधान्य प्रथमे दियंती जन्म फांकी दे ए जो गीत बतान अंतरा सुंदर भाव ताको परिवेषण करिवो अंतरा आपण आरंभ करंतु हाजी खेले भल मोर छोट पट देखा को जन्हाजी खोजुची पिता को तमें भल मोर छोट पट देखा को जन्हा कही
पीछे बाकी रही गला आधा छाई अनुहारे की किछे कहि गई भल मोर छोट पट देखा को अंतर आर गीत रोटे पद बोली देखी भावे चुपी चुपी टा भल लगे गोटे कथा रखे जे सुनी चौहान को प्रथम ओडिया गीत सुयोग देते अक्षय महांती मोहम्मद अजीज से हिंदी चलचित्र बेस्ट प्लेबैक सिंगर थिले तांकु मध्य प्रथम चांस देथिले अक्षय महांती केवल उड़िया चलचित्र नुहे हिंदी चलचित्र मध्य मर्द रे मध्य अक्षय महांती अक्षय महांती चेष्टा पई से मध्य हिंदी चलचित्र रे जने प्रसिद्ध प्रच्छदपट गायक होइ के भारतिले से कथा निजे स्वीकार करछंती ए कथा मध्य आमे रेकर्डिंग कर रखिछु धन्यवाद अंतरा जो नेक्स्ट गीत टी बोलिबो तारो मध्यम बैकग्राउंड गोटे भारी इंटरेस्टिंग बैकग्राउंड तकदीर सिनेमा सेतबेले गाई दो छी हां काई नमते पाठिबा को छी जो चलचित्र थिला ताको ओडिया रे भाग्य होइथिला भाग्य रे छपी छपी बासंती राती आरो एक्चुअली म्यूजिक डायरेक्टर थिले लक्ष्मीकांत परेलाल अक्षय महांती निखुण भाव रे गीत लेखिथिले निजे गाइथिले कले गोटे डबिंग पिक्चर टिके पड़स पड़ हेले स्वर ताल पटी जीव एक गीत सुनी सला परे लक्ष्मीकांत परेलाल कहिले जे मोहम्मद रफी को जदि बेस्ट के जस्टिफाई करि थाय से उठने अक्षय महांती एबे अंतरा से गीत तो को बोलि छपे छपे बसंती राती तार स्मृति पुनि आड़े झुरे मुहाला झुरे मुहाला जीवन मेरा आज से जे जाने बाते झुरे मुहाला झुरे मुहाला थैंक यू पूरा सठीक भाव प्रमाण मिलला अच्छा सौरभ सौरभ भाई को जानतु मु सौरभ भाई को हम देबा मु प्रसन्न भाई ने फोन करछि माने विशेष करी सौरभ विषय में कहबी जे एते भद्र एवं तार व्यवहार एवं गीतर से गोटे गीत गोटे समुद्र भली जिनस प्रत्येक दिन मु ता विषय जानी प्रत्येक दिन से रियाज करे एवं रियाज गला तार अति सुंदर भाव जो गीत को बोले अति निष्ठार सहित तो बोले एवं सी जो गीत टी चयस कर कही रखे जे तार सौभाग्य थिला अक्षय महांती डिरेक्शन रे तार मन थी कि न मन थी प्रियतमा प्रियतमा गोटे आलबम होता से प्रियतमा प्रियतमा आलबम रे तम चिठी आ गोटे ऊपर वाला ये दीटी गीत सौरभ मध्य से गायन करते कंठदान करते सी हूँ अक्षय महांती डिरेक्शन रे आज आम कितना शुणा अति सब गाँ गहठ आरंभ कर सहर बजार पर्यटन जदि गीत को कह समस्त रक्त अच्छी ओडिया रक्त अच्छी से गीत कथा थिला तुमे नदी टीए हुई बही जीव मोर धान केते धान खेत धारे धारे एवं से जो मॉड्युलेशन धारे धारे जो मॉड्युलेशन आउ जो से गीतर जो शब्द एवं जो सुंदर भाव रे से ताको गायन करछंती परे डायल करंतो सौरभ स्टार्ट कर आगे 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 हां मु बड़ सौभाग्य थिला मु
କକାଇଙ୍କର ସେ ଯୋଉ କମ୍ପୋଜିସନ ଗାଇଥିଲି ମୋ ମନେ ସେ ଆଲବମ୍ ଟାଇମର ପ୍ରିୟତମା ପ୍ରିୟତମା ସାବିତ୍ରୀ ମ୍ୟୁଜିକ ଏମିତି ଥିଲା। ସେ ମୋ ପାଖରେ କ୍ୟାସେଟ ଆସିଲି ମୁଁ ଆଉ ପାଇପାରିଲିନି ଆଜ୍ଞା ତେଣୁ ସିଏ ମୋ ପାଇଁ ଆସିବାର ଥିଲା ଯେ ଲିଜେଣ୍ଡ ଅକ୍ଷୟ ମହାନ୍ତି କକା ଭାଇ ଯେ ମୁଁ ସେଇ ହିସାବରେ ଯଦି ଆମେ କିଛି ବାଟ ଆସିଛୁ ଆଗକୁ ତାହେଲେ ତାଙ୍କର ଆଶୀର୍ବାଦରେ ତ ମୁଁ ସେଇ ଗୀତଟି ଗାଉଛି ମୋତେ ସବୁବେଳେ ଭଲ ଲାଗେ ବିକଜ ମୁଁ ମୋତେ ଗାଁ କଥା ସବୁବେଳେ ମନେ ପଡ଼େ ଯୋଉ ସେଇ ଲେଖାରେ ସେଇ ସବୁ ଲେଖାରେ ଅଛି ସେ ଗାଁର ରଚନା ଏତେ ସୁନ୍ଦର ଭାରି ମାନେ ଲୋମର୍ଷଣକାରୀ ଯୋଉ କଥା ଲେଖା ହେଇଛି ଆ ଭିତରେ କଥା ଥିଲା ତୁମେ ନଦୀଟିଏ ହୋଇ ବହି ଯିବ ମୋର ଧାନ କ୍ଷେତ ଧାରେ ଧାରେ କଥାର ଭରସା କିଛି ନାହିଁ ଯେଉଁ କଥା ବି ପବନ ମିଶିଗଲା ପବନରେ ମିଶିଗଲା ପବନରେ କଥା ଥିଲା ତୁମେ ଝିରି ଝିରି ବରସିବ ଦିନେ ଆହା ଅସରା ପିରାତି ମୋର ସ୍ୱପ୍ନର ରଙ୍ଗୀନ ଝିଲମିଲି ଶ୍ୟାମଳ ସେ ଯେ ଖେଳିବେ ଅନେକ ସାଧବ କଥା ଥିଲା ତୁମେ ଭଲ ପାଅ ବୋଲି ଲେଖିଦେବ ମୋତେ ତୁମରି ହକତ ଧାରେ କଥାର ଭରସା କିଛି ନାହିଁ ଯେଣୁ କଥା ବି ପବନ ମିଶିଗଲା ପବନରେ ମିଶିଗଲା ପବନରେ କଥା ଥିଲା ତୁମେ କଥା ଥିଲା ଆମେ ଯୋଡ଼ି ଯୋଡ଼ି ଶୋକ ସାରି ହୋଇ ଦିନେ ଗୋଟିଏ ଯୋଜନ ଦୂରେ ମେଘର ମହଲେ ଚିକିମିକି ଜରିର ଝାଲେରି ଡେଇଁ ଆମ ନୀଡ଼ର ଚିବାରେ କଥା ଥିଲା ନାହିଁ ମୋର କତ ଦେଇ ତୁମରି ସିନ୍ଥିରେ ଦେବୀ ମୁଁ ସିନ୍ଦୁର ଗାରେ କଥାର ଭରସା କିଛି ନାହିଁ ଯେଣୁ କଥା ବି ପବନ ମିଶିଗଲା ପବନରେ ମିଶିଗଲା ପବନରେ ମିଶିଗଲା ପବନରେ ବା ସୁନ୍ଦର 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 ମାନେ ଯୋଉ ଏସେନ୍ସ ଗୀତର ଯୋଉ ମାନେ ତାର ଯୋଉ ମିଠାଟା ଠିକ ସ୍ୱର ଆଣିକି ପୁରା ଆମକୁ ମନେ ପକଉ ଦଉଛ ସେ ଗୀତକୁ। ଏ ଗୀତ ଆଜି କାହିଁକି ହେଇଛି ନା ଏ ଗୀତରେ ଗୀତର ଗୀତି କଥା ଦେଖନ୍ତୁ ଏବଂ ପ୍ରତ୍ୟେକ ସ୍ୱର ଯୋଉ ଯୋଉ ସେ କହୁଛି କଥା ବି ପବନ ମିଶିଗଲା ପବନରେ ଏଇ ଯୋଉ ମଡୁଲେସନ ମାନେ ବହୁତ କମ ସିଙ୍ଗର ଏମିତି କରିପାରନ୍ତି ସବୁ ଆଜ୍ଞା ଭାଇ ନା ଏଇ ତ ଏଇ ମଡୁଲେସନ ସବୁ ଆମର ଯେତେ ପିଢି ଅଛନ୍ତି ନୂଆ ପିଢି ବି ଶିଖିବା ଦରକାର ଯେ ଗାଇକିରି ମିଶିଗଲା ପବନରେ ଯୋଉ ଖୋକା ଭାଇ ଯୋଉ ଫଲ୍ସ ଯୋଉ ଲଗେଇଛି ନୋଟ ହେଲେ ସେ ଯୋଉ ଡରେ ଡରେ ତା ମିଶି ସେ ଯୋଉ ଲାଷ୍ଟ ଯନ୍ତ୍ରା ସରୁଛି ଏଇ ଯୋଉ ଜିନିଷ ଆମେ ସବୁ ଶିଖିଲୁ ସେଇଠୁ ଯେ
ଭଏସ୍ କୁ କେମିତି ଫଲ୍ସ କରିହେବ ସେ ଯୋଉ ଭଲ୍ୟୁମ୍ କୁ, ତ ଏଇଟା ଗୋଟେ ବଡ ବଡ ଶିକ୍ଷଣୀୟ ଜିନିଷ। ତେଣୁ ଆମେ ସବୁ ଟିକେ ଟିକେ ଯାହା ବି ସେ ବି ଶିଖୁଛି, ସମସ୍ତଙ୍କ ଗୁରୁ ଅଛନ୍ତି ଛୋଟା ଭାଇ। ତେଣୁ ଏଇ ଯୋଉ ଫିଲିଙ୍ଗସ ଆଣିବା ଏଥିରେ ଅକ୍ଷମାନ୍ତି ମାହିର, ଆଉ ସେଇଥିପାଇଁ ତ ଅକ୍ଷମାନ୍ତି ହଉଛନ୍ତି ଅକ୍ଷ ଯାହାର କ୍ଷୟ ନାହିଁ। ଏବଂ ଏପର୍ଯ୍ୟନ୍ତ ବି ସେ ଜୀବିତ, ଯାହା ପ୍ରଶାନ୍ତ ଭାଇନା ଆମକୁ କହିଲେ, ପ୍ରଶାନ୍ତ ନନ୍ଦ ମହୋଦୟ କହିଲେ ଯେ ସ୍ମୃତିରେ ନାହାନ୍ତି, ସିଏ ଆମ ପାଖରେ ହିଁ ଅଛନ୍ତି। ତେଣୁ ସୌରଭ ନାୟକ ଭଳି ଜଣେ ଆଗଧାଡ଼ିର ସିଙ୍ଗର, ସିଏ ମଧ୍ୟ ତାଙ୍କ ଅକ୍ଷମାନ୍ତିଙ୍କର ଗୀତର ଶୈଳୀ ଏବଂ ଗୀତର ଯୋଉ ତା ଭିତରେ ସେ ମଧ୍ୟ ରିସର୍ଚ୍ଚ କରୁଛି, ଏବଂ ଆହୁରି ସେ ଆଗକୁ ଯାଉ ଏବଂ ଏଇଭଳି ନୂତନ ନୂତନ ଗୀତ ଆଣିକି ଓଡିଆ ମାନଙ୍କୁ ଦେଉ, ଏ ଆଶା ଭରସା ତମ ପାଖରେ ରଖିବୁ ସୌରଭ। ଧନ୍ୟବାଦ ଜଏନ କରିଛନ୍ତି, ଦିଲୀପ ଭାଇ ଜଏନ କଲେଣି। ମୁଁ ଅନୁରୋଧ କରିବି ଡକ୍ଟର ଇଲିପ୍ସ ଆମର ମ୍ୟାଥମେଟିକ୍ସ ପ୍ରଫେସର କୁ ସେ ତାଙ୍କର ଗୀତ ରଖିବେ, ଚନ୍ଦ୍ରମଲ୍ଲୀ ଫୁଟେ। ତାପରେ ପରେ ଆମେ ଦିଲୀପ ଭାଇଙ୍କୁ ଡାକିବା, ଦିଲୀପ ଭାଇ ଜଏନ କରିଛନ୍ତି। ଇଲିପ୍ସ ଯୋଉ ଗୀତଟି ଚଏସ କରିଛନ୍ତି, ବହୁତ କମ ଲୋକ ଅଛନ୍ତି, ପ୍ରସନ୍ନ ସାର ତ ଅଛନ୍ତି ଏଠି, ମୁଁ କହିରଖେ ସତ କଥାକୁ କହିବା। ଅକ୍ଷୟ ମହାନ୍ତି ସବୁବେଳେ କହୁଥିଲେ ମୁଁ କିଛି ତ କ୍ରିଏଟ୍ କରୁନି। ବହୁତ କଳାକାର ଆପଣମାନେ ଦେଖନ୍ତୁ ସୌରଭ, ମୁଁ ଜାଣିନି ଯେ ଅଧିକାଂଶ କଳାକାର କେବେ ଏଇଟା ମୁଁ କରିଛି, ସେ କେବେ ମୁଁ କହନ୍ତିନି, କହିଲେ ମୁଁ କିଛି ମା ପେଟରୁ ଶିଖିକି ଆସିନଥିଲି, ଏଇ ଇଥରରୁ ଏଇ ପରିବେଶରୁ ମୁଁ ଗୀତ ଆଣିଛି। ଏବଂ ସେ କଥା ସେ ଓପନ୍, ଇଜ୍ ଭେରି ଓପନ୍ ଟୁ ଦିସ୍। ସେଥିପାଇଁ ଏଇ ଯୋଉ ଚନ୍ଦ୍ରମଲି ହସେ ଚିତ୍ର ଲେଖା ଉଠେ, ଏ ଗୀତ ଥିଲା ତ ଶିବବ୍ରତ ଦାସଙ୍କର, କିନ୍ତୁ ପ୍ରଥମରୁ କହିଛି ଗୀତିକାର ଆଉ ସଙ୍ଗୀତ ଶିଳ୍ପୀ ବସିକିରି ହିଁ ଗୀତ କରୁଥିଲେ, କିନ୍ତୁ ଏ ଗୀତଟା ହଉଛି ପ୍ରକୃତରେ ଗୋଟେ ଆମେରିକାନ ବ୍ୟାଣ୍ଡରୁ ଆସିଛି। ସିଏ ଆମେରିକାନ ବ୍ୟାଣ୍ଡର ଯୋଉ ଥିଲା ତାର ସିଡି, ସେଟା ହଉଛି ଦି ମୁଭିଂ। ସେଥିରେ ପିଟର, ପଲ୍ ଆଣ୍ଡ ମ୍ୟାରି ଏ ତିନି ଜଣ ଗୋଟେ ବ୍ୟାଣ୍ଡ କରିଥିଲେ। ସେତେବେଳେ ସେ ବ୍ୟାଣ୍ଡର ଯୋଉ ନାଁ ଥିଲା ଏବଂ ସେ ଯୋଉ ଆଲବମ୍ କରିଥିଲେ 1963ରେ, ସେ ଆଲବମ୍ ନାଁ ଆଲବମ୍ ନାଁ ଥିଲା ଦି ମୁଭିଂ। ସେ ଗୀତଟା ଥିଲା ପପ୍ ଦ ମ୍ୟାଜିକ ଡାର୍ଗନ୍ ଲିଭ୍ ବାଇ ଦ ସି। ସେ ଗୀତଟା ଏମିତି ପପ୍ ଦ ମ୍ୟାଜିକ ଡାର୍ଗନ୍ ଲିଭ୍ ବାଇ ଦ ସି, ଏବେ ଜାଣିସାରିବଣି ଗୀତର ସ୍ୱର, ଚନ୍ଦ୍ରମଲ୍ଲୀ ହସେ ଚିତ୍ର ଲେଖା ଗୋଟେ। କିନ୍ତୁ ମଝିରେ ଅକ୍ଷମାନ୍ତି ଅନ୍ତରରେ ତାକୁ ବଦଳେଇ ଦେଲେ, ଆମ ଓଡ଼ିଆର ମାଟି ପାଣି ପବନର ବାସ୍ନା ଆଣିଲେ, ଲେଖିଲେ ଜ୍ୟୋତ୍ସ୍ନ ରଙ୍ଗ ଶାଢ଼ୀ ଅହସ୍ନ ହେ ନ ଦେହେ ତୃଷ୍ଣ ତୁର ମନେ ମୋର ବାସ୍ନା ଭରି ଦିଏ। ଇଲିପ୍ସ ପ୍ଲିଜ ନମସ୍କାର। ଚନ୍ଦ୍ର ଚିତ୍ର ଚନ୍ଦ୍ର
चित्र लिखा के बहुत बढ़िया बहुत बढ़िया। ये गीत एबे भी अभुला ही रही एवं इमिती कोनोसी कॉलेज रो ड्रामेटिक सेक्रेटरी छिड़ा हिची एवं ओडिया गीत बोली ए गीत बोली ना तेनाली गीत गोटे साइक्लिक ऑर्डर रे चली थिला 30-50 वर्ष तलु एबे अच्छी ए गीत रहिबो एवं गीतर जो एसेंस जो गीतर जो मीठा शब्द एवं जो सुंदर तार संयोजना अभुला ही रही। धन्यवाद फिलिप्स। एबे आमे बोधे मैडम टिके व्यस्त हलेनी बोधे डॉक्टर मनोहर विष्णु महापात्र डॉक्टर ये अमर दिलीप भाई पळेबे तांकर मीटिंग अछि से लिखि छथि त दि मिनिट कहि देती ठीक अछि। दिलीप भाई गुडा कि दियंत अपन स्क्रीन रे देखु नै अमर दिलीप राउत राय महोदय को आमे आमंत्रण करिवु तांकर वक्तव्य रखिबे से मध्ये गीत गांती एवं सबुठरो बड़ कथा होचे एबे यंग जनरेशन पई से गोटे रहिछन एग्जांपल हे तार कारण होची सीए उत्तल विश्वविद्यालय रो इतिहास रो छात्र एवं प्रथम सुंदरे प्रथम स्थान अधिकार करी स्वर्ण पदक पाइछंती। ता छोड़ा सी जेतेबेले कल्चर डिपार्टमेंट रे बर्तमान से चारिटी विभाग रो डायरेक्टर चारिटी विभाग डायरेक्टर होचंती ओडिया भाषा साहित्य संस्कृति विभाग डायरेक्टर होचंती ओडिया भाषा प्रतिष्ठान एवं डायरेक्टर होचंती राज्य संग्रहालय रो एवं डायरेक्टर होचंती ओडिया भाषा साहित्य संस्कृति चारिटी विभाग रो से डायरेक्टर होचंती जेतेबेले से ए संस्कृति विभाग रे नथिले बहुहार तांको रविंद्र मंडप अन्यान जगार श्रोता हिसाब से मुझे देखी एवं से सब गोटे कोण सीट रे बसिकी गीत को अति सुंदर भाव से ग्रहण करती एवं आर्टिस्ट मान को अंतर सहित भल पाती तेणु जुवपीढ़ी से जन आदर्श एवं तांकर सबुठ बड़ परिचय हूँ ओडिशावासी सीए जना अजना कार्यक्रम गोटे डी ओन डी डी ओन रोला जना अजना कार्यक्रम जो थे क्विज बोली के जो कार्यक्रम टी होता दिलीप बाबू ही थिले तार मुख्य पुरोधा एवं बहु लोक बहु छात्र मान मध्यरे साधारण ज्ञान रो जो अभाव थिला से ताको त्वरान्वित करथिले एवं बहु छात्र कहंती जे जणा अजणा कार्यक्रम सुनिला परे से माने कोनसी कॉम्पिटिटिव एग्जामिनेशन रे बहुत भलो करछन्ति तेनु आमे एही भली व्यक्ति विशेष जे ओडिशा सरकारंकर वर्तमान जने भारतीय प्रशासनिक क्षेत्र रे ए जने उच्च पदस्थ अधिकारी सी आम गण तेणु दिलीप बाबू को आम अनुरोध करिबो तांकर वक्तव्य सहित किंतु दुई पद गीत आपण बुझिबे। समस्तंकु नमस्कार करूछि समस्तंकु नमस्कार करूछि आजिरो आजिरो ए स्मृति सभा उपलक्ष्य आयोजन करा जायथिबा स्मृति अक्षमांतिक स्मृति उद्देश्य आयोजन करा जायथिबा ए वर्चुअल मीटिंग को मु नमिता नमितार इनिशिएटिव को साधुवाद जणौछि। नमिता तमे समस्त को बांधि रखि पारिछ मु एटी खाली कहि रखिबि मु वर्तमान रविंद्र मंडप रे अछि मु जस्ट परे चली छि प्रोग्राम चली छि स्मृति सम्मान अक्षय बांतिक स्मृति सम्मान कार्यक्रम चली थी मानने स्टेज रे थी बाहर की आसी केवल मोर जस्ट वक्तव्य रखी मुझे खाली कह संक्षेप कारण ये वक्तव्य दबार समय ना
अक्षय महांतिक सहित मोर गोटे आमर गोटे पारिवारिक संपर्क थिला। त कारण होची मो बापा जड़े संगीत प्रेमी थिले एवं मो निज भौणी जे बॉम्बे रे बे रहूची से सेतबेळ अक्षय महांतिक सहित गीत गायबा आरंभ कला। सी वाज सेतबेळ को आई थिंक सी वाज अबाउट 18 और सो आमे सेतबेळ रेवेन्शन रे मो पडथाय तेणु सी सेतबेळ गीत गायबा स्टार्ट कला। तेणु अक्षय महांती आम घर को अनेक थर आसछन आमे तांकर जाइछु गोटे पारिवारिक संपर्क स्थापन होता है अक्षय महांती सहित से अनेक स्टेज प्रोग्राम मो भौणी कर मन अच्छे रेवेन्शन जो आसी छयासी मसीह रेवेन्शन को सी जो आसी हस्टेल गोटे कार्यक्रम करू हस्टेल मानने आपण मैंने विश्वास करें आम कहल से चिराचरित पपुलर गीत छड़ा आप फिलोसफिकल गीत गुड़ाक गातु तेणु से जो गीत गई सी निजे स्तंभीभूत हो जाइए जे मानने कलेज पढ़ुवा पा मैंने से जेनराली मानने दंडा मुंडिया ड्राइवर टाइप रीत को भल पाइबे कि जारे भासी भासी अफकोर्स इट वाज लिटिल फिलोसफिकल कि आम जो गीत गुडाक रिक्वेस्ट कर गायबाई से गीत गुडाक गाय स्तंभीभूत होता है रेवेन्शा कलेज न्यू हॉस्टेल पिला उद्देश्य से दिन कांदी पकड़े कहे मुझे खुशी लगुच मोर से गीत शुणा को चाहिए जोटा कि जेनराली मुझे गाई पार नहीं मेलोडी प्रोग्राम से तेणु आज स्मृति में मुझे खाली गोटे कथा कहि जे सीए से अक्षय थे आज अक्षय अच्छा से अक्षय है रे आम स्मृति में रे जनमानस रे आम समस्ते जीवदशा भूली पारना सी जो मानते सी छाड़ स्मृति छाड़ जाइंट से प्रकृत में विरल से केवल जन संगीतज्ञ नथिले से जन सुसाहित्यिक थिले एवं से देखिकी माने माने मो मन अच्छे से पारादीप थे आसीथिले पारादीप रे पहुंचिकी से संगे संगे पारादीप उपर गीत गाय स्टार्ट कले माने लिरिक्स से कॉइन करिकी ताको पॉपुलर माने ट्यूनिंग रे पकेले एते लोक मान ताको आदृत करथिले तेणु से भली जन व्यक्तित्व एवं ताकर स्टेज रे से जो कंट्रोल थिला मो मन अच्छे जेमती डी देन चीफ मिनिस्टर बिजु पट्टनायक से स्टेज थिला माने से बे तु बॉस काय पार्टी करछु अक्षय महांती कौन जगह पे बदमाशी कर चुपचाप तू मो गीत शुण तु गीत शुणी नु तो अजा को कह गीत गई तो दैट वाज द काइंड ऑफ कंट्रोल ही हैड व्हेन ही वाज इन द परफॉर्मिंग मेलोडी प्रोग्राम तेनालीराम स्मृति में ये जो कार्यक्रम आयोजन मुझे साधुवाद जनाऊँगी नमिता एवं एंटायर टीम संजीव बाबू योर ओवरऑल कंपेयरिंग हैज बीन फेनोमेनल आई सैल्यूट यू And the way you are comparing it, but I was reminded of Anu Kapoor when he compares the different musical programs. Anyway, वो क्या मानती है? वो गीत का इधर समझते ये विजुअल अपने आपनों से philosophical गीतरा पुण्यरो नदी तेरे पदों पुण्यरो नदी तेरे मु गाई भी किंतु आपन माने मु गुटे स्थान का गाई भी कारण जो दी बेस्टी गाई भी ताला समझते virtual meeting छाड़ी पड़ेगे गुटे गीत गाऊँची पुण्यरो नदी तेरे गाऊँची just गुटे स्थान जा उन समस्त नमस्कार नदी तीरे पापर तनु डाणे पोसा बंदी रहे पखीटिए से तो जानी चकी तार नाम किए कहे ताको श्रद्धा पुणी किए कहे ताकु प्रेम पुन्नर नदी तीरे पापर तरु डाले बसा बांधी रहे पखी किए से तो जानी चकी तार नाम किए कहे ताकु सरथा पुणी किए कहे ताकु प्रेम पुण्यर नदी तीरे नियार से तो नदी रे नीति से देह धुए हेले नदी जल छुए ना तरु डाड़े बसे गीत गाए हेले तरु फल खाए ना खाए ना हेलो आज्ञा हेलो
ଅସୁବିଧା ହେଇଛି ଟେକ୍ନିକାଲ ରହିଛି ଅସୁବିଧା ପ୍ରଶାନ୍ତ ଭାଇ ନା ବୋଲି ଦିଅନ୍ତୁ ଦିଲୀପ ଭାଇ ବୁଝିଯିବ ମୁଁ କହିଦେଉଛି ଆଉ ସୁସ୍ମିତା ମ୍ୟାଡମ ବି ଅଛନ୍ତି ଆରେ ବାବା ମ୍ୟାଡମ ମୁଁ ଦେଖିଲି ମୋର ଫଟୋ ସୁଷମା ମ୍ୟାଡମ ଆପଣ ଅଭିନନ୍ଦନ ଥ୍ୟାଙ୍କ ୟୁ ପ୍ରଶାନ୍ତ ଭାଇ ବୋଲି ଦିଅନ୍ତୁ ପ୍ରଶାନ୍ତ ବାବୁ ମୋ କଥା ଶୁଣାଯାଉଛି ଆଜ୍ଞା ଆଜ୍ଞା ଶୁଣାଯାଉଛି ତାହେଲେ ଆପଣ ଗୀତଟିକୁ ଆରମ୍ଭ କରନ୍ତୁ ଯେ ଆପଣ ଯୋଉ ଗୀତଟି ବୋଲିବେ ସଗୁଣ ଉପରେ ବହୁତ ଗୀତ ହେଇଛି କିନ୍ତୁ ସଗୁଣ ତମେ ଗଲା ପରେ ପରେ କେହି ବିଭ୍ରାନ୍ତ ପଡିବେନି ଆଉ କିଏ ବୋଲୁଛି ତେଣୁ ଇଏ ଗୋଟେ ମାଇଲଷ୍ଟୋନ୍ ଗୀତ ଓଡିଆ ମାନଙ୍କର ବିରହ ବେଦନାର ଶୀର୍ଷ ସ୍ଥାନରେ ଗୀତ ପହଞ୍ଚିଛି ଯେ ଗୋଟେ ପ୍ରେମିକ ପାଇଁ ହଉ କିମ୍ବା ଗୋଟେ ଗାୟକ ପାଇଁ ହଉ ସବୁ ପରିସ୍ଥିତିରେ ମୂଲ୍ୟାଙ୍କନ କରିବା ବଡ଼ ଜଟିଳ ଏବଂ ଗୀତଟିକୁ ଆପଣ ଚଏସ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ଆରମ୍ଭ କରନ୍ତୁ ହେଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତ୍ରା ଏଠି ଲୁହରେ ଲେଖୁ ଲହୁରେ ଲେଖୁଛି ଚିଠି ଆଜି ମୁଁ ଲୁହରେ ଲେଖୁଛି ଚିଠି ଆଜି ମୁଁ ଲହୁରେ ଲେଖୁଛି ସେ ଗୀତଟିକୁ ଆରମ୍ଭ ମୋ ତରଫରୁ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଜି ଗୋଟେ ପ୍ରୋଗ୍ରାମରେ ମୁଁ ସମସ୍ତଙ୍କ ଟିକେ ଛାଡିକି ପୁଣି ଆଉ ଥରେ ଜଏନ୍ କରନ୍ତୁ ମାନେ କାଟିକିରି ଆଉ ଥରେ ଜଏନ୍ କରନ୍ତୁ କାଟିକିରି ଆଉ ଥରେ ଜଏନ୍ କରନ୍ତୁ କାଟି ଦିଅନ୍ତୁ ପୁଣି ଆଉ ଥରେ ଜଏନ୍ କରନ୍ତୁ ହେଲା ମ୍ୟାଡମ କାଟିଲି ଆଉ ଥରେ ଜଏନ୍ କଲି ହଁ ଆଉ ଥରେ ଜଏନ୍ କରନ୍ତୁ ବାସ ହଁ ଏବେ ହେଲା ଏବେ ବୋଲନ୍ତୁ ଆଜ୍ଞା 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 ତୁମେ ଗଲା ପରେ ପରେ ଅନେକ ଯାତନା ଏଠି ଅନେକ ଯାତନା ଏଠି ଲୁହରେ କବିତା ମୁଁ ଲେଖୁଛି ଚିଠି ଲହୁରେ ଲେଖୁଛି ଚିଠି ଏ ପଗୁଳ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି ଅନେକ ଯାତନା ଏଠି ତୁମ ପରେ ପରେ ଏଇ ଗୀତରେ ଲାଗିଗଲା ନିଆ ଦିନେ ଲାଗିଗଲା ନିଆ ଦିନେ ଏ ଯେ ଗୋଲାପି ଆତ୍ମା କାନ୍ଦ ଯେ ଶୁଭୁଛି ବନେ କାନ୍ଦ ଯେ ଶୁଭୁଛି ବନେ ପାଉଁଶଳୁ ମୁଁ ଏବେ ବି ଅଛି ତୁମରି ଗୋଲାପି ଚିଠି ତୁମରି ଗୋଲାପି ଚିଠି
ସଗୁଣ ତୁମେ ପରେ ପରେ ଅନେକ ଯତ୍ନ ଏଠି ଅନେକ ଯତ୍ନ ଏଠି ସମସ୍ତଙ୍କୁ ଅକ୍ଷ ମହାନ୍ତିଙ୍କ ପାଇଁ ଏଇ ଶ୍ରଦ୍ଧାଞ୍ଜଳି ଆପଣମାନଙ୍କ ତରଫରୁ ମୋ ଏତେ ବଡ ସୁଯୋଗ ଦେଇଛନ୍ତି ବହୁତ ଧନ୍ୟବାଦ ଆପଣମାନେ ଆପଣ ଗୀତ ଧିଅରେ ମଧ୍ୟ ମଜିଛନ୍ତି ଗୀତ ଧିଅରେ ବୁଡ଼ିଛନ୍ତି ଏବଂ ଗୀତକୁ ଅତି ସୁନ୍ଦର ଭାବରେ ଏଠି ପ୍ରତିପାଦିତ କରିଛନ୍ତି ତେଣୁ ପ୍ରଶାନ୍ତ ବାବୁ ଆପଣ ସେଇ ପ୍ରଶାନ୍ତ ମହାସାଗର ଗଭୀରତା ଆପଣଙ୍କ ପାଖରେ ଥାଉ ଅକ୍ଷ ମହାନ୍ତିଙ୍କୁ ମଧ୍ୟ ଆପଣ ସେଇଭଳି ଭଲ ପାଉଛନ୍ତି ଧନ୍ୟବାଦ ନମସ୍କାର ଆମ ଗହଣରେ ଅଛନ୍ତି ସୁତା ମ୍ୟାଡମ ବି ଅଛନ୍ତି ମନୋରମା ବିଶ୍ୱାଳ ମହାପାତ୍ର ଆଜ୍ଞା ମ୍ୟାଡମ ଅଛନ୍ତି ସୁସ୍ମିତା ନମସ୍କାର ମୁଁ ଭାବୁଛି ଆପଣ ମାନେ ସମସ୍ତେ ଏକସ୍ୱର ହେବେ ମୋ ସହିତ ଜଣେ ବିଶିଷ୍ଟ ସାହିତ୍ୟିକ ଜଣେ ଗୀତିକାର ଏବଂ ଜଣେ ସୁନ୍ଦର ପ୍ରାବନ୍ଧିକ ଏତେ ସୁନ୍ଦର ପ୍ରବନ୍ଧ ରଚନା କରନ୍ତି ସେ ପ୍ରାୟ ଅନେକ ଅନେକ ଆପଣ ଦେଖିବେ ପେପରରେ ତାଙ୍କର କଲମ ନିଶ୍ଚିନ୍ତ ଭାବରେ ଥିବ ଶନିବାର ରବିବାର ଦେଖି ସେ ଲେଖନ୍ତି ମୁଁ ବହୁତ ଥର ପଢିଛି ଏବଂ ମୁଁ ଭାରି ଗର୍ବ ଅନୁଭବ କରେ ଯେ ତାଙ୍କର ମୁଁ ଡାଇରେକ୍ଟ ଛାତ୍ରୀ ବିଜେବି କଲେଜରେ ଏବଂ ଆମେ ଯଦି ବା ଅର୍ଥନୀତି ବିଭାଗରେ ପଢୁଥିଲୁ କିନ୍ତୁ କମନ ସବଜେକ୍ଟ ଆମର ଏମ୍ଆଇଏଲ୍ ଓଡ଼ିଆ ଥିଲା ସିଏ ଆମର ଟିଚର ଥିଲେ ଖାଲି ଭଲ ପଢାନ୍ତୁନି ତାଙ୍କର ଶବ୍ଦ ସଂଯୋଜନା ଏତେ ସୁନ୍ଦର ମୁଁ ଭାବେ ଯେ କାହିଁକି ଆମେ ସାହିତ୍ୟକୁ ଆମର ଅପ୍ସନାଲ ଭାବରେ ନ ନେଲୁ ଏତେ ଭଲ ଲାଗେ ଆଜି ଆମ ଗହଣରେ ଅଛନ୍ତି ସେ ସେମିତି ତାଙ୍କର ଲେଖନୀ ମନ ଚାଲିଛି ଏବଂ ସେମିତି ସେ କଥା ବି କହୁଛନ୍ତି ତାଙ୍କର ଶବ୍ଦ ସଂଯୋଜନାରେ ଅଛନ୍ତି ବହୁତ ଭଲ ଲାଗେ ଅନୁରୋଧ କରିବି ମ୍ୟାଡମଙ୍କୁ ପ୍ରଫେସର ମନୋରମା ମ୍ୟାଡମ ଆପଣଙ୍କ ବକ୍ତବ୍ୟ ରଖିବେ ଏବଂ ଆଜ୍ଞା ମ୍ୟାଡମ ମ୍ୟାଡମ ଆସିଲେ ନାହାନ୍ତି କି ଦେଖିଦଉଛି ନହେଲେ ଆମେ ନମସ୍କାର ସମସ୍ତଙ୍କୁ ବହୁତ ବହୁତ ନମସ୍କାର ମୁଁ କାଲି ତ ଭାବି ପାରୁନି ମାନେ ମୁଁ ଗୋଟେ ଜାଗାରେ ଏମିତି ଜାଗାରେ ଅଛି ଯେ ମାନେ ଭାରି ଅସୁବିଧା ଜାଗା କିନ୍ତୁ ସବୁ ଆକର୍ଷଣ କେନ୍ଦ୍ରବିନ୍ଦୁ ହଉଛନ୍ତି ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ଯିଏ ଜଡିତ ତାଙ୍କରି ଘରେ ହିଁ ଅଛି ସେପଟେ ମିଟିଂ ଚାଲିଛି ମତେ ଡାକି ଚାଲିଛନ୍ତି କାହିଁକି ଆସୁନୁ କାହିଁକି ଆସୁନୁ ଏଇ ପ୍ରୋଗ୍ରାମଟି ଯେ କେବଳ ଆମ ଓଡିଶାରେ ନୁହେଁ ସାରା ଭାରତ ସାରା ବିଶ୍ୱର ବିଭିନ୍ନ ଜାଗାରେ ଅକ୍ଷୟ ମହାନ୍ତିଙ୍କ ପାଇଁ ସେମାନେ ଟ୍ରିବ୍ୟୁଟ୍ ଦଉଛନ୍ତି ଏ ପ୍ରୋଗ୍ରାମକୁ ପସନ୍ଦ କରୁଛନ୍ତି ଏବଂ ସେମାନେ ତାଙ୍କର ନିଜର ମତାମତ ମଧ୍ୟ ଦଉଛନ୍ତି ସୁସ୍ମିତା ଦାସ ଏଇ ଯୁବପିଢି କୁହନ୍ତୁ ବା ଏକବିଂଶ ଶତାବ୍ଦୀର ସବୁଠାରୁ ଲୋକପ୍ରିୟ ନାଁ ହଉଛି ସୁସ୍ମିତା ଦାସ ମାୟା ଦର୍ପଣ ଦେଖନ୍ତୁ ଆଜିକାର ପିଢୀର ଲୋକ ସିଏ ମାୟାଧର ମାନ ସିଂଙ୍କର ଗୀତକୁ ଆଣି ମାୟାଧର ମାନ ସିଂ ତ ତାଙ୍କ ଜାଗାରେ ସିଏ ଅଛନ୍ତି ତାଙ୍କୁ କେହି କରିବେନି କିନ୍ତୁ ତାଙ୍କୁ ଗୋଟେ ଲୋକପ୍ରିୟ କରିବାରେ ମାୟା ଦର୍ପଣ ପ୍ରଥମେ ପରିଚିତ ହେଲେ ଯେ ସୁସ୍ମିତା ଦାସ କିଏ ଜଣେ ଯେ ମାୟା ଦର୍ପଣର ଗୀତକୁ ଆଣିକି ସେ ପରିବେଷଣ କରି ଲୋକପ୍ରିୟତା ହାସଲ କଲେ ତାପରେ ହୃଦୟ ବଲ୍ଲଭ ନୂଆ ଲୁହ ପୁରୁଣା ଲୁହ ହାତୀ ସଜ କର ସିଜିନ ଋତୁକୁ ନେଇ ଗୀତ କଲେ ଋତୁଚକ୍ରର ଗୀତ ଆସିଲା ରେଡିଓ ଡେଜ୍ର ଗୀତ ମଧ୍ୟ ଆସିଲା ପୁରୁଣା ରେଡିଓ ଗୀତକୁ ଆଣିକି ସିଏ ପୁଣି ଲୋକପ୍ରିୟ କରାଇଲେ ଏବଂ ଅକ୍ଷୟ ମହାନ୍ତିଙ୍କର ବହୁ ଗୀତକୁ ତାଙ୍କ ନିଜ ଗଳାରେ ଆଣିକି ନିଜ ଏବଂ ଓମ୍ ପ୍ରକାଶ ମହାନ୍ତି ପ୍ରାୟ ଅଧିକାଂଶରେ ଆପଣଙ୍କ କମ୍ପୋଜର ଓମ୍ ପ୍ରକାଶ ମହାନ୍ତି ଆଉ ସବୁଠାରୁ ଭଲ ଲାଗେ ଦେବଦାସ ଛୋଟରାୟଙ୍କର କଣ୍ଠସ୍ୱର ବା ଇଣ୍ଟ୍ରୋଡକ୍ସନ ଆଜି ମୁଁ ସେଇ ଦେବଦାସ ଛୋଟରାୟଙ୍କ ଘରକୁ ହିଁ ଆସିଛି ଆକ୍ଚୁଆଲି ସେଠି ଆମର ଗୋଟେ ଚାଲିଛି ବହୁତ ଜଣ ଫ୍ୟାମିଲି ଫ୍ରେଣ୍ଡ ଆସିଛନ୍ତି ସବୁ କଥା କିନ୍ତୁ ସେପଟେ ଅଛନ୍ତି ବହୁତ ବହୁତ ଜଣ ଅଛନ୍ତି ତ ସେଇଥିପାଇଁ
ମୁଁ ଖାଲି ଅଳ୍ପ ସମୟ ପାଇଁ ଜଷ୍ଟ ଖାଲି କଥାଟା ହେଇକି ପଳେଇବି ସବୁ ଜିନିଷ ଆମେ ସେଇ ଅକ୍ଷୟ ମହାନ୍ତିଙ୍କ ପାଖକୁ ପଠେଇ ଦଉଛୁ ଯୋଉ ଅକ୍ଷୟ ମହାନ୍ତିଙ୍କ କଥା ଯେମିତି ଜେନାମଣି ଭାବନ୍ତି ଆମେ ତ ସାନ ଦିନୁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ପାରିବାରିକ ସମ୍ପର୍କ ଏମିତି ବି ଥିଲା ସେ ହେବେ ତାପରେ ଆମ ସ୍କୁଲ ମଧ୍ୟ ଆସୁଥିଲେ ସେ ଶିଖେଇବାକୁ ବକ୍ଲି ଗାର୍ଲସ ହାଇସ୍କୁଲ ତାପରେ ଆମେ ସବୁ ବଡ ହେଇଛୁ ସେଇ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିକି ହିଁ ସମସ୍ତେ ଏଥିପାଇଁ ଗୋଟେ କଥା ଏଇଠି ରଖେ ସୁସ୍ମିତା ମ୍ୟାଡାମ ପ୍ରାୟ ସମସ୍ତେ ଜାଣିଛନ୍ତି ଏବେ ନିକଟରେ ଆମର ପ୍ରଧାନମନ୍ତ୍ରୀ ଯାଇଥିଲେ ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ ମହାଦେଶରେ ସେଠି ଓଡିଆ ଗୀତ ପରିବେଷଣ ହେବ ଏବଂ ସୁସ୍ମିତା ଦାସଙ୍କର କଣ୍ଠସ୍ୱର ଭାସି ଆସିବ ଇଏ ସମସ୍ତଙ୍କ ଓଡିଆଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ମୁଁ ଭାବେ ହାତଟି ଆପଣଙ୍କ ମୁଣ୍ଡ ଉପରେ ଅଛି ତେଣୁ ମୁଁ ଆଜି ଆପଣଙ୍କୁ ଗୋଟେ ଅନୁରୋଧ କରିବି ଗୋଟେ ଗୀତ ସେ ଗୀତର ବ୍ୟାକଗ୍ରାଉଣ୍ଡ ହଉଛି ସେ ଗୀତ ବା ବେଙ୍ଗଲରେ ବଙ୍ଗାଳୀ ମାନେ ଶୁଣିଲେ ସେମାନେ କହିଲେ ଅକ୍ଷୟ ମହାନ୍ତି ଓଡିଶାର ଲୋକ ନୁହନ୍ତି ଇଏ ହଉଛି ଖାଣ୍ଟି ବେଙ୍ଗଲୀ ଲୋକ ଏବଂ ସେ କିନ୍ତୁ ତାର ବହୁ ପୂର୍ବରୁ ଅକ୍ଷୟ ମହାନ୍ତି ଗୋଟେ ପଲ୍ଲୀ ଗୀତରେ ଏ ଗୀତ ପରିବେଷଣ କରିଥିଲେ ସେ ଗୀତଟି ହଉଛି ଖରା ଦିନେ ଶୀତ ହେଲା କନ କନିଆ ତାର ବେଙ୍ଗଲୀ ଭର୍ସନ ଥିଲା ସୁନାରେ ବାହୁଟେ କାଙ୍କେନ ହୁଏଛେ ଧନ୍ୟା ଏବେ ଆପଣଙ୍କୁ ରେଡିଓ ଡେଜରେ ଆକ୍ଚୁଆଲି ଅକ୍ଷୟ ମହାନ୍ତିଙ୍କର କିଛି ଗୀତ ଗାଇଥିଲି ଯୋଉଟାକି ଦେବଦାସ ଚଟରାୟ ଲେଖିଥିଲେ ସେଇଥିରୁ ଆପଣ ଜେନାମଣି ମତେ କହି କାଲି ଆପଣ କହିଥିଲେ ମତେ ସେ ବେଙ୍ଗଲୀଟା ମୁଁ ଆଉ ଟାଇମ ହେଲାନି ବାହାର କରିବାକୁ ମୁଁ ଖାଲି ସେ ମୁଁ ଯାହା ଗାଇଥିଲି ସେଇ ଖରା ଦିନେ ମୁଁ ଟିକେ ଗାଇକି ଶୁଣେଇଛି ଖରା ଦିନେ ଶୀତ ହେଲା କନ କନିଆ ଖରା ଦିନେ ଶୀତ ହେଲା କନ କନିଆ ସଜନିତ ଛଇ ଛଟା ଦେଖି ମୋର ମନ ହେଲା ବଡ଼ ଛାନିଆ ଆହା ମୋର ସୁନା ପାନିଆ ଆହା ମୋର କଷି କନିଆ ସଜନି ଏମିତି ଖେଳ ଖେଳିଲୁ ଏକା ମୋର ନାଲି ପାନ ବିବି ଚିଡ଼ିଆ ଟିକା ଆରେ ସଜନି ଏମିତି ଖେଳ ଖେଳିଲୁ ଏକା ମୋର ନାଲି ପାନ ବିବି ଚିଡ଼ିଆ ଟିକା ଆରେ ସବୁ ମରି ଏକା ଥରେ ହିନି ମାନିଆ ସଜନି ତ ଛଇ ଛଟା ଦେଖି ମୋର ମନ ହେଲା ବଡ଼ ଛାନିଆ ଆହା ମୋର ସୁନା ପାନିଆ ଆହା ମୋର କଷି କନିଆ ଏଇ ଆଲବମ୍ରେ ଆଉ ଗୋଟେ ବଢିଆ ଗୀତଟେ ଥିଲା ତାଙ୍କର ଯେମିତି ନାଠି ତାର ଚମ୍ପା ନାଠି ତାର ଚମ୍ପା ଆହା ନାଠି ତାର ଚମ୍ପା ନାଠି ତାର ଚମ୍ପା ମୁହଁରେ ତାର ଫଗୁଣଟିଏ ହୋଇଛି ସତେ ଅଙ୍କା ନାଠି ତାର ଚମ୍ପା ନାଠି ତାର ଚମ୍ପା ରତନୀ ପାଠ ପତନୀ ତାର ବର ଗଛ ମୂଳେ ଘର ରତନୀ ପାଠ ପତନୀ ତାର ବର ଗଛ ମୂଳେ ଘର ବାପ ଜାଣି ନାହିଁ ମା ଜାଣି ନାହିଁ ବାପ ଜାଣି ନାହିଁ ମା ଜାଣି ନାହିଁ ନେଇଗଲା ବୁଢା ବର ହାଇ ରତନୀ ପାଠ ପତନୀ ତାର ବର ଗଛ ମୂଳେ ଘର ଧନ୍ୟବାଦ ଆଉ ମାନେ ସୁନ୍ଦର ମୌକାରେ ମୁଁ ଆସିଛି ମତେ ବହୁତ ଖୁସି ଲାଗୁଛି ଅଳ୍ପ ସମୟ ହେଲେ ବି ଯାହା ହଉ ଟିକେ ପାର୍ଟିସିପେଟ କରିଥାନ୍ତି ସେ ଦିନରେ ଯୋଉ ପଲ୍ଲୀ ଗୀତର ଯୋଉ ଛାପ ଦେଇ ଗଲେ ଆମେ ମନେ ପକାଉଛୁ ସେ ଅକ୍ଷୟ ମହାନ୍ତିଙ୍କୁ ଦେବଦାସ ଛୋଟରାୟଙ୍କୁ ଆଉ ଆପଣଙ୍କ ସ୍ୱରରେ ତାଙ୍କୁ ଖୋଜିକି ପାଉଛୁ ଜେନାମଣି ବାବୁ ନମସ୍କାର ମୁଁ ଲାଇନ ଆସିଛି ଦେବଦାସ ଛୋଟରାୟ ଭାରତୀୟ ପ୍ରଶାସନିକ କ୍ଷେତ୍ରରେ ଗୋଟେ ଉଚ୍ଚପଦସ୍ଥ ଥିଲେ ଏବଂ ସେ ବାହାରେ ମଧ୍ୟ ତାଙ୍କର ଅଧ୍ୟୟନ ପାଇଁ ମଧ୍ୟ ବାହାରକୁ ଯାଇକି ଗୋଟେ ୟୁନିଭର୍ସିଟିରେ ପଢୁଥିଲେ ଚିନ୍ତା କରି ହଉଛି ଏଇ ଯୋଉ ଶବ୍ଦ ସଂଯୋଜନା ହିନି ମାନିଆ ଯୋଉ ସୁନା ପାନିଆ ଓଡିଆ କଲଚର ସହିତ ସେ ମିଶିଥିଲେ ଏବଂ ଅକ୍ଷୟ ମହାନ୍ତି ତାଙ୍କୁ ଏକ ଅଭୁଲା ସ୍ୱର ଦେଇ ଏ ଗୀତକୁ ଜୀବନ୍ତ କରିଦେଇଥିଲେ ଆପଣ ମଧ୍ୟ ଧନ୍ୟବାଦର ପାତ୍ର ଆମେ ସବୁ ଆପଣଙ୍କର ସବୁ ଶୁଭେଚ୍ଛା
ସବୁ ପଠେଇ ଦଉଛୁ ଅକ୍ଷୟ ମହାନ୍ତିଙ୍କ ପାଖକୁ। ଥ୍ୟାଙ୍କ ୟୁ, ନମସ୍କାର। ଜେନାମଣି ଆଜ୍ଞା, ମୁଁ ଲାଇନ ଆସିଯାଇଛି। ବିଭୁ ଭାଇ ଆସିଗଲେଣି, ଏ ଗୀତରେ ମାହିର। ଆପଣ ମାନେ ଯଦି ୟୁଟ୍ୟୁବ ଖୋଲିବେ, ବିଭୁ ଭାଇ ଗୋଟେ ବଢିଆ ପ୍ରଚେଷ୍ଟା କରିଛନ୍ତି। ଅକ୍ଷୟ ମହାନ୍ତିଙ୍କର ଯୋଉ ଅନୁଭୂତି ତାଙ୍କ ସହିତ ଅଛି, ସେ ଲୋକ ପ୍ରସାରଣ କରୁଛନ୍ତି ବା ଅନ୍ୟ ଲୋକମାନେ ଜାଣୁଛନ୍ତି। ଅକ୍ଷୟ ଏଇଠି କହି ରଖେ, ଓଡିଆର ପ୍ରଥମ ଗଜଲ ଯଦି ଷ୍ଟାର୍ଟ କରିଥାଏ ସେ ହେଉଛନ୍ତି ଅକ୍ଷୟ ମହାନ୍ତି। ଏ ଗଜଲର ଧାରା ଓଡିଆରେ ଯଦି କିଏ ପ୍ରଥମ ଆରମ୍ଭ କରିଥାଏ ଅକ୍ଷୟ ମହାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଭାଷ ଦାସ, ଏବେ ଗୋଛାୟତ ସାର୍, ଏମାନେ ସବୁ କରୁଛନ୍ତି। କିନ୍ତୁ ଦେଖନ୍ତୁ ତାଙ୍କର କେତେ ପାୱାରଫୁଲ ଥିଲା ତାଙ୍କ ଲିରିକ୍ସ। କାଲିର ପ୍ରେମିକା ଆଜି ହସି ହସି, କାଲିର ପ୍ରେମିକା ଆଜି ହସି ହସି ବାଟ ଭାଙ୍ଗି ଚାଲିଯାଏ, ଦୁନିଆରେ ଯେଣୁ ପାପ ନୁହେଁ ପାପ ଧରା ନ ପଡିବା ଯାଏ, ଆମ ଦୁହିଁଙ୍କର ମରମେ ଜଳୁଛି ଗୋଟିଏ କିସମ ନିଆଁ, ଆମ ଦୁହିଁଙ୍କର ମରମେ ଜଳୁଛି ଗୋଟିଏ କିସମ ନିଆଁ, ମୁଁ ଜଳିଲେ ହେବି ଧରାରେ ଆଲୁଅ, ତୁ ଜଳିଲେ ହେବୁ ଧୂଆଁ। ଦେଖନ୍ତୁ କେତେ ପାୱାରଫୁଲ ଲିରିକ୍ସ। ଆଜି ବି ବିଭୁଙ୍କ ଆମେ ଅନୁରୋଧ କରିବୁ, ସେ କାଲିର ପ୍ରେମିକା ଆଜି ହସି ହସି ସେ ଗଜଲର ଯୋଉ ସ୍ୱାଦ ସେ ଆମକୁ। ହେ କାଲିର ପ୍ରେମିକା ଆଜି ହସି ହସି, କାଲିର ପ୍ରେମିକା ଆଜି ହସି ହସି, ବାଟ ଭାଙ୍ଗି ଚାଲି ଯାଏ, ଯେଣୁ ଦୁନିଆରେ ପାପ ପାପ ନୁହେଁ ସେ ତ, ଦୁନିଆରେ ଯେଣୁ ପାପ ନୁହେଁ ପାପ ଧରା ନ ପଡ଼ିବା ଯାଏ, କାଲିର ପ୍ରେମିକା ଆଜି ହସି ହସି, ବାଟ ଭାଙ୍ଗି ଚାଲି ଯାଏ, ଜୀବନ ଖେଳରେ ଜିତି ଜିତି ସେ ତ, ନିଜେ ପୁଣି ହକି ଯାଏ, ଜୀବନ ଖେଳରେ ଜିତି ଜିତି ସେ ତ, ନିଜେ ପୁଣି ଥକି ଯାଏ, ମୁଁ ହେଲେ ଉଠୁନି ଆଜି ଏ ଖେଳରୁ, ମୁଁ ହେଲେ ଉଠୁନି ଆଜି ଏ ଖେଳରୁ, ନିଲାମ ନ ହେବା ଯାଏ, କାଲିର ପ୍ରେମିକା ଆଜି ହସି ହସି, ବାଟ ଭାଙ୍ଗି ଚାଲି ଯାଏ, କାଲିର ପ୍ରେମିକା। ମୁଁ ଲାଷ୍ଟ ଅନ୍ତରାଟା ଗାଇ ଦଉଛି, ତୁ ଚାହିଁଛୁ ସତେ ମନେ ମନେ ଆଜି ମରି ଯାଏ, ତୁ ଚାହୁଁଛୁ ସତେ ମନେ ମନେ ଆଜି ମରି ଯାଆନ୍ତା କି, ତୁ ଚାହୁଁଛୁ ସତେ ମନେ ମନେ ଆଜି ମରି ଯାଆନ୍ତା କି, ଇଏ ଅକ୍ଷୟ ହେଲେ ଯାଉ ନାହିଁ ସେ ତ, ଅକ୍ଷୟ ହେଲେ ଯାଉ ନାହିଁ ସେ ତ, କାମ ନ ସରିବା ଯାଏ,
मोर मो कालीर प्रेमिका ए कालीर प्रेमिका आज हसी हसी बाट भांगी चली जाए जेणु दुनिया रे पाप पाप नुहे पाप धरान पड़ीबा जाए कालीर प्रेमिका। अति सुंदर अति सुंदर। ए गीत गोटे कथा कह भाई ए गीत जो शेष पद टी नगाई गजल परंपरा टा नष्ट गीत गोटे भूणी अच्छे जो थे से कहते अक्षय हेले जाऊ ना से तो कम न सर जाए तेनाली भूणी थाए अखमती निजे कहते से बहुत गजल बही गालिब पढ़ी ओडिया प्रथम थर को गजल ढांचा गजल स्वर एवं गजल बास्ना जाणी देते आ विभु भाई फुटे विभु भाई को से बहु बहु जगह कौन समस्त ओपनली कहती से मोर बड़ पु आउ विभु भाई बहुत चलचित्र स्वरदान करजे देखी जो अक्षय महांती लोक आनी छिड़ा कर रास्ता उपरे गीत शुण गीत बांधी गीत गीत बांधिदेले प्रथम स्टेज एक्टर अक्षय महांती से आज जो आप विभिन्न पर्व पर्वाण जो मेलोडी चली सब अक्षमती दान आते विभु दास को से ही नौ विभु दास सुंदर सुंदर गीत जो कुआरिया क्षीर पहाड़ी निदरे चतुरी दशक गीत सब एक मंदिर जो गीत से प्रत्येक कौन सी जगह में कौन सी इलेक्शन उड़िया गीत बोला जाए कुआरिया क्षीर से गीत एक मंदिर गीत गीत निश्चिंत शुणी अनुरोध करी जने अरविंद उच्च शिक्षा गवेषणा केन्द्र राजनीति विभाग अध्यापक श्रीयुक्त सानु मिश्र आने आज अक्षय महांती नुआ आसी कटक लोक आपंट देखिए बहुत सुंदर तेनालीरोध करी जेनामणि भाई को से डाकवाई श्री अरविंद उच्च शिक्षा गवेषणा केन्द्र राजनीति विभाग अध्यापक श्रीयुक्त सानु मिश्र को सानु मिश्र महोदय डाक अक्षय प्रेमी हिसाब से देवे अक्षय महांती को भल पाई गीत से परेषण करेंगे सानु बाबू अति सुंदर गीत करोटा अक्षय महांती मो डायरी लिखी दे गीत पुणी भारी डिफिकल्ट गीत तृप्ति दास साहस कर बोलती बोलती नहीं सीटा हूँ मन को से नवाधिला किए जाऊला कह निज इच्छा रे किए दुनिया को आसुला रही कते निछक कथा गुड़िए गीत प्रकाश कर अखंती बेले बेले कहती जोटा गपरे मु प्रकाश न करी पारे गीतरे करे गीतरे जदि गीतटा गीत तो गोटे धराबंधा कथा ना गोटे मुखड़ा थी दिटा अंतरा थी ये टाइप कथाटा अधिका हो गला ताले ताको गपरे मु लेखे तेणु अक्षय महांती साहित्य कृति को एपर्त आम ठीक भाव आलोचना कर निर्धारण कर अक्षय महांती एभली जन व्यक्तित्व थिले जे एभली गीत को मध्य से स्वर करि पारुथिले देखंतु स्मृति तुम्हें केवल स्मृति सुंदि सुंदि सिंदि जीवन गोटे शिला तल पर कम करा काच घर जीवन गोटे लंपट नारी सभी ता पासे पर केवल जीवन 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 कई चिंता करि परिबेने उडे गीत हे ए गीत अक्षय महांती करथिले सानु बाबू आपण आसंतु ए सुंदर गीतटी को आपण चॉइस करथिवारु बहुत धन्यवाद आज्ञा अढ़े घंटा प्राय हे गेला हमर वेबिनार समस्तंकु प्रणाम करूची एठी उपस्थित आज वेबिनार रे समस्त तो मत लगुच टलर देन लाइफ तो परिप्रेक्षी रे समस्त को प्रणाम करुची श्रीजुक्त प्रशांत नंद श्रीजुक्त प्रसन्न होता एवं अरुण भाई श्रीजुक्त अरुण पंडा आम जो बड़े दि ड्रीमर्स करूथिलु प्रियव्रत पटनायक चेयरमैन थिले समय रे
ମୁଁ କନଭିନର ଥିଲି ଏବଂ ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆମର ଅନ୍ୟତମ ଆଡଭାଇଜର ବି ଥିଲେ। ତ ଚେଷ୍ଟା କରୁଛି, ବହୁତ ଡିଫିକଲ୍ଟ ଗୀତ, ଗୀତ ଶିଖିନି। ଶୁଣନ୍ତୁ, ଆଉ 9% ମୋର ଅଛି ମାତ୍ର ବ୍ୟାଟେରୀ, ମତେ ବି ଟିକେ ଟେମ୍ପରେଚର ଆସିଲାଣି, ମୁଁ ଖାଲି ଜଷ୍ଟ ଟ୍ରାଏ କରୁଛି ଡିଫିକଲ୍ଟ ସଙ୍ଗ। ମନକୁ ସେତିକି ନବା ଥିଲେ କିଏ, ଯାଉଥିଲା କହିବାକୁ ନିଜ ଇଚ୍ଛାରେ କିଏ ଦୁନିଆକୁ ଆସୁଥିଲା ରହିବାକୁ। ହସ ନୁହେଁ ମୋର ଅର୍ଜନ ପା, ହସ ନୁହେଁ ମୋର ଅର୍ଜନ ପା, ଲୁହ ନୁହେଁ ସରି ଟିକେ ମୋ ବ୍ୟାଟେରୀ ଡାଉନ ହେଇଗଲା ବୋଧେ ଆଉ ପୁରା ସାଡେ ମାନେ ଫାଷ୍ଟ ଆରମ୍ଭ କରିବି ସେ ବ୍ୟାଟେରୀ ଡାଉନ ହେଇଗଲା। ମୁଁ କେତେବେଳେ ଦେଖୁଥିଲି ଡାକିବି ବୋଲି, ଆମର ବିଧୁଭୂଷଣ ମିଶ୍ର ଅଛନ୍ତି ଯୋଉଟା କି ଆମର ବିଷ୍ଣୁମୋହନ କବି ଲେଖିଲେ, ସେ ଆଉ ଆସିପାରିବେନି, ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ସେ ଗୀତ ଜଏନ କରିଥିଲେ। ସେ ତାପରେ ପଳେଇଲେ ପ୍ରୋଗ୍ରାମରେ, ମେସେଜ କଲେ ଯେ ମ୍ୟାଡମ ଆଉ ଜଏନ କରିହଉନି, ଆଉ ମତେ ଆଜି ଟିକେ କ୍ଷମା କରନ୍ତୁ। ସମସ୍ତେ ଆଜି ଯାହା ହଉ ଯୋଉଠି ବି ହଉ ସମସ୍ତେ ଆଜି ଅକ୍ଷୟ ଭାଇଙ୍କ ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଦୁଇ ପଦ ରଖିଛନ୍ତି ଏବଂ ନିଜର ସ୍ନେହ ଶ୍ରଦ୍ଧାକୁ ବାଣ୍ଟି ଦଉଛନ୍ତି, ଏଇଟା ହିଁ ବଡ କଥା। ତେଣୁ ଆଜି ମଧ୍ୟ ଆମ ସାଙ୍ଗରେ ଝାଡଖଣ୍ଡରୁ ଅଛନ୍ତି ମିଷ୍ଟର ବିବି ମିଶ୍ର। ମୁଁ ଭାବୁଛି ଅନୁରୋଧ କରିବି ଆପଣଙ୍କର ଯୋଉ ଗୀତଟି ବୋଲିବାକୁ ବହୁତ ମନ ଥିଲା, ଆପଣ ପ୍ରଥମରୁ କହୁଥିଲେ ନାଇଁ ମନ ନାହିଁ, ଜଷ୍ଟ ଗୋଟିଏ ପଦ ଅଲରେଡି ଆମର ଦିଲ୍ଲୀପ ଭାଇ ତ ଗାଇ ସାରିଛନ୍ତି ସେଟାକୁ, ଆଉ ଶିଖା ମ୍ୟାଡମ ବି ଲାଇନ ରେ ଅଛନ୍ତି, ଗାଁ ମୁଁ ପରେ ଟିକେ ନହେଲେ ନେବି। ଶିଖା ମ୍ୟାଡମ ନାହାନ୍ତି, ବୋଲି ପାରିବେନି ଆପଣ, ଯେହେତୁ ମୁଁ ଜେନାମଣି ଭାଇଙ୍କୁ ଅନୁରୋଧ କରିବି ଆପଣଙ୍କ ଗୀତଟା ମୁଁ ପଠେଇଦି ତାଙ୍କ ପାଖକୁ ଶୁଣିବା ପାଇଁ। ବହୁତ ଜଣ ଅଛନ୍ତି, ମୁଁ ଗୋଟିଏ ଷ୍ଟାଞ୍ଜା ଗାଉଛି। ଆଜ୍ଞା ଆଜ୍ଞା ଆଜ୍ଞା। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ, କିଏ କହେ ତାକୁ ଛଳନା ପୁରି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ ବହୁତ ସୁନ୍ଦର, ଆପଣ ଯୋଉ ଭାଙ୍ଗିବାଟା ଏତେ ସୁନ୍ଦର କରୁଛନ୍ତି, ବହୁତ କମ ପ୍ରଫେସନାଲ ସିଙ୍ଗର ସେଟା କରନ୍ତି। ଫ୍ରାଙ୍କଲି ସ୍ପିକିଂ ଆପଣ ଭାଙ୍ଗିବା ଯୋଉ ଭାଙ୍ଗୁଛନ୍ତି ଅତି ସୁନ୍ଦର ଭାବରେ ଭାଙ୍ଗୁଛନ୍ତି। ତାପରେ କହିଲେ ଏ ଏ ଗୀତକୁ ଅକ୍ଷୟ ମହାନ୍ତିଙ୍କୁ ଲାଗିଥିଲା 3 ବର୍ଷରୁ ଅଧିକା ଲେଖିବା ପାଇଁ, କିନ୍ତୁ ହେପଗୁଣ ତୁମେ ଆଟେ ଷ୍ଟ୍ରେସ୍ ଲେଖି ଦେଇଥିଲେ ବଲାଙ୍ଗୀରରେ,
କିନ୍ତୁ ସିଏ କହିଛନ୍ତି ଯେ ପୁଣ୍ୟରେ ନଦୀତୀରେ ଗୋଟେ ଫିଲୋସଫିକାଲ ସଙ୍ଗ ଯାହା ଦିଲୀପ ବାବୁ କହିଲେ ୟାକୁ ଲେଖିବା ପାଇଁ 3 ବର୍ଷରୁ ଅଧିକ ସମୟ ଲାଗିଥିଲା। ସିଏ ସବୁବେଳେ ପ୍ରଶ୍ନ କରନ୍ତି ଗୀତ ବୋଝିସାରିଲା ପରେ ଶ୍ରୋତାମାନଙ୍କୁ କହନ୍ତି ଯେ ସେ ପୁଣ୍ୟର ନଦୀତୀରେ ଯୋଉ ପାପର ଗଛଟା ଥିଲା ସେ ତରୁ ସିଏ ଆଉ କିଛି ନୁହେଁ ଆତ୍ମା ଗୋଟେ ଆତ୍ମା ସମ୍ବନ୍ଧୀୟ ଗୀତ ଯାହାର ଆତ୍ମାର ମରଣ ନାହିଁ କି କ୍ଷୟ ନାହିଁ କେବଳ ସିଏ ଗୋଟିଏ ଦେହ ଛାଡି ଅନ୍ୟ ଦେହକୁ ଚାଲିଯାଏ ତେଣୁ ଏଇ ଦେହର ସିନା ମରଣ ଅଛି ଆତ୍ମାର ମରଣ ନାହିଁ। ଆପଣ ସୁନ୍ଦର ଭାବରେ ଗୀତକୁ ଅତି ଭଲ ପାଆନ୍ତି ଏବଂ ଗୀତକୁ ଯେହେତୁ ଭଲ ପାଆନ୍ତି ଆପଣ ଭାଙ୍ଗିବାଟା ଅତି ସୁନ୍ଦର ହେଇଛି। ବେଳେ ବେଳେ ଡର ଲାଗେ ଖୋକା ଭାଇଙ୍କ ଗୀତ ଗାଇବା ପାଇଁ ପ୍ରଭୁ ଆଜି ସତ୍ୟରେ ବହୁତ ଖୁସି ଲାଗୁଛି। ଆଜି ଏତେ ନମିତା ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଆପଣ ମାନେ ଯେଭଳି ଭାବରେ ସଂଯୋଜନା କରୁଛନ୍ତି ରିଏଲି ବହୁତ ବହୁତ ଭଲ ଲାଗିଲା। ସବୁ ତାଙ୍କ ପାଇଁ ଯୋଉ ଭଲ ପାଇବା ସେଇଟା ଆପଣ ମାନଙ୍କ ହୃଦୟରୁ ବହୁ ଜାଗାରେ ଅକ୍ଷୟ ମହାନ୍ତି କହିଛନ୍ତି କିଏ କେତେ ବଡ ଭଲ ଗାଇଲା ସ୍ୱର ତାଳ ମିଳେଇଲା ଯେତେ ବଡ କଥା ନୁହେଁ ସଙ୍ଗୀତକୁ ଭଲ ପାଇବାଟା ହଉଛି ପ୍ରଥମ କଥା। ଆପଣ ଯଦି ସଙ୍ଗୀତକୁ ପ୍ରଥମେ ଭଲ ପାଇବେ ସେଇଟା ହଉଛି ସବୁଠାରୁ ବଡ କଥା। ତେଣୁ ସିଏ ସବୁବେଳେ ତା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦଉଥିଲେ ଯେ ଗୀତକୁ ପ୍ରଥମେ ଭଲ ପାଆନ୍ତୁ ତାକୁ ଦେହକୁ ନିଅନ୍ତୁ ଏବଂ ଶବ୍ଦ ଉଚ୍ଚାରଣ ଠିକ କରନ୍ତୁ ଆଉ ଗୀତଟା ଗଳାରୁ ଗାଆନ୍ତୁ ନାହିଁ ହୃଦୟ ଭିତରୁ ଗାଆନ୍ତୁ। ଏଇଟା ହଉଛି ଅକ୍ଷୟ ମହାନ୍ତିଙ୍କର ଟ୍ରିକ୍ ସେଥିପାଇଁ ଅକ୍ଷୟ ମହାନ୍ତି ଆଜି ଅକ୍ଷୟ ହେଇ ରହିଛନ୍ତି। ବହୁତ ସୁନ୍ଦର ଆପଣ ଗୀତକୁ ମନେ ରଖିଛନ୍ତି ଏବଂ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି ଏବଂ କୌଣସି ଗୋଟେ ଜାଗାରେ ଆପଣ ଶବ୍ଦ ଭୁଲ କରିନାହାନ୍ତି ବା ଯୋଉ ଗୀତି କଥାରେ କୌଣସି ଆପଣଙ୍କର ଭୁଲ ହେଇନାହିଁ। ଧନ୍ୟବାଦ ଆଉ ନମିତା ଆଜ୍ଞା ସୁନାମ ଧନ୍ୟ ଏଇ ମାଟିର ଗର୍ବ ଓ ଗୌରବ ଆବଳ ବୁଦ୍ଧ ମନି ତାକୁ ନିଜର କଳାକୃତି ଈଶ୍ୱର ଦତ୍ତ ପ୍ରତିଭା ତଥା ସୁର ଲୟ ତାଳରେ ହଜେଇ ମଜେଇ ଦେଇଥିବା କଣ୍ଠଶିଳ୍ପୀ ମାନଙ୍କୁ ପୁଣି ଥରେ ନିଶ୍ଚିନ୍ତ ଆସୁଛି ଆହୁରି 2 ଜଣ ଅଛନ୍ତି ଆଗ ସେମାନଙ୍କୁ ଧନ୍ୟବାଦ ଏଇଥିପାଇଁ ଦଉଛି ଆଜି ପ୍ରୋଗ୍ରାମ ଟି ତାଙ୍କ ମାନଙ୍କ ପାଇଁ ହେଲା ଏବଂ ସେଥିପାଇଁ ଏତେ ଖୁସି ଲାଗୁଛି ଯେ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଆଜି ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି କେବଳ ଦର୍ଶକ ନୁହନ୍ତି ଯେଉଁମାନେ କଳାକାର ଯେଉଁମାନେ ନିଜ ଅନ୍ତରରେ ଗୋଟେ ସ୍ଥାନ ଦେଇଛନ୍ତି ଖୋକା ଭାଇଙ୍କୁ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ଧନ୍ୟବାଦ ଦବା। କିନ୍ତୁ ଏଇ କାର୍ଯ୍ୟକ୍ରମ ସଂଯୋଜନା କରିବାରେ ଯଦି ଗୋଟିଏ ଓଡିଶାରେ କିଏ ବିରଳ ବ୍ୟକ୍ତିତ୍ୱ ଥାଏ ସେ ହଉଛନ୍ତି ଡକ୍ଟର ଚିନାମଣି ସଞ୍ଜୀବ କୁମାର। ତାଙ୍କ ସହିତ ନାଇଁ ଅଧିକା ଜମା ନୁହେଁ ତାଙ୍କର କବିତା 8,000-10,000 କବିତାକୁ କିଏ ଆଜି ଗୁନ୍ଥିକି ରଖିଛି ମାଳ କରି ରଖିଛି ନିଜ ଘରେ ଆଲବମ୍ କରି ରଖିଛି ସେ ହଉଛନ୍ତି ଚିନାମଣି ସାର। ତେଣୁ ତାଙ୍କଠୁ ତ ଗୀତ ନିଶ୍ଚିନ୍ତ ଶୁଣିବା ତା ପୂର୍ବରୁ ମୁଁ ଖାଲି ଗୋଟିଏ ପଦ କହିବା ପାଇଁ ଚାହିଁବି। ଅରୁଣ ସାର ଆମ ସାଙ୍ଗରେ ଅଛନ୍ତି ତାଙ୍କର ମିସେସ୍ ରୀତା ମ୍ୟାଡମ୍ ମଧ୍ୟ ଅଛନ୍ତି। ପ୍ରସନ୍ନ ସାର୍ କେତେ ସମୟ ଧରି ପୁରା ଆରମ୍ଭରୁ ଶେଷ ଯାଏ ଅଛନ୍ତି ଆଉ ତାଙ୍କର ଯୋଉ ଲେଖା ଲେଖନୀ ମାଧ୍ୟମରେ ଯାହା ଲେଖିଛନ୍ତି ଅକ୍ଷୟ ଭାଇଙ୍କ ବିଷୟରେ ଏ ସବୁ ଗୋଟେ ଏମିତି ଲାଗୁଛି ଆଜିର ପରିବେଶକୁ ଗୋଟେ ମନୋରମ ପରିବେଶ କରିଦେଇଛି। କିନ୍ତୁ ଏଇ ପରିବେଶ ଭିତରେ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କୁ ଧନ୍ୟବାଦ ଦବା ପାଇଁ ଆଉ ଜଣେ ଅକ୍ଷୟ ମହାନ୍ତି ଜନ୍ମ ନେଇ ସାରିଲେଣି। ସେ ହେଉଛନ୍ତି ବିଶିଷ୍ଟ ଅକ୍ଷୟ ମହାନ୍ତି ଶିଳ୍ପପତି କଟକ ଜିଲ୍ଲାରୁ ତାଙ୍କ କଥା ଶୁଣିବେ ଆମେ ଯିବା। ତା ପୂର୍ବରୁ ଅନୁରୋଧ କରିବି ସଞ୍ଜୀବ ଭାଇକୁ ତାଙ୍କର ମନ ପସନ୍ଦର ଖୋକା ଭାଇଙ୍କ ଗୀତଟି ବୋଲିବେ। ମୁଁ ଗୋଟେ ଟିକେ ଜେନେରାଲ ଗୀତରୁ ଟିକେ ବାହାରି ଯାଇକି ଆଉ ଗୋଟେ ଗୀତ ବୋଲୁଛି ଗୋଟିଏ ଖାଲି ଗୋଟିଏ ମିନିଟ କେବଳ ମତେ ଏଇ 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 ସାଙ୍ଗେ ସାଙ୍ଗେ ମତେ ଗୋଟେ ମନକୁ ଆସିଲା ସେ ଗୀତଟି ଯେ ମୁଁ ଭାବୁଛି ଏଇ ଗୀତଟି ଠିକ ହବ। ହଁ ହଁ ମିଳିଗଲା ମିଳିଗଲା ସେ ସତ ଏ ଗୀତ ମୁଁ ଆକ୍ଚୁଆଲି ଏ ଗୀତକୁ ଅକ୍ଷୟ ମହାନ୍ତି ଗୀତକୁ ଏଇଟା ଆଜି ପାଇଁ ଡେଡିକେଟ୍ କରୁଛି ପ୍ରସନ୍ନ ସାର୍ଙ୍କ ପାଇଁ। ପ୍ରକୃତରେ ପ୍ରସନ୍ନ ସାର୍ ଜଣେ ପ୍ରକୃତରେ ଅକ୍ଷୟ ପ୍ରେମୀ ଏବଂ
ତାଙ୍କର ପ୍ରୋତ୍ସାହନ ପାଇଁ ଆହୁରି କେତେ କେତେ ଯୁବପିଢି ସେମାନେ ମଧ୍ୟ ତା ଦ୍ଵାରା ସମ୍ମାନିତ ହୁଅନ୍ତୁ ଏବଂ ଅକ୍ଷୟ ସଙ୍ଗୀତର ଯୋଉ ସବୁଜ ଧାରା ସେ ଅବ୍ୟାହତ ରହୁ। ଥରେ ଆମେ ଏ ଗୀତଟି ଲିରିକ୍ସ ଯେତେବେଳେ ଲେଖା ହେଲା ଆମେ ଗୋଟେ ଫଙ୍କସନକୁ ଯାଇଛୁ, ଦେଖାଗଲା କିଛି ସମୟ ପରେ ଆଉ କେହି ନାହାନ୍ତି, କିଛି ଚେୟାର ପଡ଼ିଛି, ଅକ୍ଷୟ ମହାନ୍ତି ଆଉ ମୁଁ ବସିଛୁ। ତାପରେ ଅକ୍ଷୟ ମହାନ୍ତି ସେଇଠି କମ୍ପୋଜ୍ କଲେ, ଯାହା ବହୁତ ଆମର ଆଜି ଯୋଉମାନେ ଥିଲେ ଅତିଥିଗଣ କହୁଥିଲେ କୋଉଠି ଯାଇଛନ୍ତି, କୋଉଠି ଗୀତ କରିଛନ୍ତି, କେତେ କଥା ଷ୍ଟେଜ୍ ଉପରେ କମ୍ପୋଜ୍ କରିଛନ୍ତି। ମୋର ମନେ ଅଛି ମୋର ସବୁ ବ୍ରଟଅପ୍ ହଉଛି ଓଡ଼ିଶା ଟେକ୍ସଟାଇଲ୍ସ ମିଲ୍ ଚୌଦ୍ୱାର ଓଟିଏମ୍ରେ ମୋର ପାଠପଢା, ସେଠି ଓଟିଏମ୍ ବଜାରକୁ ଯେତେବେଳେ ଅକ୍ଷୟ ମହାନ୍ତି ଆସିଲେ ତାଙ୍କୁ କହିଲେ ଆଜ୍ଞା ସେ ଷଣ୍ଢଟାକୁ ଚୌଦ୍ୱାରକୁ ଆଣି ହବନି, ଆପଣ କଟକ ସହରରେ ଖାଲି ଷଣ୍ଢ ବୁଲେଇଲେ। ସାଙ୍ଗେ ସାଙ୍ଗେ ଅକ୍ଷୟ ମହାନ୍ତି ସେଇଠି କମ୍ପୋଜ୍ କଲେ ଏବଂ ଷଣ୍ଢକୁ ନିର୍ଗୁଣୀ ଦେଇକି ଚୌଦ୍ୱାରକୁ ଆଣିଲେ। ତେଣୁ ଏଇଭଳି ବ୍ୟକ୍ତିତ୍ୱ ଥିଲା ଅକ୍ଷୟ ମହାନ୍ତି, କାରଣ ସେ କୋଉଠି ହାରି ଯାଉନଥିଲେ ଏବଂ ସିଂହର ଆସିଥିଲା ସିଂହ ଭଳି ସେ ଚାଲୁଥିଲେ। ତେଣୁ ଅକ୍ଷୟ ମହାନ୍ତିଙ୍କର ବ୍ୟକ୍ତିତ୍ୱ ହିସାବରେ ଯାହା ପ୍ରସନ୍ନ ସାର କହିଛନ୍ତି ଯେ ଗୋଟେ ଅତି ମହତ୍ଵପୂର୍ଣ୍ଣ ବ୍ୟକ୍ତିତ୍ୱ ଏବଂ ସେ ତାକୁ ଅଙ୍ଗେ ଲିଭେଇଛନ୍ତି ଏବଂ ତାଙ୍କ ଅଙ୍ଗ ଲିଭା କଥା ମଧ୍ୟ କହିଛନ୍ତି। ମତେ ଲାଗୁଛି ଏଇ ଗୀତଟାକୁ ହଠାତ୍ ମନକୁ ଆସିଲା ଶୁଣେଇବା ପାଇଁ, ସାର୍ ବୋଧେ ଶୁଣିଥିବେ ଟିକେ ଆର ଗୀତି କଥାଟାକୁ ଟିକେ ଭଲକରି ଅନୁଭବ କରିବେ। ଯିଏ ଯେତେ ଆସିଥିଲେ ସଭିଏ ଗଲେଣି ଚାଲି, ଯିଏ ଯେତେ ଆସିଥିଲେ ସଭିଏ ଗଲେଣି ଚାଲି, ସେଦିନ ବିତିଲୁ ଦୁହେଁ ରହିବୁ ଆଗାମୀ କାଲି, ଯିଏ ଯେତେ ଆସିଥିଲେ ସଭିଏ ଗଲେଣି ଚାଲି, ଛଳନାର ମୁଖା ଧରି ଖେଳି ଗଲେ କେତେ ଖେଳ, ଛଳନାର ମୁଖା ଧରି ଖେଳି ଗଲେ କେତେ ଖେଳ, ପିଉସର ପିଆଲାରେ ଭରି ଦେଲେ ହଳା ହଳ, ଆପଣାର ଅଧିକାରେ ପର କରିଗଲେ ଚାଲି, କିଏ ଯେତେ ଆସିଥିଲେ ସଭିଏ ଗଲେଣି ଚାଲି, ଯିଏ ଯେତେ ଆସିଥିଲେ ସଞ୍ଜର କୋଳାହଳ ଏବେ ତ ଯାଇଛି ହଜି, ସଞ୍ଜର କୋଳାହଳ ଏବେ ତ ଯାଇଛି ହଜି, ଜୀବନର ଜଲସାତ ଶୂନ୍ୟ ପଡ଼ିଛି ଆଜି, ତଥାପି ତମଶାଣୀକୁ ଦୁହେଁ ଯିବା ହାତ ଧରି, ଯିଏ ଯେତେ ଆସିଥିଲେ ସଭିଏ ଗଲେଣି ଚାଲି, ଯିଏ ଯେତେ ଆସିଥିଲେ ସଭିଏ ଗଲେଣି ଚାଲି, ସେଦିନ ବିତିଲୁ ଦୁହେଁ ରହିବୁ ଆଗାମୀ କାଲି, ଯିଏ ଯେତେ ଆସିଥିଲେ। ଏଇଟା ଗୋଟେ ରେୟାର ଗୀତ ସାର୍, ଶୁଣିଥିଲେ ଏ ଗୀତ ଆଗରୁ? ସାର୍ ଟିକେ ଅନମ୍ୟୁଟ୍ କରନ୍ତୁ ସାର୍। ରେୟାର ଗୀତ ତାଙ୍କ ଅକ୍ଷୟ ମହାନ୍ତିଙ୍କ ସୌନ୍ଦର୍ଯ୍ୟ ବୋଧର ଉଚ୍ଚ ମାପକାଠି ଯୋଉ ଏଟା ଜଷ୍ଟିଫାଏ କରୁଛି, ସେ ସାଧାରଣ ଲୋକ ନଥିଲେ। ମୁଁ ସାର୍ ସବୁବେଳେ କୁହେ ଗୋଟେ ମଣିଷ ହେବେ ତାର ଜୀବନ ଧର୍ଯ୍ୟା ସକାଳୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ରାତ୍ରି ପର୍ଯ୍ୟନ୍ତ ଯିବ, ଏମିତି କୌଣସି ମୁହୂର୍ତ୍ତ ନାହିଁ ଯେ ଅକ୍ଷୟ ମହାନ୍ତିଙ୍କର ଗୀତ ସହିତ ତାର ଜୀବନଚର୍ଯ୍ୟା ସହିତ ସାମଞ୍ଜସ୍ୟ ନାହିଁ। ଏ କଥା ମୁଁ ବହୁବାର ପ୍ରତ୍ୟେକ କ୍ଷେତ୍ରରେ ଭଜନ ଠାରୁ ଆରମ୍ଭ କରି ପ୍ରଥମେ ଗୋଟେ ଲୋକ ସକାଳୁ ଯେତେବେଳେ ଉଠୁଛି ପ୍ରଭାତର ଭଜନ ଶୁଣୁଛି, ତାପରେ ତାର ନିତ୍ୟକର୍ମ କରୁଛି, ସବୁ ଗୀତ ଆପଣ ରିଲେଟ୍ କରନ୍ତୁ, ଅକ୍ଷୟ ମହାନ୍ତିଙ୍କର ଗୀତ ହିଁ ଅଛି। ଆଉ ଅକ୍ଷୟ ମହାନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କର ପଲ୍ଲୀ ଗୀତ, ତାଙ୍କର ଦେଶାତ୍ମକ ବୋଧକ ଗୀତ, ସୁଗମ ସଙ୍ଗୀତ, ଲଘୁ ସଙ୍ଗୀତ, ଏଥିରେ ଅଲଗା ଅଲଗା ଜିନିଷ, ତାକୁ ସେ ବିଷୟରେ ପର୍ଯ୍ୟାଲୋଚନା କରାଯାଉନି।
ଗୋଟେ କରିଥିଲେ ଆଜ୍ଞା, ସେ ହଉଛନ୍ତି ମଙ୍ଗୁଳୁ ଚରଣ ବିଶ୍ୱାଳ ହଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ବିଶିଷ୍ଟ ଗୀତିକାର ଚାଲିଗଲେ। ତାଙ୍କର ଗୋଟେ ଗୀତ କରିଥିଲେ ସାର୍, ଦେଶାତ୍ମକ ଗୀତ ଉପରେ ତ ଅକ୍ଷୟନ୍ତଙ୍କର ଜମା ଆଲୋଚନା ନାହିଁ। ମୋର ମନେ ଅଛି ଆମର କନ୍ଭୋକେସନ୍ ଡେ ହେଇଥିଲା ୟୁନିଭର୍ସିଟିର, ମୋର ପିଏଚ୍ଡି ଡିଗ୍ରୀ ପାଇଥିଲି, ସେଥିରେ ବିଗୁଲରେ ବାଧିଥିଲା ଯେ ସେଟା ହଉଛି ସେଟା ସାର୍ ସବୁ ଲାଙ୍ଗୁଏଜରେ ସେ ଗୀତ ହେଇଛି, ଅକ୍ଷୟ ମହାନ୍ତି କିନ୍ତୁ ଓଡ଼ିଆରେ କରିଥିଲେ। ସେ ଗୀତଟା ହଉଛି ବୁଲି ବୁଲି ଭରି ଦେଶ ପାଇନି କେବେ କାହିଁ, ସବୁ ଦେଶର ରାଜା ରାଣୀ ମୋ ଜନ୍ମଭୂମି। ଏ ଗୀତ ବିଗୁଲରେ ବାଜିଥିଲା। ମୁଁ ଆଜି ଗୋଟେ କଥା ମନେ ରଖିଯିବାକୁ ଚାହେଁ, କାରଣ ଏ ଗୀତର ବ୍ୟାକଗ୍ରାଉଣ୍ଡ ହଉଛି ସେତେବେଳେ ଟିକେ ସାର୍ ଚିଫ୍ ସେକ୍ରେଟାରୀ ଯିଏ ଥିଲେ ବହୁତ ଭଲ ତରୁଣକାନ୍ତି ମିଶ୍ର, ତରୁଣକାନ୍ତି ମିଶ୍ର ଥାନ୍ତି, ଆମେ ଓଡ଼ିଆ ତରଫରୁ ରବିନାରାୟଣ ସେନାପତି ମହୋଦୟ ଆମେ ଥାଉ। ମୁଁ ଏ ଗୀତଟାକୁ ପରିବେଷଣ କଲା ପରେ ମତେ ତରୁଣକାନ୍ତି ମିଶ୍ର ପଚାରିଲେ ଏ ଗୀତ କଣ ଆକାଶବାଣୀରେ ଅଛି, ମୁଁ କହିଲି କାଇଁ ବାଜୁ ନାହିଁ। ତାପରେ ସେ ଡାଇରେକ୍ଟରଙ୍କୁ ଫୋନ କରିଥିଲେ, ତାପରେ ପ୍ରସାରିତ ହେଇଥିଲା ସେ ଗୀତଟା। ତାର ଏଇ ଯେତେବେଳେ ଗୋଟେ ପଦ ବୋଲି ଦଉଛି ଯେ ଦେଶାତ୍ମକ ବୋଧ ଗୀତ, ଏବଂ ସେଥିରେ କେମିତି ଅକ୍ଷମତି ତାକୁ ଗୀତକୁ କମ୍ପୋଜ କରିଥିଲେ, ଲେଖା ଥିଲା ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କର ଉଷ୍ଣ ଓଡ଼ିଶା ଲୋକ। ହୀରା ମୁଁ ଦେଖିଛି, ଲୀଳା ମୁଁ ଦେଖିଛି, ଦେଖିଛି ମାଣିକ ମୋତି, ହୀରା ମୁଁ ଦେଖିଛି, ନୀଳା ମୁଁ ଦେଖିଛି, ଦେଖିଛି ମାଣିକ ମୋତି, ଏ ସାରା ଜଗତ ବୁଲି ମୁଁ ଆସିଛି, ପାଇ ନାହିଁ କାହିଁ ମୋ ଦେଶର ପ୍ରିୟ ମାଟି, ମୋ ଦେଶର ପ୍ରିୟ ମାଟି, ମୋ ଦେଶର ପ୍ରିୟ ମାଟି, ମୋ ଦେଶର ପ୍ରିୟ ମାଟି। ସୁନା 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 ସବୁ ମତେ ସୁନା, ସୁନା ସବୁଠାରୁ ଖାଣ୍ଟି, ମୋ ମାଟି ସୁନା ତାଠୁ ବି ଖାଣ୍ଟି, ଏ ମନ ଭିତର ଖାଣ୍ଟି, ମାଟି ସୁନା ଠାରୁ ଆଉ କେଉଁ ସୁନା ଫୁଲାଇ ପାରିବ ଛାତି, ଏ ସାରା ଜଗତ ଭୁଲି ମୁଁ ଆସିଛି, ପାଇ ନାହିଁ କାହିଁ ମୋ ଦେଶର ପ୍ରିୟ ମାଟି, ମୋ ଦେଶର ପ୍ରିୟ ମାଟି, ମୋ ଦେଶର ପ୍ରିୟ ମାଟି, ମୋ ଦେଶର ପ୍ରିୟ ମାଟି। ଏ ଗୀତ ଆଲୋଚନା କରାଯାଉନି, ଏ ଏତେ ସୁନ୍ଦର ଗୀତ ଅକ୍ଷୟ ମହାନ୍ତିଙ୍କର, ବହୁତ ସୁନ୍ଦର। ତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାରିବା। ଅନେକ ସ୍ମୃତି, ଅନେକ ଅନୁଭୂତି, ଯେମିତି ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ଆମ ସମୟରେ ରହିଲେ, ତାଙ୍କର ଉପସ୍ଥିତି ନିଶ୍ଚିନ୍ତ ଭାବରେ ବହୁତ କିଛି କରାନ୍ତି। ଏବଂ ପରିଶେଷରେ ମୁଁ ଅନୁରୋଧ କରିବି, ଶ୍ରୀଯୁକ୍ତ ଶିଳ୍ପପତି କଟକରୁ ଯୋଗ ଦେଇଛନ୍ତି, ମିଷ୍ଟର ଅକ୍ଷୟ କୁମାର ମହାନ୍ତି, କେତେ ଦୂର ଭଲ ପାଆନ୍ତି ଆପଣ ତାଙ୍କ ଭାଷାରେ, ତାଙ୍କ କଥାରେ ଏବଂ ତାଙ୍କ ଗୀତି କବିତାରେ ଶୁଣିବେ। ଆପଣଙ୍କ ନାଁ ଆମେ ଶୁଣିଛୁ ସାର୍। ମତେ ଆପଣ ଶୁଣି ପାରୁଛନ୍ତି ତ? ହଁ ହଁ, ସୁନ୍ଦର ଭାବେ। ତମେ ନମିତା ଟିକେ ଦେଖ, ତମର ମ୍ୟୁଟ୍ କଲର୍ ଦେଲ କି? ବ୍ୟକ୍ତିଗତ ଭାବେ ମୁଁ ଖୁବ ନିକଟରୁ ବୁଝିଛି ଏବଂ ଜାଣିଛି, ଆଉ ଯାହାଙ୍କ ପାଇଁ ସଞ୍ଜୀବ ଭାଇଙ୍କ କଥା ଶୁଣିପାରୁଛି, ମୁଁ ଆପଣଙ୍କ କଥା ବି ଶୁଣୁଛି,
ନିବେଦନ ଆଉ ଥରେ ଚେଷ୍ଟା କରନ୍ତୁ, ଆମେ ସମସ୍ତେ ଅପେକ୍ଷା କରୁଛୁ ଆପଣଙ୍କୁ ଦୀପଦ ଶୁଣି ବୋଲି। ମୋ କଥା ଶୁଣିପାରୁଛନ୍ତି? ଆଉ ଥରେ ସେ ଅଫ୍ କରି ଅକ୍ଷୟ ବାବୁ ଦଉଛନ୍ତି। ଅକ୍ଷୟ ଭାଇ ଗୋଟେ ଥର ଆପଣ ନା ନା ଆଗରୁ ଶୁଣାଉଥିଲା, ଏବେ ଶୁଣା ପଡ଼ୁନି। ନା ଶୁଣା ଯାଉନି, ଆପଣ ଟିକେ ମ୍ୟୁଟରେ ଅଛନ୍ତି ସାର, ଏବେ ମ୍ୟୁଟରେ ଅଛନ୍ତି। ଆପଣ ଦେଖି ପାରୁଛୁ କିନ୍ତୁ ଶୁଣି ପାରୁନୁ? ନା ତାଙ୍କର ଗୋଟେ କିଛି ପ୍ରୋବ୍ଲେମ ରହୁଛି, ଫୋନ ରେ କିଛି ଗୋଟେ ପ୍ରୋବ୍ଲେମ ରହୁଛି। ଗୋଟେ ମିନିଟ ଶୁଣି ପାରିଥିଲୁ କିନ୍ତୁ ମ୍ୟୁଟ ହେଇ ଯାଇଛି। ଆଜ୍ଞା ଶୁଭିଲା ମୋ କଥା? ଆପଣଙ୍କ କଥା ତ ମୁଁ ଶୁଣୁଛି, ଅନ୍ୟ ମାନେ କାଇଁ ଶୁଣି ପାରୁନାହାନ୍ତି? ମୁଁ ଆପଣଙ୍କୁ ଆଉ ଥରେ ଟିକେ ଜଏନ କଲେ, ଆଉ ଥରେ ଜଏନ କରନ୍ତୁ। ଲଲାଟେନ୍ଦୁ ସାର ନମସ୍କାର। ନମସ୍କାର ଜାଣିପାରୁଛନ୍ତି ସାର? ଶୁଣିପାରୁଛନ୍ତି ନା? ଆପଣଙ୍କ ନିମନ୍ତ୍ରଣ କ୍ରମେ ହିଁ ଆସିଛି, ମୋର ଟିକେ ଡେରି ହେଇଗଲା, ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି। ମୁଁ କହିବା କଥା, ଯାହାଙ୍କ ପାଇଁ ଏ ସନ୍ଧ୍ୟା, ତାଙ୍କୁ ମନେ ପକେଇଲେ ବୁଣି ହେଇଯାଏ ସୁନା ଫୁଲ, ଆକାଶ ଦିଶେ ଆହୁରି ନୀଳ, ତାଙ୍କର ଅବର୍ତ୍ତମାନରେ ସବୁ ତେମିଛି ଦଗ୍ଧ ଫୁଲବନ। ମୁଁ ମ୍ୟାଡମ୍ ନମିତା ମ୍ୟାଡମ୍ଙ୍କୁ ଆଉ ପ୍ରଥମେ ଜେନାମଣି ଭାଇନାଙ୍କୁ କହିବି ଏତିକି କଥା ଯେ ନମିତା ମ୍ୟାଡମ୍ଙ୍କ ସମ୍ପର୍କରେ ଏତିକି କହିବି ଯେ କାର୍ଯ୍ୟବ୍ୟସ୍ତତା ଭିତରେ ଆତିଥେୟତା, ସାହାଯ୍ୟ ମନୋବୃତ୍ତି ପରକୁ ଆପଣେଇ ନେବାର ଯେଉଁ ନାରୀ ସୁଲଭ ବ୍ୟବହାର ବା ବ୍ୟକ୍ତି ସୁଲଭ ବ୍ୟବହାରଟି ଏତେ ମାତ୍ରାରେ ମୋତେ ଛୁଇଁଛି ଏବଂ ଆମ ସମସ୍ତଙ୍କୁ ଛୁଇଁଛି, ସେଥିପାଇଁ ଆନ୍ତରିକ କୃତଜ୍ଞତା ଏବଂ ଅତି ବିନମ୍ରତାର ପ୍ରଣାମ ଜଣାଉଛି ଆପଣଙ୍କୁ। ଜେନାଣିଆଙ୍କୁ କହିବି ଏତିକି, ତାଙ୍କର ଧୀ ଶକ୍ତି, ସଚେତନତା, ସମ୍ଭ୍ରମତା, ସର୍ବୋପରି ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ପ୍ରତି ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଏବଂ ପ୍ରେମ ପାଇଁ ସିଏ ଆମ ଭିତରେ ନୁହେଁ, ସାରା ଓଡ଼ିଶାର ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। ଆମେ ସୂର୍ଯ୍ୟ ଭାଇଙ୍କର ମୋର ସବୁବେଳେ ସାରଙ୍କ କଥା ଆଲୋଚନା କରୁ ଏବଂ ଆଜି ଏ ପ୍ରକାର ଗୋଟେ ମାହୋଲ ଯଦି ରୁଚିମନ୍ତ ଏବଂ ରସସିକ୍ତ ହେଇଛି ଆପଣଙ୍କ ଦୁଇ ଜଣଙ୍କ ଯୋଗୁଁ, ତେଣୁକରି ଯେଉଁ ଅତି ପ୍ରଚଣ୍ଡ ବିଶିଷ୍ଟ ପ୍ରତିଭାମାନଙ୍କୁ ଆମେ ଶୁଣିଲୁ, ଆମେ ଦେଖିଲୁ, ସମସ୍ତଙ୍କୁ ଅତି ନମ୍ରତାର ସହିତ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏବଂ ଏତିକି ଖାଲି କହିବି ଅକ୍ଷୟ ମହାନ୍ତିଙ୍କ ସମ୍ପର୍କରେ, ତମେ ଉଦୟ ସୂର୍ଯ୍ୟ ସକାଳର, ତୋପେ ଅମୃତ ଆଶା ସକଳର, ତୁମେ ଚିତ୍ରିତ ରେଖା କପାଳର, ତୁମେ ଚର୍ଚ୍ଚିତ ସଞ୍ଜ ସକାଳର। ଅକ୍ଷୟ ମହାନ୍ତି ଯାହାଙ୍କର ମନ ତାର ଯାଯାବର, ହୃଦୟ ପାନ୍ଥଶାଳା, ସ୍ମୃତି ତାର ନର୍ତ୍ତକୀ ଘେରା, ମନ୍ଦିରର ମୁଖଶାଳା, ଏକ ଅନ୍ତହୀନତାର ଅନ୍ୟ ନାମ ଅକ୍ଷୟ ମହାନ୍ତି। ତାଙ୍କ ସୁରରେ ଗ୍ରାମରୁ ସହର ଯାଏ ସଭିଏ ଖୋଜୁଥିଲେ ନିଜକୁ, ସମସ୍ତଙ୍କର ଆପଣାର ଦରଦୀ ଗାୟକ ଅକ୍ଷୟ ମହାନ୍ତି। ସେ କ୍ରାନ୍ତିର କିମ୍ବଦନ୍ତୀ, ଏକ ମୃତ୍ୟୁହୀନ ମୂର୍ଚ୍ଛନାର ଅନ୍ୟ ନାମ ଅକ୍ଷୟ ମହାନ୍ତି। ମୁଁ ଆପଣଙ୍କୁ ଗୋଟିଏ ମିନିଟ୍ ଖାଲି ନେବି, ଗୋଟିଏ କଥା କହିବି ଯେ ମୁଁ ମୋର ଦୁର୍ଭାଗ୍ୟ, ମୋର ସବୁଠାରୁ ବଡ଼ ସମ୍ପତ୍ତିଟି, ମୁଁ ଜଣେ କଣ୍ଠଶିଳ୍ପୀ ଥିଲି, 4ଟି ଚଳଚ୍ଚିତ୍ର ଏବଂ ସଙ୍ଗୀତର ଗାଇଥିଲି। ମୋର ଯେଉଁଦିନ ପ୍ରଥମେ ଅକ୍ଷୟ ମହାନ୍ତିଙ୍କ ସହିତ ଦେଖା ହେଇଥିଲା, ମୋର ବନ୍ଧୁ ସାନୁ ମିଶ୍ର ଯିଏ ଗାଉଥିଲେ ଗୀତ, ମୁଁ ଗଲାବେଳେ ଶେଖ ବଜାରରେ ଅକ୍ଷୟ ମହାନ୍ତି ଗୋଟେ ଲୁଙ୍ଗି ଏବଂ ଛିଟ ଗଞ୍ଜି ପିନ୍ଧିକି ଛିଡ଼ା ହେଇଥିଲେ। ମୁଁ ସେତେବେଳେ ଜାତୀୟ କବି ବୀରକିଶୋର କଲେଜର ନାଟ୍ୟ ସଂସଦ ସମ୍ପାଦକ ଥିଲି। ମୁଁ ପ୍ରଣାମ କଲି, ମୋତେ ପଚାରିଲେ କୁଆଡ଼େ ଆସିଲେ, ମୁଁ କହିଲି ଆଜ୍ଞା ମୋ ନା ଡ୍ରାମାଟିକ୍ ସୋସାଇଟିରେ ଆପଣଙ୍କୁ ଗେଷ୍ଟ କରିବା ପାଇଁ ଆସିଛି, ନା ତୋ ନାଁ କ'ଣ? ମୁଁ କହିଲି ଅକ୍ଷୟ ମହାନ୍ତି।
ନା ତୋ ନାଁ କଣ ପଚାରୁଛି ପରା? ମୁଁ କହିଲି ଅକ୍ଷୟ ମହାନ୍ତି। ନା କେଡେ ମୂର୍ଖଟା କିରେ, ତୋ ନାଁଟା ପଚାରୁଛୁ, ତୁ ଅକ୍ଷୟ ମହାନ୍ତି କଣ କହୁଛୁ? ମୁଁ କହିଲି ଆଜ୍ଞା ମୋ ନାଁ ଅକ୍ଷୟ ମହାନ୍ତି। ନା କାହିଁକି ତୋ ନାଁ ଅକ୍ଷୟ ମହାନ୍ତି ତୋ କାହିଁକି ଦେଲେ? ମୁଁ କହିଲି ବାପା ବୋଉ ଦେଇଦେଲେ। ନା କାହିଁକି ଦେଇଦେଲେ? ମୁଁ କହିଲି ବୋଧେ 70 ଦଶକରେ 60 ଦଶକରେ ଯେତେବେଳେ ଅକ୍ଷୟ ଧାରା ପ୍ରଭାବିତ ହଉଥିଲା, ମୋ ବୋଉ ଟିକେ ଭାରି ଭଲ ପାଉଥିଲା ଆପଣଙ୍କ ଗୀତକୁ, ମୁହଁଟା ଦେଇଦେଲେ ଅକ୍ଷୟ ମହାନ୍ତି। ନା ପ୍ରେମ କରିଛୁ? ମୁଁ କହିଲି ଆଜ୍ଞା। ନା ସଙ୍ଗୀତ ସିନେମା କରୁ? ମୁଁ କହିଲି ହଁ। ନା ହଁ। ନା କବିତା ଲେଖୁ? ନା ହଁ। ମତେ ପଚାରିଲେ ଗୋଟେ କବିତା କହିଲୁ, ମୋର ମନେ ପଡୁଛି ଆଜ୍ଞା ଜେନାମଣି ଭାଇ, ମୁଁ ଲେଖି କହିଥିଲି ଯେ ମୋ ମୂର୍ଚ୍ଛନାର ତମେ, ମୋ ଗଳ୍ପ କବିତାର ଆବେଗରେ ତମେ, ମୋ ଅଭିନୟର ପ୍ରତ୍ୟେକ ମୁହୂର୍ତ୍ତରେ ତମେ, ମୋ ହୃଦୟର ପ୍ରତ୍ୟେକ ସ୍ପନ୍ଦନରେ ତମେ, କାହିଁକି ନା ତମର ମୋର କେବଳ ଶବ୍ଦର ସମ୍ପର୍କ ନୁହେଁ, ଆତ୍ମାର ସମ୍ପର୍କ। ମତେ ସେଠୁ ପଚାରିଲେ କାହା ପାଇଁ ଲେଖିଛି? ମୁଁ କହିଲି ଭଜନଟାଏ ଲେଖିଛି। ନା କାହିଁକି? ମୁଁ କହିଲି ଖାଲି ପ୍ରଭୁ ଲଗେଇ ଦିଅନ୍ତୁ ନା, ଆଜି ପର୍ଯ୍ୟନ୍ତ ଜେନାଇ ମୋ ଆଖିରେ ଲୁହ ରହୁ ନାହିଁ, ମୋ ପଛରେ ଥାପୁଡ଼େଇ ଦେଇକିରି କହିଥିଲେ ଆରେ ତୋ ପାଖରେ ମୁଁ ବହୁତ କିଛି ଦେଖିବା ପାଇଁ ଚାହୁଁଛି, କିନ୍ତୁ ପିଲାଦିନୁ ବାପା ବୋଉଙ୍କୁ ମୁଁ ଭାରି ହରେଇଛି, ଏବଂ ଗୋଟେ ଦୁର୍ଘଟଣାରେ ମୋର ଭୋକାଲ କର୍ଡରେ ଇଞ୍ଜୁରି ହେଲା, ତାପରେ ଆଉ ଗାଇ ପାଇଲି ନାହିଁ। ପୁଣି ଯାଇ ସେଇ ପାଦ ପାଖରେ ବସିଲି। ମୁଁ କହିଲି ଭାଇନା ଆଉ କୋକେଇ ମୁଁ ଗାଇପାରୁନାହିଁ ଆଉ, ମତେ ଜଗତସିଂହପୁର ନେଇ ଗୋଟେ ଟେବୁଲ ଉପରେ ଛିଡ଼ା କରି ଯେତେବେଳେ ଚେଷ୍ଟା କଲେ ଗାଇବା ପାଇଁ କି, ମୁଁ ଆଉ ଗାଇ ପାଇଲି ନାହିଁ। ତାପରେ କହିଲେ ତୁ ବହୁତ ଭଲ କହୁ, ତୁ ଅନ୍ତତଃ କହ ଏବଂ ଲେଖ। ମୁଁ କେବଳ ତାଙ୍କର ଆଶୀର୍ବାଦରୁ ଲେଖୁଛି। ମୋର ଭାରି ସୌଭାଗ୍ୟ ଆଜି ଏ ପ୍ରକାର ଗୋଟେ ମାନେ ଅବିସ୍ମରଣୀୟ ଦିନରେ ଯେଉଁ ମାନେ ମହାରଥୀମାନଙ୍କୁ ମୁଁ ଦେଖିଛି, ଭାଇନାଙ୍କୁ ପ୍ରଶାନ୍ତ ଭାଇନାଙ୍କୁ ଦେଖିଲି, ଅରୁଣ ସାର୍ଙ୍କୁ, ପ୍ରଶାନ୍ତ ସାର୍ଙ୍କୁ, ସଞ୍ଜୀବ ଭାଇନାଙ୍କୁ, ସମସ୍ତଙ୍କୁ ଯାହାଙ୍କୁ ଦେଖିଲି, ମୁଁ ନିଜକୁ କୃତାର୍ଥ ମନୁଛି। ଆଉ ବେଶୀ କରି ନମିତା ମ୍ୟାଡମ୍ ଏବଂ ଜେନାମଣି ଭାଇ ସମସ୍ତଙ୍କୁ ମୋର ଶ୍ରଦ୍ଧେୟ। ସୌରଭର ମୋର ସାଙ୍ଗ ହେଇ ଗୀତ ଗାଉଥିଲୁ, ଆଉ କେବଳ ଶେଷରେ ଖାଲି ଏତିକି କହିବି, ଆଜି ଭଳି ଦିନରେ ଏ ଗଳାରେ ପଛେ ମ୍ୟୁନିସିପାଲିଟି ନଳା ଭଳିଆ ଶୁଣୁ, ଜେନା ଭାଇଙ୍କୁ ମୁଁ ଖାଲି ଗୋଟିଏ ଗୀତ, ଗୋଟିଏ ଲାଇନ୍ ଅକ୍ଷୟ ମହାନ୍ତିଙ୍କର ଶୁଣେଇ ଆପଣମାନଙ୍କୁ ଧନ୍ୟବାଦ ତ ଦେବି ନାହିଁ, ପ୍ରଣାମ କରି ଏ କାର୍ଯ୍ୟକ୍ରମ ଶେଷ କରିବା, ମତେ ଖାଲି ଅନୁମତି ଦିଅନ୍ତୁ, ମୁଁ ଗୋଟିଏ ଲାଇନ୍ ଗାଇବି। ଆଜ୍ଞା ପୁରା ମାନେ ମାନେ ସେଥିରେ କିଛି କୌଣସି ବାଡ଼ବତା ନାହିଁ, ଆପଣ ସୁନ୍ଦର ଏତେ ସୁନ୍ଦର ଭାବରେ କହୁଛନ୍ତି ଏବଂ ହୃଦୟ ସହିତ ଭଲ ପାଉଛନ୍ତି, ତାଠାରୁ କଣ ବଡ କଥା ଥାଇପାରେ? ଅକ୍ଷୟ ଭାଇ ବୋଲନ୍ତୁ ବୋଲନ୍ତୁ। ତାର ବଧୁଲି ଫୁଲ ଫୁଟେ ଝରେ ମୁକ୍ତ ଝରା ହସ, ନ କହି କଥା କହୁ ବୁଝି ସତେ ହସ ହସ ହସ, ଟୁକୁ ଉଠେ ତାର ବଧୁଲି ଫୁଲ ଫୁଟେ ଝରେ ମୁକ୍ତ ଝରା ହସ, କାଲି ସେବ ରୂପ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ବହୁତ ବଢିଆ, ମୁଁ ଏ କାର୍ଯ୍ୟକ୍ରମର ସଫଳ, ଏତେ ରୁଦ୍ଧିମନ୍ତ, ଏତେ ରସସିକ ହେଲା, ସମସ୍ତଙ୍କୁ ଅତି ବିନମ୍ରତାର ସହିତ ପ୍ରଣାମ ଜଣାଉଛି। ଏ କାର୍ଯ୍ୟକ୍ରମରେ ଜଣେ ଅଂଶୀଦାର ଭାବେ ମତେ ଆପଣ ସୁଯୋଗ ଦେଇଛନ୍ତି, ସେଥିପାଇଁ ପୁଣି କୃତାର୍ଥ ନିଜକୁ ମଣୁଛି ଆପଣମାନଙ୍କ ନିକଟରେ। ସବୁ ଜ୍ଞାନୀ ଗୁଣୀ ସମସ୍ତଙ୍କ ପାଖରେ ମୋର ପ୍ରଣାମ ଜଣାଉଛି। ଜେନାମଣି ବାବୁ ଦୁଇଟା ଲାଇନ କେନାଇ, ଦୁଇ ଲାଇନ ମୁଁ ମତେ ସୁଯୋଗ ଦେବେ, ଦୁଇ ଲାଇନ ତାଙ୍କର ସେ ବହୁ ପରିଚିତ ଗୀତଟିଏ, ଦୁଇ ଚାରି ଲାଇନ ବୋଲିବି। ନଦୀର ନାମ
ଅଳସ କନ୍ୟା ତୀରର ନାମ ତନ୍ଦ୍ରା ଗ୍ରାମର ନାମ ସ୍ୱପ୍ନପୁରୀ ପ୍ରିୟାର ନାମ ଚନ୍ଦ୍ରା ପ୍ରିୟାର ନାମ ଚନ୍ଦ୍ରା ନଦୀର ନାମ ଅଳସ କନ୍ୟା ତୀରର ନାମ ତନ୍ଦ୍ରା ଗ୍ରାମର ନାମ ସ୍ୱପ୍ନପୁରୀ ପ୍ରିୟାର ନାମ ଚନ୍ଦ୍ରା ପ୍ରିୟାର ନାମ ଚନ୍ଦ୍ରା ଫକୀର ନାମ ସମୁକତାର ଲୁହର ନାମ ଆଖିର ନାମ ସମୁକତାର ଲୁହର ନାମ ମୁକ୍ତ ପ୍ରେମର ନାମ ପଦ୍ମ ମଧୁ ପ୍ରେମର ନାମ ପଦ୍ମ ମଧୁ ବିରହ ନାମ ରିକ୍ତା ହାଏ ବିରହ ନାମ ରିକ୍ତା ତାର ଲାଜର ନାମ କୃଷ୍ଣ ଚୂଡ଼ା ଅନୁରାଗେ ସେ ଭଦ୍ରା ନାମ ସ୍ୱପ୍ନପୁରୀ ପ୍ରିୟାର ନାମ ଚନ୍ଦ୍ରା ପ୍ରିୟାର ନାମ ଚନ୍ଦ୍ରାଇଜେସନ ଅଛି ଗ୍ରୀନ ପୁରୁଣା ହିନ୍ଦୀ ଗୀତ ପିତା ଗାଉ ସେଠି ସାର୍ ହେମନ୍ତ କୁମାର ଗୀତ ଅନ୍ୟାନ୍ୟ ଗୀତ ବହୁତ ବଢିଆ ବୋଲନ୍ତି ଅଶେଷ ଧନ୍ୟବାଦ ସାର୍ ଆପଣ ଆମ ସହିତ ଯୋଗ ଦେଇଛନ୍ତି ଆଉ ଏ ମାନେ ଯାହା ଅକ୍ଷୟ ଭାଇଙ୍କ ଭାଷାରେ ରୁଧିମନ୍ତ ହେଇଛି ଆଉ ଏଠି ସମସ୍ତେ ଗୋଟେ ଗୋଟେ ଭାଗିଦାର ଏଠି କେହି ମାନେ କେବଳ ଅର୍ଗାନାଇଜ କରିବା ପାଇଁ ଆମେ ସବୁ ଟିକେ ଅଛୁ କିନ୍ତୁ ଏଥିରେ ଭାଗିଦାର ସମସ୍ତେ ଭାଗିଦାର ଅକ୍ଷୟଙ୍କର ଭାଗିଦାର ହଉଛନ୍ତି ସମସ୍ତ ଶ୍ରୋତା ଏବଂ ଅକ୍ଷୟକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଅକ୍ଷୟ ପ୍ରେମୀ ତେଣୁ ଆପଣ ବିଶ୍ୱାସ କରିବେନି ମୁଁ ଜଣେ ପାଖାପାଖି 100 ବର୍ଷର ଜଣେ ବୃଦ୍ଧଙ୍କୁ ଭେଟିଲି ତାଙ୍କ ଠାରୁ ଗୀତ ଗୋଟେ କଲେକ୍ସନ କଲି ଯୋଉଟା କି ବର୍ତ୍ତମାନ ମୁଁ ଆକାଶବାଣୀ ତ କୁଆଡେ ହଜିଗଲାଣି ନାହିଁ ସେ ଗୀତ କଲେକ୍ସନ କଲି ତା ଗୀତର କନସେପ୍ଟ ହଉଛି ଯେ ହର ପାର୍ବତୀଙ୍କର ପୂଜା ଚାଲିଛି ରିକ୍ସାରେ ହଜବେଣ୍ଡ ଗୋଟେ ମାନେ ହଜବେଣ୍ଡ ୱାଇଫ ଆସିଛନ୍ତି ଏବଂ ହରଙ୍କର ଯୋଉ ସାପ ଅଛି ସେ ସାପକୁ ଦେଖି ତା ସ୍ତ୍ରୀ ଚାଲିଯାଉଛି ଏବଂ ତା ପଛେ ପଛେ ତା ସ୍ୱାମୀ ଯାଉଛି କିନ୍ତୁ ରିକ୍ସାବାଲା ତା ଭଡ଼ା ମାଗୁଛି ଏଇ ଗୀତକୁ ନେଇ ଅକ୍ଷୟ ମହାନ୍ତିଙ୍କର ମାନେ ସେ ପୁରୁଣା ଗୀତକୁ 100 ବର୍ଷର ଜଣେ ବୃଦ୍ଧ ଜଣେ ଗ୍ରାମର ଲୋକ ସିଏ ମନେ ରଖିଛି ଆମେ ଭାବୁଛେ ଯେ ଏଇ କଟକ ଭୁବନେଶ୍ୱର ରହି ଆମେ ଅକ୍ଷୟ ମହାନ୍ତିଙ୍କ ବିଷୟରେ ବେଶୀ ଜାଣିଛେ ତା ନୁହେଁ ଅକ୍ଷୟ ହଉଛି ଅକ୍ଷୟର ଧାରା ଅଲଗା ଅକ୍ଷୟର ସଙ୍ଗୀତ ଅଲଗା ଅକ୍ଷୟ ସଙ୍ଗୀତ ସବୁବେଳେ ଅକ୍ଷୟ ହିଁ ରହିବ ତେଣୁ ସିଏ ଗୋଟେ ସମୁଦ୍ର ଭଳି ତାଙ୍କର ଯାହା ପ୍ରସନ୍ନ ସାରଙ୍କର ଭାଷାରେ ତାଙ୍କର ସମୁଦ୍ର ଭଳି ତାଙ୍କର ଗଭୀରତା ତେଣୁ ତାକୁ ମାପିବା ପାଇଁ ଆମେ କୂଳରେ ମାତ୍ର ଅଛୁ ଭଲ ଲାଗିଲା ଗାଏ ତୁମ ଗୀତ ସଭାରେ ପଣ୍ଡିତ ପଥ ପ୍ରାନ୍ତେ ହୃଷ୍ଟ ମନା କଣ ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା ପଥ ପ୍ରାନ୍ତେ ହୃଷ୍ଟ ମନା ଏଇଭଳିଆ କଣ ଗୋଟେ ଅଛି ଯୋଉଟା କି ତାଙ୍କ ଯୋଉଟା ଅକ୍ଷୟ ମହାନ୍ତିଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଗୀତ ନ ଗାଉଛି କୋଉଠି ନ ଗାଉଛି କୋଉ ସମୟରେ ନ ଗାଉଛି ସବୁ ସମୟରେ ସେଇ ଅଛନ୍ତି ସେଇ ମନେ ପଡନ୍ତି ସେଇ ଆମକୁ ସମଗ୍ର ଭାବରେ ସମଗ୍ର ସତ୍ତାକୁ ଅଧିକାର କରି ରହିଛନ୍ତି ଗୀତ କହିଲା ମାନେ ଆଗ ଆରମ୍ଭ ହଉଛି ଅରୁ ଅକ୍ଷୟରୁ ଆଉ ତେଣୁ ତାଙ୍କ ପାଇଁ ଆମେ ସମସ୍ତେ ସମର୍ପିତ ଆଉ ଆମକୁ ସେ ଏତେ ଜିନିଷ ଦେଇଯାଇଛନ୍ତି ଆମକୁ ପରିଚୟ ଦେଇଯାଇଛନ୍ତି ଆମ ଜାତିକୁ ପରିଚୟ ଦେଇଯାଇଛନ୍ତି ସେ ତେଣୁ ଆଉ ଯେତେ ତାଙ୍କ ପ୍ରତି କୃତଜ୍ଞ ରହିଲେ ବି ସେ କୃତଜ୍ଞତା ଶେଷ ହବାର ନୁହେଁ ମୁଁ କେବଳ ଗୋଟିଏ ସାର ଅନୁଭବରୁ ଗୋଟେ ସେୟାର କରିବି ଯେ ଅକ୍ଷୟ ସମ୍ମାନ ଆମେ ଦଉଥାଉ ଗୁଲଜାର ମହୋଦୟଙ୍କୁ ଯେ ଅସ୍କର ପ୍ରାପ୍ତ ଅକ୍ଷୟ ସମ୍ମାନ ଦେଲା ବେଳେ ସେଟା ଉତ୍କଳ ମଣ୍ଡପରେ ହେଇଥାଏ
ଏବଂ ମତେ ଦାୟିତ୍ୱ ଦିଆଯାଇଥାଏ ଯେ ଅକ୍ଷୟ ମହାନ୍ତିଙ୍କ ଉପରେ ଗୁଲଜାରଙ୍କୁ ଟିକେ ସବୁ ପ୍ରକାର ତାଙ୍କୁ ଫିଡବ୍ୟାକ୍ ଦେବା ପାଇଁ, ଏବଂ ସେ ଆଉ ଷ୍ଟେଜରେ ଆପଣଙ୍କର ଚାଲିଛି ଡିସପ୍ଲେ ଚାଲିଛି ରାଣ୍ଡି ପୁଅ ଅନ୍ତାର ଯୋଉ ପ୍ଲେ ଅକ୍ଷୟ ମହାନ୍ତିଙ୍କର ଭଏସ୍ ତାକୁ କରୁଛନ୍ତି କି ଅରୁଣା ମହାନ୍ତି ମହୋଦୟା କରୁଛନ୍ତି ତାଙ୍କ ଟିମ୍ ନେଇକି, ଏମିତି ଚଷମା କାଢିଲେ ଦି ଟୋପା ଲୁହ ପୋଛିଦେଲେ ଯେତେବେଳେ ସେ ଅନ୍ତା ଉପରେ ମାଟି ପଡୁଛି ଏବଂ ତା ମା ମାଟି ତଳେ ଅନ୍ତା ରହିଗଲାଣି, ମା ସେପଟକୁ ଆସୁଛି, ଅକ୍ଷୟ ମହାନ୍ତିଙ୍କର ଯୋଉ ଉଚ୍ଚାଙ୍ଗ ଭଏସ୍ ଯୋଉ ପକାଓ ମାଟି ଶୁଣିଥିବେ ସେ ରାଣ୍ଡି ପୁଅ ଅନ୍ତାର ଯୋଉ ଗୀତ କଥାର ଗୀତ, ସେତିକିବେଳେ ସେ ଚଷମା ଖୋଲିକି ଦି ଟଙ୍କା ଲୋ ପୋଛିଦେଲେ କହିଲେ ହାଇ ଆର୍ ୟୁ କିପିଂ ଦିସ୍ ଫେଲୋ ଇନ୍ ଓଡ଼ିଆ ଓନ୍ଲି ପ୍ଲିଜ୍ ଟ୍ରାନ୍ସଲେଟ୍ ଇନ୍ ଡିଫରେଣ୍ଟ ଲାଙ୍ଗୁଏଜେସ୍, ଏଇଟା ଥିଲା ତାଙ୍କର ବକ୍ତବ୍ୟ। ଏଇଭଳି କେତେ ଏକ୍ସପିରିଏନ୍ସ ଅଛି, ଅକ୍ଷୟ ମହାନ୍ତିଙ୍କୁ ତୁଲିବା ପାଇଁ ହୁଏତ ଆମକୁ ଆହୁରି କିଛି ବର୍ଷ ଲାଗିଯିବ, ତେଣୁ ଅକ୍ଷୟ ମହାନ୍ତିଙ୍କର ମାନେ ଏମିତି କୌଣସି ଜିନିଷ ନାହିଁ ଅକ୍ଷୟ ମହାନ୍ତିଙ୍କର ସେ ସ୍ପର୍ଶ ନାହିଁ। ଦେଖନ୍ତୁ ମୁଁ ଯେତେବେଳେ ତାଙ୍କୁ ଘରକୁ ଯାଏ ସେତେବେଳେ ଭାଉଜ କହନ୍ତି ସେଇ ଗୀତଟା ବୋଲ ପ୍ରଥମ ନାଇଟ୍ରେ, ଯେତେବେଳେ ପ୍ରଥମ ନାଇଟ୍ରେ ଦେଖାହଉଛି ପ୍ରବୀଣା ଭାଉଜ ସହିତ, ସେ କହୁଛନ୍ତି ଅବଗୁଣ୍ଠନ ଖୋଲି ଦିଅ ପ୍ରିୟ ଖୋଲି ଦିଅ, ଅବଗୁଣ୍ଠନ ଖୋଲି ଦିଅ ପ୍ରିୟ ଖୋଲି ଦିଅ, ଆଲୋକର ଆଉ ନାହିଁ ପ୍ରୟୋଜନ ପ୍ରଦୀପ ଲିଭାଇ ଦିଅ, ଅବଗୁଣ୍ଠନ ଖୋଲି ଦିଅ ପ୍ରିୟ ଖୋଲି ଦିଅ, ଆକାଶର ବୁକୁ ଅନ୍ଧାର କରି ଓହ୍ଲାଇ ଆସିଛି ଜହ୍ନ, ଆକାଶର ବୁକୁ ଅନ୍ଧାର କରି ଓହ୍ଲାଇ ଆସିଛି ଜହ୍ନ, ନୂପୁର କୁମୁଦ ଦେଖୁଛି ପୁରେ ତୁମ ଏ ଚନ୍ଦ୍ରାନନ, ଖେଳିତ ଗଲାଣି ଆମ ଚାରିପାଖେ ଜହ୍ନ ଆଲୁଅର ସୁଅ, ଅବଗୁଣ୍ଠନ ଖୋଲି ଦିଅ ପ୍ରିୟ ଖୋଲି ଦିଅ। ଆଉ ତ ବହୁତ କଥା ରାତି ପାଇଯିବ, ଆମର ପୁରା ତିନି ଘଣ୍ଟା ସାଢେ ତିନି ଘଣ୍ଟାର ଆଜିର ଏଇ କାର୍ଯ୍ୟକ୍ରମ ହେଇଛି, ଏଥିରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଯେଉଁଥିପାଇଁ ଆମେ ଗୋଟେ ଅନଲାଇନ୍ ଭର୍ଚୁଆଲ ପ୍ରୋଗ୍ରାମରେ ରହିକି ମଧ୍ୟ କୌଣସି ପ୍ରକାରର ଅସୁବିଧା ଫେସ୍ କରିନାହୁଁ, ଏଇଟା ବହୁତ ବଡ଼ ଜିନିଷ। ତେଣୁ ଅକ୍ଷୟ ମହାନ୍ତି ସେ ଜଣେ ଭାବୁକ, ଜଣେ ଲେଖକ, ଜଣେ ଗାୟକ, ଯାହା କହୁଥିଲେ ଆମର କିଛି ସମୟ ପୂର୍ବରୁ ପ୍ରସନ୍ନ କୁମାର ହୋତା ମହୋଦୟ। ତେଣୁ ମୁଁ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ସମସ୍ତଙ୍କ ଅନୁମତି ଭିକ୍ଷା ମାଗୁଛି, ଏବଂ ଆଜିର କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମୁଁ ରେକର୍ଡିଂକୁ ବନ୍ଦ କରି